हाय फ्रेंड्स, मुँ सुजीत आपको बहुत बहुत स्वागत करुच्छे आम सारोड़िया यूट्यूब चैनल को जो मैंने प्रिपेरेसन करते ओएसटीटी 2024-25 एलटीआर आरएसटी जेटी ए भिडियोटा बहुत ही हेल्पफुल हम बहुत बहुत तुम्हें पढ़ुच पियाजेट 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 क्वेश्चन देख परीक्षार को भाया लेवल क्वेश्चन आसएसटीट्रे जा प्रिवियस इयर क्वेश्चन देख तो से भाया लेवल मुझे क्वेश्चन नहीं आसाक देख पियाजेट्र क्वेश्चन आगे फास्ट देख कॉग्निटिव डेवलपमेंट उपर जो क्वेश्चन अच्छी सब देखो बोरल डेवलपमेंट थ्योरी प्लस एमसीक्यू ए भिडियो कही भिडियोटा पूरा लास्ट जाए देख भल लगे लाइक कर सांग सेयार कर आदि फास्ट टाइम पाई सार ओडिया यूट्यूब चैनल देखुच निहाती सब्सक्राइब कर आदि आम सहित प्रिपेरेसन करा चाहूँ निज लेवल बढ़ावाई चाहूँ जब आगामी दिन में गोटे जब करवाई चाहूँ तेल निहाती सार ओडिया ट्यूशन बैच रे जॉइन कर आम बेसी नुह 599 जोटा हूँ टोटाल उपर वन ईयर पर एलटीआर हो ओएसटीटी हो जेटी आसू ओटीटी आसू जहाँ भी आसू तारी भितर तुम्हें वन ईयर पर 599 ये नंबर मत व्हाट्सअप कर लिखिदेव सर मुझे जॉइन करा चाहूँ बोली किसी ना एवं क्लास देख क्लास भितर तुम एमती बुड़ी रोह तुमको लगे जमी तुमको कुआडे टाइम पलेब जना पड़े आउ क्वेश्चन लेवल देख तुम क्वेश्चन बहुत ही फैंटास्टिक लगे आउ ये क्वेश्चन ही आसो ओएसटीटी तुम निजे देख क्वेश्चन देख क्वेश्चन लेवल देख जदि भल लगे भिडियोटा को लाइक कर आदि तुम मन भितर किसी अच्छी कमेंट्स आकार में मत जनइब निहाती मुझे रिप्लाई देवी ठीक अच्छे ओके तेज आसंसु स्टार्ट कर आज क्लास क्लास हूँ पूरा लास्ट जाए देख मोरल डेवलपमेंट थ्योरी भी करेबी आगे फास्ट आस क्वेश्चन करदे टी तुम तो कॉग्निटिव डेवलपमेंट थ्योरी क्लीयर ना नहीं बहुत जगह पढ़ुच कि ना तो आमठी भी पढ़ी चो कि ना कॉग्निटिव डेवलपमेंट थ्योरी तो आस आम क्वेश्चन करदे क्वेश्चन कर सारापर करें मोरल डेवलपमेंट थ्योरी प्लस क्वेश्चन मुझे स्टार्ट करी ओके प्रथम क्वेश्चन कहीदि मत पढ़ी पुढ़ा कि कहीदि मुझे पढ़वी नहीं कहीं ना तुम्हें भाभी दिये तुम्हें ये एग्जाम दौ है मु पढ़ले तुम मैंने कौन हो तुम मानक डिस्टर्ब मे बी माइंड रे तुम्हें ये कर फास्ट पढ़ निजे बुझ एनसर लेख तापर मु कहि क्वेश्चन कह पर देखियो तपस कुमार कर पर भी देखिपर भर्ब सरनी भर्बा सारा केसीपी ब्लॉग है बहुत बढ़िया फटाफट कर क्वेश्चन टा बुझ ट्राए कर करने ओके तुम्हें देखी थ माने ये टाइप क्वेश्चन आसमें परीक्षा खाली डायरेक्ट जे तुमको मुझेदेवी जे पियाजेट के देते चार्टा स्टेज देते से क्वेश्चन युवा सब आसू ही ना तुम्हें से गुड़ा को जमा कभर करके पलैबनी जो मोर शहेटा क्वेश्चन मुझे कभर करदे मुझे क्वेश्चन देवी मन रखित है ओके तो फास्ट क्वेश्चन मत एनसर कह रोर फास्ट एनसर मु देखापी चाहूँगी वर्षाराणी राउत खतरनाक जा हो फास्ट एनसर है तेणु भूल हो कि ठीक हो वर्षाराणी राउत फास्ट एनसर भूल कि ठीक आम देखा इन क्वेश्चन पढ़वा तापर देखा बहुत बढ़िया क्वेश्चन देख तुम मैंने कौन टाता पढ़ीच किए लिखला प्री ऑपरेशनल किए सेंसरी मोटर किए कंक्रीट गोटे टाइप रनसर मोर आसवा दरकार आरंभ कही नमा क्वेश्चन करेबी मुझे सेमती थीओरी पढ़े क्वेश्चन कौन दे देख ये माने यूज कले वार्ड टाकू वार्डस है ओके ठीक अच्छे बिगन टू यूज वार्डस एंड स्टार्टेड अंडरस्टैंडिंग दैट वार्डस रिप्रेजेंट ऑब्जेक्ट भाभी दबनी जे एटा ओडिया रे सर कलोनी कहीं ओडिया रे इतले आमी बुझ ओडिया आठारु खतरनाक हो हला ओके तेणु सिंपल वार्ड रे तुम्हें ट्राए कर बोथ रे बुझे हला ओके सी इज अल्सो बिगनिंग टू रिजन लॉजिकली दो सी कैंट परफॉर्म कंजर्वेशन है ओके अकॉर्डिंग टू जीन पियाजेट व्हिच स्टेज ऑफ कॉग्निटिव डेवलपमेंट इज सी ए अच्छी फटाफट कर फास्ट देख ये क्वेश्चन आसूची तुम्हें फास्ट देखे क्वेश्चन ले कौन की वार्ड दे सब मान भल भल कौटा को तुम धरी पार ला ओके ये तो ना या कौन धरिक कौन लाभ कौन ला ओके या धरले लाभ कौन किसी धरले लाभ ना है ओके तुम्हें धरव सी स्टार्ट कला वार्डस को ठीक अच्छे ओके से कौन कला ना वार्ड यूज करा के तुम सेंसरी मोटर रे यूज कर जो मैंने सेंसरी मोटर महापंडित तो सब लिखिल सेंसरी मोटर रे केबे वार्ड यूज करा जाए जीरो रु दुई वर्ष छुआ तुम गाँव रे किए कथा कहते तेणु जो मैंने सेंसरी मोटर लिखल काट से बा बिगेन टू यूज वार्डस से करेड अंडरस्टैंडिंग दैट वार्डस रिप्रेजेंट ऑब्जेक्ट
ସେ ବି ବୁଝିଲା ଯେ ୱାର୍ଡସଟା ରିପ୍ରେଜେଣ୍ଟ କରେ କାହାକୁ ନା ଅବଜେକ୍ଟକୁ, ଗୋଟେ ବସ୍ତୁକୁ। ସି ଇଜ୍ ଅଲସୋ ବିଗିନିଂ ଟୁ ରିଜନ୍ ଲଜିକାଲି, ହେଲା ସେଇଟା ସହିଲା ଗୋଟେ ୱାର୍ଡ ଏଇଠି ଲଜିକାଲି ସେ ଥଟ୍ଟା ସେ ଭାବୁଛି ହେଲା ଓକେ, କିନ୍ତୁ ସେ କନଜରଭେସନ କରିପାରୁନି, ସେ କ୍ୟାଣ୍ଟ କନଜରଭେସନ। ତାହେଲେ ଏଟା କୋଉ ଷ୍ଟେଜରେ ଅଛି, ସେନ୍ସୋରି ମୋଟର ହବ କି ହବନି, କାଟିଦିଅ ସେନ୍ସୋରି ମୋଟର, ହେଲା। ତାହେଲେ ଆର କର୍ଟେନ୍ସର କଣ, ଆର କର୍ଟେନ୍ସର ହେଲା ପ୍ରି ଅପରେସନାଲ। ତମେ କହିବ ସାର କଂକ୍ରିଟ କାହିଁ ହବନି, କଂକ୍ରିଟ ଆମେ ଜାଣିଛନ୍ତି କଂକ୍ରିଟ ବେଳେ କଣ ହୁଏ, କଂକ୍ରିଟ ବେଳେ ବା ଆମେ ଜାଣିଛନ୍ତି ସେ ହଉଛି କନଜରଭେସନ କରେ, ହେଲା। କଂକ୍ରିଟ ବେଳେ କନଜରଭେସନ କରେନି, କାଲି କହିନଥିଲି। କନଜରଭେସନ ମାନେ କଣ, ମାନେ ଯେତେବେଳେ 6 ବର୍ଷରୁ ଅଧିକ ହବ ଛୁଆଟି, ସେ କଣ କରିବ ନା, ସିଏ ମାସ୍କୁ ୱେଟକୁ ସେ କଣ ନା ସେ ଭାବିପାରିବ, ହେଲା। କନଜରଭେସନ ମାନେ ଏ ବିକରେ ବଡଟା ଯୋଉଟା ଦେଖାହଉଥିବ ସେ ଭାବିବ କଣ ନା, ଏଟା ବଡ କୋଉଟା ଛୋଟ କୋଉଟା, ମୁଁ କହିନଥିଲି ପୂର୍ବ କ୍ଲାସ, ହେଲା ଓକେ, କ୍ଲିଅର ଜାଣିପାରିଲ। ତ ଆର କରେକ୍ଟ ଆନ୍ସର କଣ, ଯୋଉମାନେ ଲେଖିଛ ଅପସନ ନମ୍ବର ଏ ସମସ୍ତଙ୍କର କରେକ୍ଟ ଆନ୍ସର। କିଏ ନ ବୁଝିପାରିଲେ କୁହ ଆଗକୁ ଯିବା। ତୁମେ ଏଭଳିଆ କ୍ୱେଶ୍ଚିନରେ ତୁମେ ପୂର୍ବ କ୍ଲାସରେ ପିଆଜେଟକୁ ବୁଝିଲ କି ନାହିଁ, ଚାରିଟା ଷ୍ଟେଜକୁ ଆଗେ କୁହ, ତାପରେ ମୁଁ ଆଗକୁ ଯିବି। ପିଆଜେଟକର ଚାରିଟା ଷ୍ଟେଜକୁ ଆଗେ ବୁଝିପାରିଲେ କି ନାହିଁ, କ୍ୱେଶ୍ଚିନ୍ ମେଞ୍ଚେ କରିଦେଇକି ପଳେଇବିନି ମୁଁ, ତମେ ଆଗେ ମୁଁ ଯେତିକି ଆଣିଛି ସବୁ ହେଭି ହେଭି କ୍ୱେଶ୍ଚିନ୍, ହେଲା ଓକେ, ଯୋଉଟାକି ତୁମର ଗୋଟେ କମ୍ପିଟେଟିଭ ଏକ୍ଜାମରେ ଆସିବ, ନଟ୍ କି ଏଲିଜିବିଲିଟି ଟେଷ୍ଟ। ୟେସ୍ ଲେଖ, ତାପରେ ମୁଁ ଆଗକୁ ଯିବି। ବୁଝିପାରିଲ ନା ବୁଝିପାରିଲ, ୟେସ୍ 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 ଲେଖ, ଜାଣିପାରିଲ କେମିତି ଧରିବ, ଓକେ ଠିକ ଅଛି। ଦୁଇ ନମ୍ବର ଯଦି ବୁଝିପାରିଲ ତାହେଲେ ଦୁଇ ନମ୍ବରଟାକୁ ଯିବା, ଚାଲ ଦୁଇ ନମ୍ବରଟାକୁ। ଇଏ ହେଲା ଦୁଇ ନମ୍ବର କ୍ୱେଶ୍ଚିନ୍, ହେଲା ଓକେ, ବୁଝ କର, ଟ୍ରାଏ କର କରିବା ପାଇଁ, କିଛି ଅସୁବିଧା ନାହିଁ, କରିପାରିବ ତୁମେ ଟ୍ରାଏ କଲେ ହିଁ କରିପାରିବ। କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, ଦେଇଛି ହ୍ୱିଚ୍ ଅଫ୍ ଦି ଫଲୋଇଂ ଷ୍ଟେଟମେଣ୍ଟ ଇଜ୍ ଟ୍ରୁ ଏକର୍ଡିଂ ଟୁ ପିଆଜେଟ୍। ଚିଲଡ୍ରେନ୍ ଦେଇଛି ମଷ୍ଟ କମ୍ପ୍ଲିଟ୍ ଇଚ୍ ଷ୍ଟେଜ୍ ବଟ୍ ଏନି ଅର୍ଡର୍, କ୍ୟାନ୍ ମିସ୍ ସମ୍ ଷ୍ଟେଜ୍ ବଟ୍ ମଷ୍ଟ ମିଟ୍ ଦ ଲାଷ୍ଟ ୱାନ୍, ହେଲା ନା ମଷ୍ଟ କମ୍ପ୍ଲିଟ୍ ଅଲ୍ ଷ୍ଟେଜ୍ ବାଇ ଦି ଟାଇମ୍ ଦେ ଆର୍ ଫାଇଭ୍, ନା ମଷ୍ଟ କମ୍ପ୍ଲିଟ୍ ଅଲ୍ ଦି ଷ୍ଟେଜ୍ ଇନ୍ ଦ ସେମ୍ ଅର୍ଡର୍। କହିଦେଲେ ମୋତେ ଥିଓରୀ ବୁଝିବା ଆଉ ତାକୁ ଆପ୍ଲାଏ କରି ଗୋଟେ କ୍ୱେଶ୍ଚିନ୍ କରିବା ଖତରନାକ, ହେଲା ଓକେ। ସୁନିତା ନାୟକ, ତମେ ପିଆଜେଟକୁ ବୁଝିଛ କି ବୁଝିନ କୁହ, ଯୋଉ ଚାରିଟା ଷ୍ଟେଜ୍ କହିଥିଲି, ତମେ ଯଦି ନ ବୁଝିଛ ପୁରୁଣା କ୍ଲାସ୍ ଦେଖ, ତାପରେ ଏଇ କ୍ୱେଶ୍ଚିନ୍ଟା କରିବ, ଆସି ଜଲ୍ଦି କର। ୟାର କରେକ୍ଟ ଆନ୍ସର କଣ, ଏଭଳିଆ କ୍ୱେଶ୍ଚିନ୍କୁ ତମେ କଣ କରିବ, ଭାବିବ, ହେଲା ଓକେ, କଣ ଭାବିବ, ଦେଖିଲ ଅପସନ ନମ୍ବର ଏ କୁ ତମେ ଆନାଲିସିସ୍ କରିବ, ସେ ଦେଇଛି ମଷ୍ଟ କମ୍ପ୍ଲିଟ୍ ଇଚ୍ ଷ୍ଟେଜ୍ ବଟ୍ ଇନ୍ ଏନି ଅର୍ଡର, ଏନି ଅର୍ଡର ମାନେ ତମେ ସେନ୍ସୋରି ମୋଟରଟାକୁ ଲାଷ୍ଟକୁ ନେଇଯିବ, କଂକ୍ରିଟକୁ ମଝିକି ନେଇଯିବ, ହେଲା ଫାଷ୍ଟକୁ ନେଇ ଆସିବ, ଏମିତି ହବ କି ହବନି, ମିସ୍ କଲେ ହବ କି ହବନି, ସେ କହୁଛି 5 ବର୍ଷ ସୁଦ୍ଧା ହବ, ହବ କି ନା, ମୁଁ ପାଇନେ କହିଲି ତମେ 6 ବର୍ଷରେ କଣ କଂକ୍ରିଟ ଯୋଉ ଅପରେସନାଲ ଷ୍ଟେଜ୍ ସେ କଭର କରେ 6 ବର୍ଷରେ, ସେତିକି କନଜରଭେସନ ବିଷୟରେ ଜାଣେ, ହେଲା କହିଲି ନା ନାହିଁ, ଠିକ ଅଛି। ତାପରେ ମୁଁ କଣ କହିଲି, ଏ ହଉଛି ଆର କରେକ୍ଟ ଆନ୍ସର, ବହୁତ ଇଜି, ଡି ଜାଣିପାରୁଥିବ ସମସ୍ତଙ୍କର କରେକ୍ଟ ଆନ୍ସର, ହେଲା ମିଥୁନ ଗୌଡ଼କୁ ଛାଡ଼ିଦେଲେ ଆଉ ସମସ୍ତଙ୍କର କରେକ୍ଟ ଆନ୍ସର। ମୋଷ୍ଟ କମ୍ପ୍ଲିଟ ଅଲ୍ ଦି ଷ୍ଟେଜ୍ ଇନ୍ ଦ ସେମ୍ ଅର୍ଡର, ଆଗେ ସେନ୍ସରୀ, ତାପରେ ପ୍ରି, ତାପରେ କଂକ୍ରିଟ, ତାପରେ ହଉଛି କଣ, ଓକେ ଫର୍ମାଲ, ବହୁତ ବଢିଆ, କ୍ଲିଅର ହେଲା। ଯିବା ତିନି ନମ୍ବର କ୍ୱେଶ୍ଚିନ୍, ଦେଖ ଟିକେ ଟ୍ରାଏ କରିବା ପାଇଁ ସବୁ। ଦ କଗ୍ନେଟିଭ୍ ଏବିଲିଟି ଦ୍ୟାଟ୍ କମ୍ସ ଇନ୍ ପ୍ରି ଅପରେସନାଲ ପିରିୟଡ୍ ଇଜ୍ ଡ୍ୟାସ୍, ମୁଁ ଗୋଟିଏ କ୍ଲାସ୍ ତୁମର ଥିଓରି କରୁଛି, ଗୋଟେ କ୍ୱେଶ୍ଚିନ୍ କରୁଛି, ଗୋଟେ ଥିଓରି ଗୋଟେ କ୍ୱେଶ୍ଚିନ୍, ତେଣୁ ତମେ ଯେମିତି ବୋରିଂ ନ ହବ, କିନ୍ତୁ ସବୁବେଳେ ଟାର୍ଗେଟ୍ ରଖ, ଆମେ ଗୁଡ଼ାଏ କ୍ୱେଶ୍ଚିନ୍ କରିବା ଯାହାଫଳରେ କି ଆମର ପ୍ରାକ୍ଟିସ୍ ହବ, ହେଲା ଓକେ, ଠିକ ଅଛି। ସୁନିତା ନାୟକ, କାଲିକି ପଢ଼ିକି ଆସ, ପିଲା ତମ ଭିତରେ ଗୋଟେ ଜୋସ୍ ବଢ଼ାଅ, ଏତେ ପିଲା ଅଛ ତୁମ ଭିତରେ ଫାଷ୍ଟ ଆନ୍ସର ଦବାକୁ ଟ୍ରାଏ କର, ହେଲା ଓକେ, ଠିକ ଅଛି। ସୁନିତା ନାୟକ ତୁମେ ଯାଅ, କାଲିକି ଆସିବ, ଏଇ କ୍ଲାସ୍ଟା ବି ପରେ ଦେଖିବ, କିଛି ଅସୁବିଧା ନାହିଁ, କିନ୍ତୁ ଥିଓରି ପଢ଼ ଆଗେ, ଜଲ୍ଦି କର। କହିଲ ପ୍ରି ଅପରେସନାଲ ପିରିୟଡ଼ରେ ସେ ପଚାରୁଛି ଯେ ସେ ହଉଛି କୋଉ କଣଟା ଦେଖାଯାଏ, କହିଲ ମୋତେ ଫଟାଫଟ କଲ, ବହୁତ ବଢିଆ, ଜଲ୍ଦି କର, କିଛି ନାହିଁ ଏଥିରେ। ଦେଇଛି ଦ କଗ୍ନେଟିଭ୍ ଏବିଲିଟି ଦ୍ୟାଟ୍ କମ୍ସ ଇନ୍ ପ୍ରି ଅପରେସନାଲରେ, ଆମେ ଜାଣିଛନ୍ତି, ହେଲା କଣ ଜାଣିଛନ୍ତି,
सेंसोरी मोटर प्री ऑपरेशन हैला तमे जदी ऑप्शन को भी भांगी दे परियो हाइपोथेटिक डिडक्टिव कोठी लास्ट रे जोटा हैला फॉर्मल ऑपरेशन एब्स्ट्रैक्ट थिंकिंग कोठी नामे जानिले हैला ओके एब्स्ट्रैक्ट थिंकिंग भी सही फॉर्मल ऑपरेशन ठीक अछि ओके तापरे एबिलिटी टू टेक अदर्स ओपिनियन आ गोटे रहला गोल डायरेक्टेड बिहेवियर अदर रो ओपिनियन टा केते बेले से निए जानिचो केते बेले ना से सब बेले जते बेले से कंक्रीट ऑपरेशनल स्टेज रे हैला ओके तो आर कॉट आंसर हो गोल डायरेक्टेड बिहेवियर हैला ओके प्री ऑपरेशनल स्टेज रे हैला सब बेले तार टारगेट थाए गोल कहि नथिली प्री ऑपरेशनल स्टेज बेले से जहा कहिबो तार सेडा हैला चॉकलेट खाइबी बाबा कहि देछि माने चॉकलेट ताको आनी दियो नने किंडर जो जदि न देलो से कांदी गडियो काई जानिचो काई कि ना से भाई इगोसेंट्रिक रे थाए हैला तारी अहं भितरे ही थाए मु जहा कहू छी ठीक मोर डिमांड पूरा होबार अछि मु से टाइम रे बहुत जिद्दी करे तो सेटा हैला गोल डायरेक्टेड बिहेवियर प्री ऑपरेशनल स्टेज तेनु आर करेक्ट आंसर कोन सेंसरी मोटर रे से बा किछि जानि नथिबो से गोल को डायरेक्ट केमिति करा हबो मनीष मेहर सेंसोरी मीटर बेले ताको किछि नाही हैला ओके बुझी पड़छो कि नाही से जहा दबो पाटर पुरे दबो जहा दबो पाटर पुरे दबो से सब को भाबे ये होछि खीर हैला ओके सब को भाबिबो से ता खाद्य बोली चॉकलेट दियो पाटर पुरे दियो पेन दियो पाटर पुरे दियो त तार गोल डायरेक्टर कोन रहला जानि पड़छो नै तनु सी रो करेक्ट आंसर कोन एयर करेक्ट आंसर सी तापर जीवा नेक्स्ट क्वेश्चन होछि 4 नंबर क्वेश्चन देखो भाबो बहुत इजी क्वेश्चन टिके ट्राई करो करिया पई ट्राई कर करिया पई कर दबो आराम से कर दबो से देछि द चाइल्ड कैन थिंक लॉजिकली अबाउट फेनोमेन मोटा पूरा डायरेक्ट क्वेश्चन एथरे किछि कष्ट नै एटा को तमे जदि मिस करिवो ताले मु जानिबी त माने पाठ ही टोटल पढिनो जल्दी करो लॉजिकली से केते बेले लगे लॉजिक लगे केते बेले करिवो जल्दी करो 4 नंबर क्वेश्चन डिडक्टिव हैला सेटा हैला फॉर्मल रे बहुत बढ़िया स्वाई इंडक्टिव जदि आसीला से होची कंक्रीट रे जल्दी करो फटाफट करो 4 नंबरटा को पीडीएफ पाठ पढा हैनी चंद्र तापा जाना पीडीएफ केबे दबो क्लास हेले सिना पीडीएफ दबो तुम सबुतिर गोटे गोटे दीदीटा क्लास हेची पीडीएफ कोन तमु किछि मागियाउ पडियो ने कि बेसी मागिले माने मु सतर चिडीबी तुमको सब ठीक टाइम रो जोटा जहाँ पहुँचवा कथा पहुँचो तुम मो पाठ पढ़ाऊँ क्वेश्चन दौर गोटे आंसर दे पार ना पीडीएफ के दबो क्लास न हो ना पीडीएफ रु सब पढ़देव तुम पीडीएफ रु जदि पढ़ु था तो गोटे बही किन दे पलैस नेक्स्ट क्वेश्चन कर नेक्स्ट क्वेश्चन हूँ की वार्ड देदेवी आज देदेवी एस सी ब्लैक सब माने स्टेज रो की वर्ड ओडे को मु एबे कहि डिस्कशन एबे करबि किछि व्यस्त नै पूरा गोटे नोट बने दो आराम से मु कहिथिन ना गोटे खाता धरि रखिबो सबले जोडा जोडा नुवा पाउछो सांग सांग लिखि दबो हला ओके लॉजिकली लगौछ माने लॉजिकली वर्ड ता तमे मन रख दबो एटा लिखि दबो कंक्रीट ऑपरेशनल प्रोसेस एटा हला कंक्रीट कंक्रीट स्टेज रे हि लॉजिक से लगेई करे हला ओके जानि परछो कि नै क्लियर हला तेनु आर करेक्ट आंसर कोन बी मु कहिछि आ भीतर किछि भी आउ एक्सप्लेन करिवार नै तापर जीवा नेक्स्ट 5 नंबर देखो 5 नंबर दिछे अकॉर्डिंग टू पियाजेट एट व्हाट स्टेज डज ए चाइल्ड बिगन टू रिकॉग्नाइज एंड डिफरेंशिएट ऑब्जेक्ट देखो एठी गोटे कीवर्ड देखो से कहूची को स्टेज रे गोटे चाइल्ड टा से रिकॉग्नाइज करिवो आ अलगा करिवो डिफरेंशिएट करिवो ऑब्जेक्ट उडा रे हला ओके तार एनवायरनमेंट रे कहिलो एटा के कहि देई परिवो देखिया कहिलो मते फटाफट करो से कौन कहूँ क्वेश्चन टा कौन कहूँ देख नेक्स्ट क्वेश्चन बहुत बढ़िया अरे ये कंक्रीट फॉर्मल सेंसरी अरे मोटिवेशनल मोटिवेशनल है सेंसरी मोटर स्टेज ला प्री ऑपरेशनल स्टेज डाला टाइपिंग मिस्टेक है ला ओके जल्दी लिखो से कहूँ अकॉर्डिंग टू पियाजेट एंड व्हाट स्टेज जॉर्ड ए चाइल्ड बिगन टू रिकॉग्नाइज एंड डिफरेंशिएट ऑब्जेक्ट ये तो बढ़िया क्वेश्चन ट्राए करो करिया पई जल्दी करो जल्दी करो आगे कह तुम्हें रिकॉग्नाइज माने कौन बुझुच माने कौन बुझुच
ମାନେ କଣ ବୁଝୁଛ ଜାଣିପାରୁଛ କି ନାହିଁ? ବହୁତ ବଢ଼ିଆ। କାହାର ବି ଏଯାଏ ଏନ୍ସର ଆସିନି, କାହାର ବି ଏଯାଏ ଆସିନି ଏନ୍ସର। ଓକେ, ବହୁତ ବଢ଼ିଆ। ସମସ୍ତଙ୍କର କ'ଣ କୋଶ୍ଚିନ୍ର କ'ଣ ଏନ୍ସର ଆସିଛି? ଏନ୍ସର ହେଉଛି ଓକେ, ଛିଞ୍ଚତ୍ର କର, ମାର୍କ କରିବ, ମାର୍କ କର ହେଲା, ଚିହ୍ନି ପାରିବ ହେଲା, ଓକେ ମାର୍କ କରିବ, ଆଇଡେଣ୍ଟିଫାଏ କରିବ, ଗୋଟେ ଆଇଡେଣ୍ଟିଫାଏ କରିବ। ଡିଫରେନ୍ସିଏଟ ମାନେ କ'ଣ? ଅଲଗା କରିବ। ସେ କେତେବେଳେ କରିବ? ସେନ୍ସୋରି ମୋଟର ନା ଫର୍ମାଲ ନା କଂକ୍ରିଟ ନା ପ୍ରି ଅପରେସନାଲ ଷ୍ଟେଜ? ଜଲ୍ଦି କଲ, ଏଇଟା ତମକୁ ମେ ବି କ'ଣ ହବ ନା ତମକୁ ହଜମ ହବନି, କିନ୍ତୁ ଏହାର କରେକ୍ଟ ଆନ୍ସର କ'ଣ ଜାଣିଛ? ଦୀପ୍ତିମୟୀ ଖୁଣ୍ଟିଆ। ବହୁତ ବଢ଼ିଆ, ଖତରନାକ। ଆର କରେକ୍ଟ ଆନ୍ସର ହେଉଛି ସେନ୍ସରି ମୋଟର ଷ୍ଟେଜ। ସେନ୍ସରି ମୋଟର ଷ୍ଟେଜରେ ସେ ଛୁଆଟା ସେ ରିକଗ୍ନାଇଜ କରିବ, ଡିଫରେନ୍ସିଏଟ କରିବ। ଦେଖୁନ, ଆମ ଝିଅ 0-2 ବର୍ଷ ଅଛି, ଆମ ଝିଅକୁ ମୁଁ ଯଦି ଦେବି ସେ ନେଇକି ମାନେ ଇଏ କରିଦବ, ସେ ରେକଗ୍ନାଇଜ କରିଦବ ଏଇ ଜିନିଷଟା, ଏଇଟା ବହି। ସେ ଆମର ଯୋଉ ବହି, ଯୋଉ ପେଡ଼ାଗୋଜି ବହି ହେଇନି ଆମ ଘରେ, ଯୋଉ ପେଡ଼ାଗୋଜି ବହି ଗୁଡା ଅଛି, ସେ ସେଗୁଡାକୁ ଦେଖିକି କହୁଛି ବାବା ହେଲା, ବୁଝିପାରୁଛ କି ନାହିଁ? ସେ ରେକଗ୍ନାଇଜ କରୁଛି, ସେ ଡିଫରେନ୍ସିଏଟ କରିପାରିବ। ଆଉ ପ୍ରି ଅପରେସନାଲ ହେଲା ବେଳକୁ ସେ ପା ହେଇଗଲାଣି ଲିଟିଲ ସାଇଣ୍ଟିଷ୍ଟ ହେଇଯିବଣି। ତ ଆର କରେକ୍ଟ ଆନ୍ସର ହେଉଛି, ବହୁତ ତମକୁ କନଫ୍ୟୁଜ କଲାବାଲା କୋଶ୍ଚିନ ଇଏ, ଏଇଟା ହେଉଛି ସେନ୍ସରି ମୋଟର, ଏଇଟା ହେଉଛି ସେନ୍ସରି ମୋଟର ହେଲା। ଓକେ, ଜାଣିପାରୁଛ ନା? ସେତେବେଳେ ଛୁଆଟା କ'ଣ କରିବ? ଛୁଆଟା ରେକଗ୍ନାଇଜ କରିବ, ଉଇଥ ଡିଫରେନ୍ସିଏଟ କରିପାରିବ। ତାପରେ ଯିବା ନେକ୍ସଟ 7 ନମ୍ବର 6 ନମ୍ବର କୋଶ୍ଚିନ। According to Piaget and which stage of cognitive development the child exhibit object permanence? ଜଲ୍ଦି କର, ଫଟାଫଟ କର। ସିଏ ଯଦି ଡିଫରେନ୍ସିଏଟ କରିପାରୁନଥାନ୍ତା, ସିଏ ଯଦି ଇଏ ରେକଗ୍ନାଇଜ ନ କରିପାରିଥାନ୍ତା, ତା ମା ଆସିଲେ କାନ୍ଦୁଥାନ୍ତା କାହିଁକି? ବୁଝିପାରୁଛ କି ନାହିଁ? ଯେ ଯାହାର ଡାଉଟ ହଉଥିବ ତାଙ୍କ ପାଇଁ ମୁଁ କହି ରଖୁଛି, ତା ମାକୁ ଯଦି ସେ ଚିହ୍ନି ପାରୁନଥାନ୍ତା ସେନ୍ସରି ମୋଟରରେ, ତା ମା ଯେତେବେଳେ ଯାଇକି ତାଙ୍କ ଘରୁ ଆସିବ, ସେ କାନ୍ଦୁଥାନ୍ତା କାହିଁକି? ଦେଖି ଦେଇକି ସେ ବା ଜାଣିଦବ, ଇଏ ହେଲା ମୋ ମା, ଇଏ ବାବା ହେଲା। ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର ଜାଣିପାରୁଛୁ ନାହିଁ? ଠିକ ସେଇଭଳିଆ ଏଟା ହଉଛି ଅବଜେକ୍ଟ ପରମାନେନ୍ସ। ପଚାରିଛି ଅବଜେକ୍ଟ ପରମାନେନ୍ସ କେବେ ଦେଖାଯାଏ? କୋଶ୍ଚିନ କ'ଣ ପଚାରିଛି? କୋଶ୍ଚିନଟା କ'ଣ ପଚାରିଛି ଦେଖ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଓକେ, ତୁମମାନଙ୍କର ମାନେ ପ୍ରାୟତଃ ପିଲା ଯୋଉମାନେ ପୁରୁଣା ପିଲା ଅଛନ୍ତି ବୋଧେ ଆଗରୁ ହେଲା, ଯୋଉ ନୂଆ ପିଲାଙ୍କର ମୁଁ କାହିଁ ଆନ୍ସର ଦେଖିବାକୁ ପାଉନି। ମୁଁ କାହିଁ ନୂଆ ପିଲାଙ୍କର ଆନ୍ସର ଦେଖିପାରୁ ନାହିଁ? ବହୁତ ବଢ଼ିଆ। ଓକେ, ତ ଆର କରେକ୍ଟ ଆନ୍ସର ସେଇ ସେମ୍ କୋଶ୍ଚିନ ହେଲା। ଓକେ, ସେମ୍ କୋଶ୍ଚିନ, ସେମ୍ ତ ସେନ୍ସରି ହେଲା। ଓକେ, ଠିକ ଅଛି। ଡିସପ୍ଲେ, ଏଇ ୱାର୍ଡ ଗୁଡାକୁ ସବୁ ଦେଇଦେଇଥିବ, ଏଠି ଦେଇଦେଇଥିବ ଏକ୍ଜିବିଷ୍ଟ ପରିବର୍ତ୍ତେ ଦେଇଦେଇଥିବ ଡିସପ୍ଲେ, ତମେ ଏଇ ୱାର୍ଡକୁ କେହି ଇଏ କରିବନି ହେଲା। ଓକେ, ସେ ଖେଳିବ ତମ ସହିତ, ଦେଇଦେଇଥିବ ଏକର୍ଡିଂ ଟୁ ପିଆଜ ଷ୍ଟେଜ ଅଫ କଗ୍ନେଟିଭ ଡେଭଲପମେଣ୍ଟ ଦି ଚାଇଲ୍ଡ ଡିସପ୍ଲେସ୍ ଅବଜେକ୍ଟ ପରମାନେନ୍ସ ହେଲା। ଓକେ, ତ ଆର କରେକ୍ଟ ଆନ୍ସର ହେଉଛି ସେନ୍ସରି ମୋଟର। ତାପରେ ଯିବା ନେକ୍ସଟ, ନେକ୍ସଟ ହେଉଛି 7 ନମ୍ବର କୋଶ୍ଚିନ। ଏକର୍ଡିଂ ଟୁ ପିଆଜେଟ୍ ଦି ଲ୍ୟାକ୍ ଅଫ କଗ୍ନେଟିଭ ମାଚ୍ୟୁରିଟି ଇଜ୍ ଫାଉଣ୍ଡ ଇନ୍ ଦ ଚିଲଡ୍ରେନ୍ ଅପ୍ ଟୁ ଦ ଏଜ୍ ଅଫ୍ ଡ୍ୟାସ୍। ଏ କୋଶ୍ଚିନ କେବେ ଦେଖିନଥିବ ତମେ, ସତ କଥା କହୁଛି। ଏଭଳିଆ କୋଶ୍ଚିନ ଯଦି ତମେ ପରୀକ୍ଷାରେ ଆସିବ, ବହୁତ ପିଲା କନଫ୍ୟୁଜ ହେଇ ମାରିକି ଆସିବ ହେଲା, ଖାଲି ଜାଣିବ ଯେ ଏଇଟା ହେଉଛି ପିଆଜେଟ୍ର କୋଶ୍ଚିନ, କିନ୍ତୁ ଏନ୍ସର ମୁଁ ଠିକ୍ କରିଛି କି ନାହିଁ ଜାଣିପାରିବନି। ପଚାରିବ, ଏଇଟାର ସ୍କ୍ରିନ୍ସଟ୍ ନେଇଯାଅ, ପିଲାଙ୍କୁ ପଚାରିବ, ପିଲା କହିପାରିବେନି। ଏକର୍ଡିଂ ଟୁ ଜିନ୍ ପିଆଜେଟ୍ ଦି ଲ୍ୟାକ୍ ଅଫ୍ ଅ କଗ୍ନେଟିଭ ମାଚ୍ୟୁରିଟି ଇଜ୍ ଫାଉଣ୍ଡ ଇନ୍ ଦ ଚିଲଡ୍ରେନ୍ ଅପ୍ ଟୁ ଦ ଏଜ୍ ଅଫ୍ ଡ୍ୟାସ୍। ଜଲ୍ଦି କର, ଜଲ୍ଦି କର। କଗ୍ନେଟିଭ ମାଚ୍ୟୁରିଟି ସେ ପଚାରିଛି, କ'ଣ ପଚାରିଛି ସେ? କଗ୍ନେଟିଭ ମାଚ୍ୟୁରିଟି ନା କିଏ ଲେଖିଲା? 12 ବର୍ଷ କି ଏଇଟା ତମେ ମାନେ କେବେ ବି ହେଲେ କ'ଣ କହିବ 100% କନଫର୍ମ ହେଇକି ମାନୁନଥିବ, ମୁଁ ଜାଣିଛି। ଖାଲି ତୁମେ କ'ଣ ମାରିଦେଉଛ ନା ଇଏ ବୋଲି ହେଲା। ବହୁତ ବଢ଼ିଆ, ବହୁତ ବଢ଼ିଆ।
फोर इयर हो पारे बोधे ना मनीष मेहर शुण क्वेश्चन जितेबाला आसे है सब मन रखि जो कॉग्निटिव मैच्योरिटी जितेबाला पर्यंत छुआर छह वर्ष हो नाला से पर्यंत कॉग्निटिव मैच्योरिटी है जिते छु बार वर्ष यही टाइमटा हूँ कॉग्निटिव मैच्योरिटी ग्रोथ मुझे पियाजेट मत अनुसार छ वर्ष रु बार वर्ष भितर कॉग्निटिव मैच्योरिटी मान कौन हुए मानते ग्रोथ हुए मानते डिफरेन्स मानते तुम्हें देखा ओके तार गोटे स्टेज मानते जो स्टेज कॉग्निटिव मैच्योरिटी हुए ओके तेणु करेक्ट आंसर हूँ छ वर्ष एटा मन रखी क्लियर है ओके क्वेश्चन आसने छ वर्ष मार जीवा नेक्स्ट तुम निजे भी भावुन ट्राए कर ना तुम से स्टेज भितर जाऊनि कि मन रखी थो यहाँ छ वर्ष ला ओके बार वर्ष के नुह बार वर्ष है लास्ट कॉग्निटिव मैच्योरिटी मैंने से कौन देखिए ल्याक बुझीपार कि ना जिते पर्यटन मानते छु बार वर्ष कॉग्निटिव मैच्योरिटी अटेन कै बार वर्ष है से कॉग्निटिव मैच्योरिटी हो सारी था ओके से बात देखिए ल्याक मान छ वर्ष चार वर्ष आहरी छोट मान बौद्धिक परिपक्वता बुद्धि परिपक्वता सेटा कह जाए कॉग्निटिव मैच्योरिटी तुम गोटे जिनस मैच्योर के मानते सी छ वर्ष पर्यंत तार किसी कॉग्निटिव मैच्योरिटी न था धीरे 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 जीव है ओके ठीक अच्छे तापर जी नेक्स्ट क्वेश्चन ये हूँ आठ नंबर क्वेश्चन तुम्हें कि स्वाई तुम आसूच मेसेज आसला आठ नंबर क्वेश्चन अकॉर्डिंग टू पियाजेट थ्योरी ऑफ कॉग्निटिव डेवलपमेंट एट व्हाट स्टेज कैन ए चाइल्ड थिंक अबाउट प्रॉब्लम्स कॉन्सेप्चुअली एटा कहलो देख क्वेश्चन ये भी गोटे कीवर्ड रे वाला क्वेश्चन आज खाली आम क्वेश्चन करवा ना थ्योरी पढ़ी आसो मु थ्योरी पढ़े दे थी आज खाली आम क्वेश्चन करवा तो क्वेश्चन कर जल्दी कर देखिए पियाजेट मत अनुसार कॉग्निटिव डेवलपमेंट चिल्ड्रेन टा थिंक करे प्रॉब्लम को कॉन्सेप्चुअली कॉन्सेप्ट को नहीं कि हैला अब्स्ट्रैक्ट ऑपरेशनल स्टेज रे हैला टैंगिबल ऑपरेशनल स्टेज प्री ऑपरेशनल स्टेज ना सेंसरी मोटर स्टेज जल्दी करो बहुत बढ़िया जल्दी करो समस्त करेक्ट आंसर हैला बहुत बढ़िया क्लियर ओके ए जो टैंजिबल ऑपरेशनल स्टेज नो एडा को भाबियो ने जेडा गोटे किछि ये बोले एडा तुमर ये नाही से कंफ्यूज करिया पई देछि पिला जेमति मारिबे कोन ना गोटे नुवा मारिबे हैला ओके जानि परछन गोला तो आर करेक्ट आंसर होछि अब्स्ट्रैक्ट ऑपरेशनल स्टेज हैला ओके अब्स्ट्रैक्ट ऑपरेशनल स्टेज रे आमे गोटे गोटे प्रॉब्लम टा को से कांसेप्ट रे हि बुझियो हैला ओके जानि परछु कि आमे पढ़ीथिले कि नहीं डिडक्टिव इंडक्टिव तो आर करेक्ट आंसर ऑप्शन नंबर ए तापर जीवा नौ नंबर क्वेश्चन टा देछि डेवलपमेंट अकॉर्डिंग टू पियाजेट थ्योरी ऑफ कॉग्निटिव डेवलपमेंट कौन एटा कहलो एटा भी गोटे भल क्वेश्चन कौन क्वेश्चन देला देख से पियाजेट कर कॉग्निटिव डेवलपमेंट अनुसार डेवलपमेंट कौन इंटरमिटेंट कंटिन्यूस ना इंटरमिटेंट एंड कंटिन्यूस ना नॉन ऑफ दी जल्दी कहलो देखिए एडा को तुमको से ए जो ये करूनि ना कौन कहब ओडिया रे जो क्वेश्चन आसुनि ओडिया रे जो क्वेश्चन आसे आठ रु आहुरी खतरनाक माने तुमे जे देखिबो ये से ताको पूरा गूगल रो पकेई ताको ट्रांसलेट कर दउ जंदी जाय फल रे तुमे टोटली ये करि परियो हला देखो मुटे कहि रहु छी इंटरमिटेंट माने तुमे जानिथिबो फिल्म देखिया को जाउथिबो इंटरवल हला ओके तो सेही हिसाब रे हला तुमे जानिथिबो इंटर गोटे वर्ड माने भितरे हला ओके हला जानि परछ कि नाही माने कोन माने हला जेते बेले धर गोटे प्रोसेस काम चालू छी ता भितरे तमे पॉज नउचो हला ता भितरे तमे स्टॉप हे जाउचो किछि टाइम पई पूर्ण स्टार्ट होउचो तो डेवलपमेंट आ सेइटा कि ना हला डेवलपमेंट आ गोटे कंटीन्यूअस प्रोसेस से कहउचन जे देखु ना 0 टू 2 2 टू 2 टू 2 टू कोन 6 ना 7 7 टू 12 हला 12 टू ऑनवर्ड्स तो एउडा कोन ये कौटे अटकी कि कौटे अटकनी तो यहाँ इंटरमिटेंट नुह मारदव नहीं जे थ्रीटा बोली तो आर करेक्ट आंसर होता कंटिन्यूस प्रोसेस आर करेक्ट आंसर हूँ ऑप्शन नंबर बी मुझे जानी तुम्हें मैंने बोथ जो ओके बहुत बढ़िया दीप्ति भाई।
ଠିକ ଅଛି ତ ତୁମେ କେବେ ବୋଥ ଆଉ ଅଲ୍ ଅଫ୍ ଦି ଏବଭ୍କୁ ମାରିଦେବନି ହେଲା ତ ସିଏ ଜାଣିକି ହିଁ ଦେଇଛି ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର 2 ଠିକ ଅଛି ଓକେ ଏଇଟା ହେଲା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ତାପରେ ଯିବା ନେକ୍ସଟ ନେକ୍ସଟ ହେଉଛି 10 ନମ୍ବର କୋଶ୍ଚିନ୍ ହଉ ଠିକ ଅଛି ମୁଁ କୋଶ୍ଚିନ୍ ପଢ଼ୁନି ତମେ ଭାବ କର ପଜ୍ ହେଇଯିବ କ୍ଲାସ୍ଟା ସେଥିପାଇଁ ମୁଁ କୋଶ୍ଚିନ୍ ପଢ଼ିଦେବି ତଥାପି ପଢ଼ ତମେ ନିଜେ ଟ୍ରାଏ କର କରିବା ପାଇଁ ଦେଖିବା କେତେ କ'ଣ କରୁଛୁ ଜଲ୍ଦି କର ଫଟାଫଟ କର ଜଲ୍ଦି କର ଜାଣିପାରୁଛ ନା ନାହିଁ ଫଟାଫଟ କର According to Piaget theory, which stage of cognitive development is characterized by the ability to think logically and perform operation, but with limited abstract reasoning. So, question is not here. Logic is asked. So, logic is asked. What is it? Soila patho. Ethere kichi achhi question. Ethere kichi achhi. Are kichi pila kon emiti C D mari pokujo. ଆରେ ଥିଙ୍କ ଲଜିକ ଲଜିକ ଲଗେଇକି ଥିଙ୍କ କରିବ କେତେବେଳେ ସେ କଂକ୍ରିଟ ଅପରେସନାଲ ବେଳେ ଦେଇଛି ଲିମିଟେଡ ଆବଷ୍ଟ୍ରାକ୍ଟ ରିଜନିଙ୍ଗ ହେଲା ଲିମିଟେଡ ମାନେ ବହୁତ କମ ସେଟା କେମିତି ଫର୍ମାଲ ଲେଖିଦେଉଛ ତେଣୁ ଆର କରେକ୍ଟ ଆନ୍ସର ହେଲା ସି ଠିକ ଅଛି ତାପରେ ଯିବା ନେକ୍ସଟ ବୁଝିନ କିଛି ପିଲା ଆସିଛନ୍ତି ଯେଉଁମାନେ ନୂଆ ଆସିଛ ଥିଓରି ଆଗେ ଦେଖିବ ହେଲା ଏକୋର୍ଡିଂ ଟୁ ପିଆଜେଟ୍ କନଜରଭେସନ ଇଜ୍ ଦ ଅଣ୍ଡରଷ୍ଟାଣ୍ଡିଂ ଦ୍ୟାଟ କହିଲ କନଜରଭେସନ ମାନେ କ'ଣ କୁହ ମୁଁ କାଲି କହିଛି ସେଦିନ କହିଛି କନଜରଭେସନ ମାନେ କ'ଣ କିଏ କହିପାରିବ ଜଲ୍ଦି କର ଜଲ୍ଦି କର ନା ନା ଶ୍ରୀ କରେକ୍ଟ ଆନ୍ସର ଅଛି ହେଲା ଜଲ୍ଦି କର ନେକ୍ସଟ ଦେଇଛି କନଜରଭେସନ ମାନେ କ'ଣ ବହୁତ ବଢିଆ କଣ କିଛି ପିଲା ବି କିଛି ପିଲା ଡି କିଛି ଆରେ କରେକ୍ଟ ଆନ୍ସର ହଉଛି ବହୁତ ପିଲା ତମେ ମାନେ ଶୁଣୁନ ବୋଧେ ହେଲା ଶୁଭଶ୍ରୀ ମହାପାତ୍ର କୋଉ ହିସାବରେ ତମେ ଡି ଲେଖୁଛ କଣ ଭାବିକି ଡି ଲେଖୁଛ କହିବ କନଜରଭେସନ ମାନେ ମୁଁ କହିଥିଲି ତମକୁ ଯେତେବେଳେ ବିକର ନେଇଥିଲି କାଲି ହେଲା କହିନଥିଲି ମାନେ କଣ ମାନେ ହଉଛି କନଜରଭେସନ ନଥାଏ ଥାଏ ମାନେ କ'ଣ ଯଦି ତାକୁ ମୁଁ କହିନଥିଲି ମାଳି ମାଳି ଯଦି ପାଖେ ପାଖେ ରଖିଦବା ସେ କହିବ କମ ଯଦି ଦୂରେଇ ଦୂରେଇ ରଖିଦବା କହିବ ଅଧିକ ବୋଲି ତା ମାନେ ଫିଜିକାଲ କ୍ୟାରେକ୍ଟରିଷ୍ଟିକ ଅଫ୍ ଅବଜେକ୍ଟ ରିମେନ୍ ଦି ସେମ୍ ଇଭିନ୍ ହ୍ୱେନ୍ ଦେୟାର ଆପିୟରାନ୍ସ ଚେଞ୍ଜ ଠିକ ଅଛି ଜାଣିପାରୁଛ ନାହିଁ ସେଇଟାକୁ କୁହାଯାଏ କନଜରଭେସନ କନଜରଭେସନ ମାନେ ହଉଛି ସେଇଟା ଅବଜେକ୍ଟର ଫିଜିକାଲ କ୍ୟାରେକ୍ଟରିଷ୍ଟିକ ସେମ୍ ରହିବ ହେଲା ଯଦି ତାର ଆପିୟରାନ୍ସ ବି ଅଲଗା କରିଦବା ଆମେ ଗୋଟେ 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 ସେମି ସଲିଡ୍ ଜିନିଷଟାକୁ ହେଲା ଏମିତି ଗୋଲେଇକି ରଖିବା ତାକୁ ଟିକେ ଏମିତି ଲମ୍ବା କରିଦବା ହେଲା ତାକୁ କହିବା ବଡ଼ କୋଉଟା ସେ କହିଦବ ଏଇଟା ବଡ଼ ହେଲା କାହିଁକି ନା ତାର କନଜରଭେସନ ନାହିଁ କନଜରଭେସନ ଯଦି ଥିବ ସେ କହ ଏଟା ବାଜା ସେଟା ସେ ଲମ୍ବେଇ ଦେଇଛୁ ତୁ ହେଲା ଓକେ ତେଣୁ ଆର କରେକ୍ଟ ଆନ୍ସର ହଉଛି ବି ହେଲା ଓକେ ତାପରେ ଯିବା ନେକ୍ସଟ ଠିକ ଅଛି କ୍ଲାସିଫିକେସନ ହେଲା ଯୋଉଟା କ୍ଲାସିଫାଏଡ୍ ଇନ୍ ଟୁ ଡିଫରେଣ୍ଟ କ୍ୟାଟେଗୋରୀ ତମେ କ୍ଲାସିଫାଏ ଯୋଉଟାର ଇଏ ଯଦି ପଚାରିଥାନ୍ତା କ୍ଲାସିଫିକେସନ ମାନେ କ'ଣ ମାନେ ତୁମେ କ୍ଲାସିଫାଏଡ୍ କରିବ ଡିଫରେଣ୍ଟ କ୍ୟାଟେଗୋରୀ ଅନ୍ ଦେୟାର ଡିଫରେଣ୍ଟ ପ୍ରପର୍ଟିଜ ତାପରେ ଯିବା ନେକ୍ସଟ ନେକ୍ସଟ ହଉଛି ଡ୍ୟୁରିଂ ଦି ସେନ୍ସରି ମୋଟର ଷ୍ଟେଜ୍ ଅଫ୍ କଗ୍ନିଟିଭ୍ ଡେଭଲପମେଣ୍ଟ ହୁଇଚ୍ ଅଫ୍ ଦି ଫଲୋଇଂ ଏବିଲିଟି ଡେଭଲପ୍ ଏରାଉଣ୍ଡ 8 to 12 ମନ୍ଥ ଅଫ୍ ଏଜ୍ ହେଲା 8 to 12 ମନ୍ଥ ଏଜ୍ରେ କୋଉଟା ଇଏ କରେ କହିଲ ଦେଇଛି 12 ନମ୍ବର କୋଶ୍ଚିନ୍ 12 ନମ୍ବର କୋଶ୍ଚିନ୍ ଦେଇଛି ଏକୋର୍ଡିଂ ଟୁ ପିଆଜେଟ୍ ଡ୍ୟୁରିଂ ଦ ସେନ୍ସରି ମୋଟର ଷ୍ଟେଜ୍ ଅଫ୍ କଗ୍ନେଟିଭ୍ ଡେଭଲପମେଣ୍ଟ ହୁଇଚ୍ ଅଫ୍ ଦି ଫଲୋଇଂ ଏବିଲିଟି ଡେଭଲପ୍ ଏରାଉଣ୍ଡ 8 to 12 ମନ୍ଥ ଅଫ୍ ଏଜ୍ ଜଲ୍ଦି କର ଫଟାଫଟ ବହୁତ ବଢିଆ ଆର କରେକ୍ଟ ଆନ୍ସର ହେଲା ଅବଜେକ୍ଟ ପରମାନେନ୍ସ କହିଲି ପାଇବେ ଅବଜେକ୍ଟ ପରମାନେନ୍ସ ଯୋଉଟା ହେଲା ଆଉଟ୍ ଅଫ୍ ସାଇଟ୍ ଇଜ୍ ଆଉଟ୍ ଅଫ୍ ମାଇଣ୍ଡ କହିଥିଲା ନାହିଁ ପୂର୍ବ କ୍ଲାସ୍ରେ ଠିକ ଅଛି କ୍ଲିଅର ହେଲା ତାପରେ ଯିବା ନେକ୍ସଟ
नेक्स्ट देखो ये बढ़िया क्वेश्चन टा ये हूँ कत नंबर क्वेश्चन 13 नंबर क्वेश्चन दे ए यंग चाइल्ड कैन एंगेज इन सिंबलिक प्ले बट कैंट आज ये टेक परस्पेक्टिव ऑफ अनदर पर्सन एंड बिकम इजिली ऑफसेट बाय इवेंट्स सी कैंट कंट्रोल है व्हिच ऑफ द फॉलोइंग स्टेज गिवन बाय द जीन पियाजेट अप्लाई टू चाइल्ड लेवल ऑफ डेवलपमेंट जल्दी करो फटाफट करो क्वेश्चन टा बुझ ट्राए कर करियो किछि नै क्वेश्चन पियाजेट को ऊपर यदि क्वेश्चन करियो पियाजेट को ऊपर 50-100 क्वेश्चन आसी होला तो मैंने देखो जत्ते क्वेश्चन कले भी तुम्हें यदि कांसेप्ट क्लियर हिजो तुम का ओके ये कर परियोनी बुझि पड़छ नै ठीक अछि मैंने तुमको कीवर्ड्स ओडा कहिबी ए जो तुम कहिलो हैला सही हिसाब रे हम तुम टिके लिखि देबो नोट रे न नै हम जतले पीडीएफ देबी सेटा उठिके ये कर दो हैला देछि कोन एक आर क्वेश्चन कोन दे देखो से देछि सिंबॉलिक सिंबल टा केते बेले हम देखा जाय हम जानिले सेटा ला सेकंड स्टेज जोडा होची प्री ऑपरेशनल हैला आउ अदर पर्सन रो पर्सपेक्टिव कु से निए नै तो सेटा हला इगोसेंट्रिज्म हैला बुझी पड़छ नै आउ इजीली ऑफसेट हि जाय जदि से कैन कंट्रोल माने से कंट्रोल करबे मो एने कहली नि गोल डायरेक्टेड बिहेवियर माने कोन से जा चाहिबो सेटा हला ओके 2 रु 7 जो एज टा क्लियर हला जानी पाइलो ठीक अछि से सबु ताकु सिंबल पचारिबो बाघ कोटा भालू कोटा ये कोटा से सबु कह दो क्लियर हला जानी पड़छ कि नै ठीक अछि गल्ला तो आर करेक्ट आंसर कोन प्री ऑपरेशनल स्टेज रे किछि नै क्लियर जानी पड़छ कि नै कार किछि डाउट केते कीवर्ड दै छै आउ कोन कहिबो प्री ऑपरेशनल समस्त क्लियर तापर देखो नेक्स्ट क्वेश्चन देखिए प्री ऑपरेशनल स्टेज रे पियाजेट को कॉग्निटिव डेवलपमेंट रे कौन था सेंट्रेशन इन थॉट हाइपोथेटिक डिडक्टिव थिंकिंग ना एबिलिटी टू कंजर्व एंड सीरिएट ऑब्जेक्ट ना डेवलपमेंट ऑफ एब्स्ट्रैक्ट थिंकिंग जल्दी करो फटाफट करो इटा बढ़िया क्वेश्चन था देखिए के कह दी जल्दी करो जल्दी करो किछि नै क्वेश्चन ले किछि भी नै कोन स्मृति प्रज्ञा सामल तुम्हारो दिमाग फिमा खराब हो गेलानि बुद कोन क्वेश्चन पचार छी कहलो आ तुम तो तुम कोन ए जो 10 15 टा 20 टा क्वेश्चन कलिनि मु से 15 टा क्वेश्चन आके परीक्षा आसीबो कि आर भीतर गोटी आसीबो आ से गोटी कटा तुम्हें भूल कर देई पळे आसीबो देई सहिला तम कोन ना मु पियाजेट रे थरो के लगी देलानी सी के लगी देलानी बी किछ ठीक ठीक कोन ने मु भाई एई नेता को कहली से खाली भाषा चेंज करची से तार लैंग्वेज वर्ड को चेंज करची तमे जानिलो जे प्री ऑपरेशनल स्टेज रे सेबा कहलानी सेंट्रेशन इन थॉट थॉट जदि एईटा हला सेंट्रेशन माने तारी केंद्रिक होई कि रहइबो हला बुझी पडछो कि नाही सेईटा ही देखा जाय सेंट्रेशन इन थॉट माने से जहां भाबुची से जाय जिद्दी करूची माने सेया तार दरकार माने सेया बुझी पड़छ ने अदर लोक माने कोन होउछन का कथा से सुनिबार नाही ठीक अछि तार करेक्ट आंसर हला ऑप्शन नंबर ए तमे भाबु न कहि तमे एते डेंगी पळउछु कोडे क्लियर हला बुझी पड़छ कि नाही तार करेक्ट आंसर कोन अन्य रो पॉइंट ऑफ व्यू को से नबनी से इगोसेंट्रिक रहइबो तारी भावना रे से बुडी कि रहइबो जानि पड़छ ने ठीक अछि जत्ते बेले से बड़ होबो जत्ते बेले से कंक्रीट ऑपरेशनल को जीवो से निजर भावना आ अन्यर भावना रो डिफरेंस टा को से देखिबो एठी से किंडर जॉय लागि कांदी की गड़ी जीवो टिके बड़ हेबो जत्ते बेले से 7 वर्ष परे हेबो ताकु किंडर जॉय आनी की दबो हैला तमे देथिबो बापा हिसाब रे ता मामा मना कर दबो कहबो ना ने ना पुओ तोरे एटा दांत खाय पुको खायबो से भाबियो हां ठीक अछि ताले मे बी हि परे त सेठ से बुझिबो जानि पड़छ कि नै लॉजिक से लगेइबो आ केत्ते कहिबो तुमको तापर देखो नेक्स्ट According to Piaget, which one of the following factor plays an important role in influencing development? Next question करो. Next question करो. कौन दे जी से? दे जी Piaget को मतों अनुसार एक को factor टा important role play करे development रे. Reinforcement, language, experience with the physical world ना imitation. बहुत बढ़िया question है टा. कहीं की ना जानी चो? कहीं ना ये क्वेश्चन बहुत थर 50 थर परीक्षा रे सीटेट रे ये तो बहुत थर आसी
ଦଉଛି। ମୁଁ ଓଡ଼ିଆରେ ହିଁ କହୁଛି ରଞ୍ଜିତା, ଓଡ଼ିଆରେ ହିଁ କହୁଛି, ଯେତେବେଳେ ତମ PDF ଦେବି ସବୁ ଓଡ଼ିଆରେ ଦେବି ଆଉ ଇଂଲିଶରେ ଦେବି, ସେତେବେଳେ ତମେ ଦେଖିଦବ ଠିକ୍ ଅଛି। ଆଉ ଗୋଟେ ଦିନରେ ଯଦି ମୁଁ ଏଠି ଓଡ଼ିଆ ଇଂଲିଶ ଇଏ ହେବି ସେ ମାନେ ମେ ବି ତମେ ବହୁତ ଟାଇମ୍ ଲାଗିବ, ତ ତମକୁ ମୁଁ PDF ଯେତେବେଳେ ଦେବି ସେତେବେଳେ ଓଡ଼ିଆ ଇଂଲିଶ ବାୟୋଲାଙ୍ଗୁଏଲରେ ଦିଆଯିବ, ସେଥିପାଇଁ ଟେନସନ୍ ନିଅନ୍ତୁ, ତୁମେ ଏ କନସେପ୍ଟକୁ ବୁଝ। ଇମିଟେସନ୍ ଯିଏ ଲେଖୁଛି କ'ଣ ପାଇଁ ଇମିଟେସନ୍ ଲେଖୁଛ? ଆମେ କାଲି କେବେ ଇମିଟେସନ୍ ବିଷୟରେ ଆମେ ପଢ଼ିଛନ୍ତି କିଛି ପଢ଼ିଛନ୍ତି? ରେନ୍ଫୋର୍ସମେଣ୍ଟ ତମେ ଲେଖୁଛ ପଦ୍ମଜା, ରେନ୍ଫୋର୍ସମେଣ୍ଟ ପଢ଼ିଛନ୍ତି ଆମେ କିଛି? ତ ଶୁଣ ହେଲା, ଓକେ, ଅଲଗା ଯେତେବେଳେ ଥିଓରି ଆମେ ପଢ଼ିବା ସେତେବେଳେ ଆମେ ଜାଣିବା ଲାଙ୍ଗୁଏଜ୍ କାହାର, ରେନ୍ଫୋର୍ସମେଣ୍ଟ କାହାର, ଇମିଟେସନ୍ କାହାର, ଏଗୁଡ଼ା ସବୁ ଆମେ ପଢ଼ିବା। ଏ ଯାଏ ପଢା ହେଇନି, ତାର କରେକ୍ଟ ଆନ୍ସର୍ ହେଉଛି ଏକ୍ସପିରିଏନ୍ସ ୱିଥ୍ ଦ ଫିଜିକାଲ୍ ୱାର୍ଲ୍ଡ ହେଲା। ଓକେ, କେମିତି ସେ ଫିଜିକାଲ୍ ୱାର୍ଲ୍ଡରେ ଏକ୍ସପିରିଏନ୍ସ, ତମେ ଏଇନେ କହିବ କେମିତି ହେଲା ମୋତେ ଏକ୍ସପ୍ଲେନ୍ କର, ଠିକ୍ ଅଛି। ଓକେ, କେମିତି କରାଏ, କେମିତି ହୁଏ ନା, ଶୁଣ ଏଇଠି ତୁମେ ଏଇନେ ହେଲା, ଆମେ ଜାଣିଛନ୍ତି ପିଆଜେଟ୍ଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟରେ ସେ ଚାରିଟା ଫ୍ୟାକ୍ଟର, ଏସେନ୍ସିଆଲ୍ ଫ୍ୟାକ୍ଟର କହିଥିଲେ ହେଲା, ଚାରିଟା କାରକ ଫ୍ୟାକ୍ଟର। ଗୋଟେ ହେଉଛି କ'ଣ ନା, ଗୋଟେ ହେଲା ଆସିମିଲେସନ୍, ଆଉ ଗୋଟେ ହେଲା ଏକୋମୋଡେସନ୍, ଆଉ ଗୋଟେ ହେଉଛି କ'ଣ, ଆଉ ଗୋଟେ ହେଲା ସ୍କିମା ହେଲା, ଏଗୁଡ଼ା ସବୁ ଜାଣିଛ ତମେ, ଇକ୍ୱିଲିବ୍ରିୟମ୍। ଆଉ ଦୁଇ ଚାରିଟା ଜିନିଷ ଦେଖ, ମୁଁ ଆଜି ହିଁ ତମକୁ ଏଇଠି ଡିସ୍କସନ୍ କରିବି, ଆଉ ଟିକେ ରୁହ, ଏଇଠି ଟିକେ ମୁଁ ମେନସନ୍ କରୁଛି। ସେ କହୁଥିଲେ ଯେ ଗୋଟେ ବାୟୋଲୋଜିକାଲ୍ ମ୍ୟାଚୁରିଟିକୁ ସେ କହୁଥିଲେ, କ'ଣ କହୁଥିଲେ, ଗୋଟେ ହେଲା ବାୟୋଲୋଜିକାଲ୍ ମ୍ୟାଚୁରିଟି ହେଲା, କ୍ଲିୟର? କ୍ୱେଶ୍ଚିନ୍ ଯଦି ଆସିବ ଲେଖିଦେବ ବାୟୋଲୋଜିକାଲ୍ ମ୍ୟାଚୁରିଟି ବି ଅପସନ୍ରେ ରହିବ ଯଦି ସେ ଇଏ ହେଲା ହେଲା। ଓକେ, ମାନେ କ'ଣ, ମାନେ ସେ କହୁଥିଲେ ଯେ କଗ୍ନେଟିଭ୍ ଡେଭଲପମେଣ୍ଟଟା ହେଉଛି ପିଓରଲି କ'ଣ ଜାଣିଛ, ମେଚ୍ୟୁରେସନ୍ ଉପରେ ଡିପେଣ୍ଡ କରେ ହେଲା। ଏ ଆମେ ପଢ଼ିଲେନି ଏଇନେ କଗ୍ନେଟିଭ୍ ମ୍ୟାଚୁରିଟି, ଠିକ୍ ସେଇଭଳିଆ ଯେତେ ଯେତେ ସେ ମ୍ୟାଚୁର ହବ, ଜାଣିପାରୁଛ କି ନାହିଁ, ଠିକ୍ ଅଛି, ସେ ସେତେ ଆହୁରି ତାର କଗ୍ନେଟିଭ୍ ଡେଭଲପମେଣ୍ଟ ହବ। ଆଉ ତାର ଯଦି ବାୟୋଲୋଜିକାଲ୍ ମ୍ୟାଚୁର ବେସ୍ ଥିବ ସେ ଆହୁରି ବି ଆଗକୁ ଯିବ ହେଲା, ବୁଝିପାରୁଛ ନା। ବାୟୋଲୋଜିକାଲ୍ ବେସ୍ ମାନେ କ'ଣ, ମାନେ ହେଲା ତାର ଯୋଉ ଜିନ୍ରୁ ଗୁଣସୂତ୍ରରୁ ଯଦି ଆସିଥିବ, ଠିକ୍ ଅଛି, ତେଣୁ ମନେ ରଖିଥିବ ସିଏ ବି ଏଇଟାକୁ ସପୋର୍ଟ କରୁଥିଲେ, ସପୋର୍ଟ କରୁଥିଲେ ବାୟୋଲୋଜିକାଲ୍ ମେଚ୍ୟୁରିଟିଟାକୁ ସପୋର୍ଟ କରୁଥିଲେ। ଆଉ ଗୋଟେ ହେଉଛି ଫିଜିକାଲ୍ ଏକ୍ସପିରିଏନ୍ସ, ଫିଜିକାଲ୍ ଏକ୍ସପିରିଏନ୍ସ ମାନେ କ'ଣ, ସେ କହୁଥିଲେ ଯଦି ସେ ଗୋଟେ ଛୁଆ ହେଲା, ଗୋଟେ ଚାଇଲ୍ଡ ଯଦି ଏନ୍ଭାରମେଣ୍ଟ ସହିତ ସିଏ ରହୁଛି, ଏନ୍ଭାରମେଣ୍ଟ ସହିତ ସିଏ ଟାଇମ୍ ବିତାଉଛି, ଯଦି ଏନ୍ଭାରମେଣ୍ଟ ସହିତ ରିଲେଟ୍ କରୁଛି, ତାହେଲେ ସେ ତାର ନଲେଜଟାକୁ ବଢ଼େଇ ପାରିବ, ସେ ତାର ହେଲା କଗ୍ନେଟିଭଟାକୁ କଗ୍ନିସନ୍ ଡେଭଲପମେଣ୍ଟ ହେଇପାରିବ, ବୁଝିପାରୁଛ କି ନାହିଁ, ଠିକ୍ ଅଛି। ତ ସେଇଥିପାଇଁ ସିଏ ବି ଦେଇଥିଲେ ଫିଜିକାଲ୍ ଏକ୍ସପିରିଏନ୍ସ, କହୁଥିଲେ ଯେ ଏନ୍ଭାରମେଣ୍ଟ ସହିତ ଫିଜିକାଲ୍ ଏକ୍ସପିରିଏନ୍ସ ତୁମର ରହିବା ଦରକାର, ଜାଣିପାରିଲେ, କ୍ଲିଅର? ସେ ଦେଖି ଦେଖି ଛୁଆଟା ଶିଖିବ, ଜାଣିପାରୁଛ କି ନାହିଁ, ଠିକ୍ ଅଛି। ଯୋଉ ଏଇ ଯୋଉ ଫିଜିକାଲ୍ ଏକ୍ସପିରିଏନ୍ସଟାକୁ ସେ ନାଁ ଦେଇଥିଲେ ଫାଷ୍ଟ ହ୍ୟାଣ୍ଡ ଇନ୍ଫର୍ମେସନ୍ ହେଲା। ଏଇଟା ବି ଗୋଟେ କ୍ୱେଶ୍ଚିନ୍, ପିଆଜେଟ୍ଙ୍କର ମତ ଅନୁସାରେ ଫାଷ୍ଟ ହ୍ୟାଣ୍ଡ ଇନ୍ଫର୍ମେସନ୍ କ'ଣ ନା, ଫିଜିକାଲ୍ ଏକ୍ସପିରିଏନ୍ସଟା ହେଉଛି ଫାଷ୍ଟ ହ୍ୟାଣ୍ଡ ଇନ୍ଫର୍ମେସନ୍ ହେଲା। ଓକେ, ଜାଣିପାରୁଛ କି ନାହିଁ, ଫାଷ୍ଟ ହ୍ୟାଣ୍ଡ ଇନ୍ଫର୍ମେସନ୍ ସେଇଟା ହେଉଛି ଫିଜିକାଲ୍ ଏକ୍ସପିରିଏନ୍ସ ୱିଥ୍ ଏନ୍ଭାରମେଣ୍ଟ, ଜାଣିପାରୁଛ କି ନାହିଁ। ବାୟୋଲୋଜିକାଲ୍ ମ୍ୟାଚୁରିଟି ବି ସେ ଦେଇଥିଲେ ହେଲା, ସେ ଦେଇଥିଲେ ସ୍କିମା, ଆସିମିଲେସନ୍, ଏକୋମେଡେସନ୍, ସେ ବିଷୟରେ ଆମେ ଟିକେ ଡିସ୍କସନ୍ କରିଦେବା ଏଇଠି ହେଲା। ଓକେ, ସେଇ ବିଷୟରେ ଆମେ ଟିକେ ଡିସ୍କସନ୍ କରିଦେବା। ଦୁଇଟା ଜିନିଷ ମନେ ରଖିଥାଅ ସବୁବେଳେ, ଯଦି ତମର କ୍ୱେଶ୍ଚିନ୍ରେ ଆସିବ ଏଇଟାକୁ ସବୁବେଳେ ମନେ ରଖିଥା। ଆହୁରି କ୍ୱେଶ୍ଚିନ୍ ଅଛି, ଆମେ ଡିସ୍କସନ୍ କରିବା, ତା ଭିତରେ ମୁଁ ଟିକେ ଖାଲି କହିଦେଉଛି ତମର ଯେତେବେଳେ ଏ ଯୋଉ କ୍ୱେଶ୍ଚିନ୍ ସବୁ ଆସେ ହେଲା, ଜାଣିପାରୁଛ କି ନାହିଁ। ଦେଖ, ଆମେ ଜାଣିଛନ୍ତି ଗୋଟେ ହେଲା ଇକ୍ୱିଲିବ୍ରିୟମ୍ ହେଲା, ଇକ୍ୱିଲିବ୍ରିୟମ୍, ଆଉ ଗୋଟେ ହେଉଛି କ'ଣ ନା, ଡିସ୍ ଇକ୍ୱିଲିବ୍ରିୟମ୍, ବୁଝିପାରୁଛ କି ନାହିଁ, ଜାଣିପାରୁଛ କି ନାହିଁ, କ'ଣ ଜାଣିଲ କହିଲ? ଗୋଟେ ହେଲା ଇକ୍ୱିଲିବ୍ରିୟମ୍, ଗୋଟେ ହେଉଛି ଡିସ୍ ଇକ୍ୱିଲିବ୍ରିୟମ୍, ବା ଆମେ ଯଦି କହିବା ତାର ପ୍ରୋସେସ୍ଟାକୁ କୁହାଯାଏ ଇକ୍ୱିଲିବ୍ରିଏସନ୍, ମାନେ ମାନେ ହେଉଛି ତମେ ମାନେ ଗୋଟେ ବାଲାନ୍ସ କରିବ, ଇକ୍ୱିଲିବ୍ରିୟମ୍ ମାନେ ହେଲା ଗୋଟେ ବାଲାନ୍ସ, ସନ୍ତୁଳନ। ମୁଁ ଏଇନେ ଗୋଟେ ଛୁଆକୁ ହେଲା, ଆମ ଝିଅ ଏଇନେ ଛୋଟ ଅଛି, ମୁଁ ତାକୁ ଦେଖେଇଦେବି ଏଇଟା ହେଲା ଗୋଟେ କୁକୁର, ଜାଣିପାରୁଛୁ କି ନାହିଁ, ଠିକ୍ ଅଛି। ତ ଯୋଉ କୁକୁର ମାନେ ଯେକୌଣସି ଜିନିଷ ଏଇନେ ମୁଁ ତାକୁ ଶିଖଉଛି ସବୁ, ଏଇନେ ସେ 0-2 ବର୍ଷ ଭିତରେ ଅଛି, ସେନ୍ସୋରି ମୋଟରରେ ଅଛି, ମୁଁ ତାକୁ କହିଲି ତାକୁ ଡାକେ ବାବା, ଡାକେ ମାମା,
ହେଲା, ତ ତାକୁ ମୁଁ କଣ ଦଉଛି ନା ତାକୁ ମୁଁ ଇନଫର୍ମେସନ ଦଉଛି, ବୁଝିପାରୁଛ କି ନାହିଁ? ଓକେ, ଇନଫର୍ମେସନ ଯୋଉ ଦଉଛି ସେଇଟାକୁ କୁହାଯାଏ ସ୍କିମା, ହେଲା, ଜାଣିପାରୁଛ କି ନାହିଁ? ଏଇ ଯୋଉ ସ୍କିମାଟା ହେଲା ପକେଟ ଅଫ ଇନଫର୍ମେସନ, ବା ଏଟା ହେଲା ଗୋଟେ ନଲେଜ ଅଫ ଅ ୱାର୍ଲ୍ଡ, ହେଲା, ଗୋଟେ ଦୁନିଆ ବିଷୟରେ ଯୋଉ ନଲେଜ ଅଛି, ତମେ ଯୋଉଟାରେ ପଢୁଛ ଏଇନେ ସେଇଟା ହେଲା ମୋବାଇଲ, ସେଇଟା କଣ, ସେଇଟା ମୋବାଇଲ, କିଏ କହିବ କି ସେଇଟା ହଉଛି ଗୋଟେ ଲ୍ୟାପଟପ ବୋଲି? କିଏ କହିବେନି, କାରଣ ତୁମେ ଜାଣିଛ ଯେ ଏଇଟା ମୋବାଇଲ ଅଲଗା ଲ୍ୟାପଟପ ଅଲଗା, କେମିତି ଜାଣୁଛ ନା ସ୍କିମା ବିଷୟ ସ୍କିମାରୁ ଜାଣୁଛ, ସ୍କିମାଟା ମାନେ କଣ, ଯୋଉଟା ହେଲା ଗୋଟେ ପ୍ରାଇମେରୀ ନଲେଜ ବୋଲି ବି କୁହାଯାଏ, ୟାର ବହୁତ ସାରା ନାଁ ଅଛି, ସବୁ ୱାର୍ଡରେ ବିଭିନ୍ନ ପ୍ରକାର ନାଁ ଅଛି, ତମେ ଯେତେ ବୁଝିପାରିବ, ସ୍କିମା ହେଲା ପ୍ରାଇମେରୀ ନଲେଜ, ସ୍କିମା ହଉଛି ଫାଷ୍ଟ ନଲେଜ, ସ୍କିମା ହଉଛି ପକେଟ ଅଫ ଇନଫର୍ମେସନ, ତା ମାନେ ପ୍ରତ୍ୟେକ ଜିନିଷକୁ ତାଙ୍କ ନାଁ ଅନୁସାରେ ଜାଣିବାଟା ବି ସ୍କିମା। ମୁଁ ଏଇନେ ତାକୁ ଶିଖଉଛି, ଏଇଟା କୁକୁର, ଏଇଟା ବିଲେଇ, ଏଇଟା ଛେଳି, ମୁଁ ବାବା, ସିଏ ମାମା, ଇଏ ହେଲା ମୋବାଇଲ, ଇଏ ହେଲା ଲ୍ୟାପଟପ, ତ ସେଇଟାକୁ କୁହାଯାଏ କଣ ନା ସ୍କିମା। ତାପରେ ଯେତେବେଳେ ସେ ଯୋଉ ଡଗ୍ଟାକୁ ମୁଁ କହିଛି ଇଏ ହେଲା ଡଗ୍ ବୋଲି, ତ ଡଗ୍ ଭଳିଆ ହେଲା ଆଉ ଗୋଟେ ସେ କଣ ଦେଖିବ ନା ଏଇନେ ଗୋଟେ ପିଗ୍ ଦେଖିଦବ, ଠିକ ଅଛି, ସେ ସେଠି କନଫ୍ୟୁଜ ହେଇଯିବ, ତ କନଫ୍ୟୁଜ ହବାଟାକୁ କଣ କୁହାଯାଏ ନା ଡିସ୍ଇକ୍ୱିଲିବ୍ରିୟମ କୁହାଯାଏ, ମାନେ ସେ କଣ ହବ, ସେ କନଫ୍ୟୁଜ ହେଇଯିବ, ସେ ଜାଣିପାରିବନି, ତା ମାଇଣ୍ଡର ଯୋଉ ବାଲାନ୍ସଟା ସେ କରିପାରିବନି, ତ ସେଇଟାକୁ କୁହାଯାଏ ହେଲା ଅନବାଲାନ୍ସ, ଯେତେବେଳେ ବେଶୀ ଅନବାଲାନ୍ସ ଯଦି ହେଇଯିବ ପାଗଳ ହେଇଯିବ, ବୁଝିପାରୁଛ ନାହିଁ? ପାଗଳା ମାନେ କଣ, ପାଗଳା ମାନେ ହଉଛି ସେଇଆ ଯେ ତାର ଇକ୍ୱିଲିବ୍ରିଏସନ ନାହିଁ, ସେ ଡିସ୍ଇକ୍ୱିଲିବ୍ରିୟମ ଷ୍ଟେଜରେ ଅଛି, ମାନେ ହେଲା କନଫ୍ୟୁଜନ ଷ୍ଟେଜରେ ଅଛି, ସେଇଥିପାଇଁ ତ ସିଏ କଣ, ସେ ସେଇଥିପାଇଁ ତା ନାଁ ମନେ ରଖିନି, ତା ଘର ମନେ ରଖିନି, ତା ସ୍ତ୍ରୀ ଛୁଆ ନାଁ ମନେ ରଖିନି, ସେଇଥିପାଇଁ ସିଏ ହେଲା ସେ କୋଉ ଷ୍ଟେଜରେ ଅଛି, ଡିସ୍ଇକ୍ୱିଲିବ୍ରିୟମ ବା କନଫ୍ୟୁଜନ ଷ୍ଟେଜରେ, ଜାଣିପାରୁଛ ନାହିଁ? ଇକ୍ୱିଲିବ୍ରିୟମ ଷ୍ଟେଜରେ ଆମେ ଯଦି ଦେଖିବା, ଇକ୍ୱିଲିବ୍ରିୟମ ଷ୍ଟେଜକୁ ଦିଟା ହ୍ୟାଣ୍ଡେଲ କରେ, ହେଲା, କିଏ କିଏ ନା, ଗୋଟେ ହଉଛି ଆଡପ୍ଟେସନ, ଆଉ ଗୋଟେ ହଉଛି ଅର୍ଗାନାଇଜେସନ, ଏଇଟା ବି ମନେ ରଖିତ, ଆଡପ୍ଟେସନ ହେଲା ଏଇଟା ହଉଛି ଅର୍ଗାନାଇଜେସନ, ତମ ଡିଏଲଇଡି ବହିର ପୁରା ଏଇଟା ସବୁ ଥୁଆ ହେଇଛି, ହେଲା, ଓକେ, ଯୋଉମାନେ ଏଇଟା ସ୍ପେଲିଂ ଭୁଲ କଲି ମୁଁ, ଆଡପ୍ଟେସନ, ଜାଣିପାରୁଛ ନାହିଁ? ଆଡପ୍ଟେସନ ମାନେ ଆମେ ଜାଣିଛନ୍ତି କଣ, ମାନେ ଗୋଟେ ଜିନିଷ ଆଡପ୍ଟ କରିବ, ମାନେ ଗ୍ରହଣ କରିବ, ଏଇ ଆଡପ୍ଟେସନ ଭିତରେ କଣ ଯାଉଛି ଜାଣିଛ, ଯାଉଛି ହଉଛି ଆସିମିଲେସନ ଆଉ ଏକୋମୋଡେସନ, ଠିକ ଅଛି, ବୁଝିପାରୁଛ କି ନାହିଁ? ଦେଖ, ମୁଁ ଏଇନେ ମୋ ଝିଅକୁ କହିଲି ଏଇଟା ହେଲା ଡଗ୍, ସେ ନେଇଗଲା ପକେଟ ଅଫ ଇନଫର୍ମେସନ, ଏଇଟା ହେଲା ଡଗ୍, ଠିକ ଅଛି, ସେ ଯେତେବେଳେ ସେ ଡଗ୍ ରିଲେଟେଡ ସମ୍ ଚେଞ୍ଜେସ ମାନେ କିଛି ଚେଞ୍ଜ କରିବାକୁ ପଡିବ, ତ ସେତେବେଳେ ତାକୁ କଣ କୁହାଯିବ ନା ଆସିମିଲେଟ କୁହାଯିବ, ବୁଝିପାରୁଛ କି ନାହିଁ? ଓକେ, ଆସିମିଲେସନ ମାନେ କଣ ନା ଗୋଟେ ଜିନିଷ ଯାହା ଅଛି, ଯୋଉ ସ୍କିମା ଅଛି, ସେଇ ସ୍କିମାରେ ଜଷ୍ଟ ଟିକେ ନ୍ୟୁ ଇନଫର୍ମେସନକୁ କଣ କରନ୍ତି ନା ଟିକେ ଆଡ୍ କରାଯାଏ, ହେଲା, ସେଟା ହେଲା ଆସିମିଲେସନ। ଯଦି ଆମେ ସେଇଟାକୁ ପୁରା ଟୋଟାଲ ଉପରେ ସ୍କିମାଟାକୁ ଆମେ ଚେଞ୍ଜ କରିଦବା, ମୋଡିଫାଏ କରିଦବା, ଓଲଟେଇ ଦବା, ହେଲା, ଓକେ, ଜାଣିପାରୁଛ କି ନାହିଁ? ତ ସେତେବେଳେ ପୁରା ଟୋଟାଲ ଉପରେ ନୂଆ ହେଇଯିବ, ସେତେବେଳେ ତାକୁ କୁହାଯାଏ ଏକୋମୋଡେସନ, ବୁଝିପାରିଲ କି ନାହିଁ, ଜାଣିପାରୁଛ କି ନାହିଁ? ଠିକ ଅଛି, ଅର୍ଗାନାଇଜେସନ କଣ ଜାଣିଛ, ତୁମ ମାଇଣ୍ଡ ଅନୁସାରେ ତୁମେ ମାନେ ୱାର୍କ କରିବ, କାମ କରିବ, ଯୋଉ ଏଇ ଯୋଉ ସବୁ ଜିନିଷ ଗୁଡା ଯୋଉ ନେଲାନି, ସେ ଜିନିଷଟାକୁ ସେ ନେଇକି କଣ କରିବ ନା ସେ ଅର୍ଗାନାଇଜ କରିବ, ସେଟାକୁ କୁହାଯିବ ଅର୍ଗାନାଇଜେସନ। ଆଉ ଥରେ ମୁଁ କହିଦେଉଛି, ଫର ଏକ୍ସାମ୍ପଲ, ତମେ ଏଇ ପେଜ୍ଟାକୁ ମୁଁ ଲିଭଉଛି, ହେଲା, କୋଶ୍ଚିନ୍ କଲାବେଳେ ତମେ ଏଗୁଡ଼ାକୁ ସବୁ କରିବ। ଦେଖ, ଫାର୍ଷ୍ଟ ଯେତେବେଳେ ଗୋଟେ ଛୋଟ ଛୁଆ ହେଇଥାଏ, ଛୁଆଟା ଯେତେବେଳେ ଚାଇଲ୍ଡ ହେଇଥାଏ, ସେ କିଛି ବି ଜାଣିନଥାଏ, ହେଲା, ବୁଝିପାରୁଛ କି ନାହିଁ? ସେ ଯାହା ଦବ ପାଟିରେ ପୁରେଇ ଦବ, ଓକେ, ତୁମେ ଏଇନେ ତାକୁ ଗୋଟେ ବଲ୍ ଦବ, ସେ ଭାବିବ ଏଇଟା ହଉଛି କଣ ନା ଖାଇବା ଜିନିଷ, ଖାଇଦବ, ଠିକ ଅଛି, ତାପରେ ଧୀରେ ଧୀରେ ସେ ଜାଣିବ ଏଇଟା ବଲ୍ଟା ବୋଲି, ଜାଣିପାରୁଛ କି ନାହିଁ? ଠିକ ଅଛି, ତ ବଲ୍ ତାକୁ କହିବ ଆମେ ଏଇଟା ହେଲା ବଲ୍, ତ ସେଠୁ କଣ ହେଲା, ପକେଟ ଅଫ ଇନଫର୍ମେସନ ଆଇଲା, ତ ସବୁ ସବୁ ବଲ୍କୁ ସେ କଣ ଖେଳିବ କି, ଖେଳିବନି, ତା ଭିତରେ ବି ଅଲଗା ଅଲଗା ବଲ୍, ସେଇ ବଲ୍ରେ ମୁଁ କହିବି ଏଇନେ ଛୋଟ ବଲ୍ଟା ହେଲା ଟେବୁଲ ଟେନିସ ବଲ୍, ହେଲା ଟେନିସ ବଲ୍, ହେଲା, ତାପରେ ମୁଁ କହିବି, ସେ କହିବ ଗୋଟେ ବଡ଼ଟେ ଦେଖିଦେଲା ଯେତେବେଳେ ଫୁଟବଲ୍ଟା, ସେ ସେଇଠୁ ଭାବିବ ଆରେ ଏଟା କଣ, ତୁମେ କହିବ ଏଟା ହେଲା ଫୁଟବଲ୍, ହେଲା, ତ ସେଇଟାକୁ କୁହାଯାଏ ଆସିମିଲେସନ, ମାନେ ସେଇ ବଲ୍ରେ ସେ ଆଉ ଗୋଟେ ଟାଇପ୍ ଜାଣିଲା, ସେଇଟା ହେଲା ଫୁଟବଲ୍, ଜାଣିପାରୁଛ ନା? କିନ୍ତୁ ତମେ ଯଦି ଟୋଟାଲ ଉପରେ ସେ ବଲ୍ଟାକୁ ତମେ ନେଇ ଗୋଟେ ଅଣ୍ଡା ଦେଖେଇବ, ହେଲା, ଅଣ୍ଡାଟେ, ସେ କହିବ ଏଟା ତ ଗୋଲିଆ, ଏଟା ତ ଗୋଲିଆ, ତାହେଲେ ଏଟା ବଲ୍, ଏଟା ବି ବଲ୍ କି, ହେଲା, ସେ ସେମିତି ତଳୁ ପକେଇଦବ, ପକେଇଦେଲେ ସେ ଭାଙ୍ଗିଯିବ, ତମେ କହିବ ଏଟା ବଲ୍ ନୁହେଁ, ଏଟା ହେଲା ଅଣ୍ଡା, ଏଟା ଖାଆନ୍ତି, ତା ମାନେ ତମେ ଜାଣିବ ଯେ ସିଏ ଏ ଯୋଉ ଆସିମିଲେଟ କରୁନଥିଲା ଟିକେ ଟିକେ, ଏଠି ପୁରା ସେ ମୋଡିଫାଏ କଲା, ସେଠୁ ସେ ଭାବିବ ଯେ ସବୁ ଗୋଲ ଦିଶୁଥିବା ଜିନିଷ ବଲ୍ ନୁହଁ, ବୁଝିପାରୁଛ ନାହିଁ? ଏଟା ହେଲା ଅଣ୍ଡା,
ଜାଣିପାରୁଛ ନା? ତ ଏଠି କଣ କୁହାଯିବ, ଏଟାକୁ କଣ କୁହାଯିବ, ଏଟାକୁ କୁହାଯିବ ଏକୋମୋଡେସନ। ଏଇ ଯୋଉ ଆସିମିଲେସନ ଏକୋମୋଡେସନ ଦୁଇଟା ଷ୍ଟେଜକୁ କଣ କୁହାଯାଏ, ଆଡପ୍ଟେସନ କୁହାଯାଏ। ହେଲା, ଏଇ ସବୁ ଗୁଡାକୁ ବାଲାନ୍ସ କରିକି ରଖିବା ବା ସନ୍ତୁଳନ କରିବାକୁ କଣ କୁହାଯାଏ, ଇକ୍ୱିଲିବ୍ରିଏସନ କୁହାଯାଏ। ଜାଣିପାରିଲ? କ୍ଲିୟର ହେଲା? ଠିକ ଅଛି, ଜାଣିପାରିଲ? ଓକେ, ଚାଲ ଆଉ ଟିକେ କୋଶ୍ଚିନ୍ ଦେଖିଦବା, ଆହୁରି ଏ ବିଷୟରେ ବି ଆହୁରି କୋଶ୍ଚିନ୍ କରିବା। ଠିକ ଅଛି, ଏଇଟା ପଢିଦିଅ, ଏଇଟା ପଢିଦେଇ କର, କୋଶ୍ଚିନ୍ କର ଫଟାଫଟ କଲ। ଜଲ୍ଦି କର, ନେକ୍ସଟ କୋଶ୍ଚିନ୍ କର। ବହୁତ ବଢିଆ ମହେଶ୍ୱତା ମଣ୍ଡଳ, ଫାଷ୍ଟ ଆନ୍ସର ଖତରନାକ, ବହୁତ ବଢିଆ। ଜାଣିପାରୁଛ ନା ଜାଣିପାରୁନଛୁ? ବହୁତ ବଢିଆ। ଠିକ ଅଛି, ଯିବା ନେକ୍ସଟ। ଏଇଟା ଜାଣିଲ ନା ଜାଣିପାରିଲନ? ଠିକ ଅଛି, ବହୁତ ବଢିଆ। ତାର କରେକ୍ଟ ଆନ୍ସର କ'ଣ? ଦେଖ ବଢିଆ କୋଶ୍ଚିନ, ଏଇଭଳିଆ କୋଶ୍ଚିନ ଯେତେବେଳେ ଆସୁଛି ପିଲାମାନେ ପୁରା ଭୁଲ କରନ୍ତି, ଜାଣିପାରନ୍ତି। ଆର କରେକ୍ଟ ଆନ୍ସର ହଉଛି ଯୋଉମାନେ ଲେଖୁଛ ଅପସନ ନମ୍ବର ଏ, ଅପସନ ନମ୍ବର ଏଇଟା ବି, ଏଇଟା ସି, ହେଲା ଏଇଟା ହେଲା ଡି। ଯୋଉମାନେ ଲେଖୁଛ ଅପସନ ନମ୍ବର ଏ, ସମସ୍ତଙ୍କର ଭୁଲ ଆନ୍ସର। ଠିକ ଅଛି, ଓକେ। ସେ ଦେଇଛି ଯେ ତିନିଟା ପେନସିଲ ସେ ଦେଖେଇଲା, ତା ଭିତରୁ ଅବଜର୍ଭ କଲା ଯେ ଏଟା ବଡ଼ ବି ଠାରୁ, ବିଟା ସାନ ଛୋଟଟା, ଏଟା କଣ ସିରିଏସନ କରୁଛି ସେ? ତମେ ଲେଖିଦେଲ ମହେଶ୍ୱତା ମଣ୍ଡଳ ସିରିଏସନ। ସିରିଏସନ ମାନେ କଣ ଜାଣିଛ, ତା ସାଇଜ ଅନୁସାରେ ସେ ସିରିଏଲ କରିବ, ତାର କଲର ଅନୁସାରେ ସେ ସିରିଏଲ କରିବ, କ୍ୟାରେକ୍ଟରିଷ୍ଟିକ ଅନୁସାରେ ସେ ସର୍ଟିଂ କରିବ, ଅବଜେକ୍ଟକୁ ସର୍ଟ କରିବ। ଜାଣିପାରୁଛ କି ନାହିଁ? ଠିକ ଅଛି, ଏଇ ନେଇ ମୁଁ ଯଦି କହିବି ହେଲା, ଏ ଯୋଉ ଭେଜିଟେବୁଲ ନେଇକି ଆସିଛି, ଠିକ ଅଛି, ତା ସହିତ ମୁଁ ନେଇକି ଆସିଛି ଗ୍ରୋସରୀ, ସେ ତାର ଭେଜିଟେବୁଲକୁ ଅଲଗା କରିବ, ଗ୍ରୋସରୀ ଅଲଗା କରିବ, ସେଟାକୁ କୁହାଯାଏ ସିରିଏସନ। କନଜରଭେସନ କ'ଣ? କନଜରଭେସନକୁ ମାସ ଲିକ୍ୱିଡ, ଏଇ ସରି ମାସ ୱେଟ ଭଲ୍ୟୁମ, ସେ ଅନୁସାରେ ସେ କ'ଣ କରେ, ସେ ସେଟାକୁ ଦେଖିବ। ତମେ ଯଦି ଓଲଟେଇକି ରଖ, କରେଇକି ରଖ, ସିଧାକି ରଖ, ସେ କହିଦବ କନଜରଭେସନ କରି, ହେଲା। ହାଇପୋଥେଟିକ ଡିଡକ୍ଟିଭ କ'ଣ? ହାଇପୋଥେଟିକ ଡିଡକ୍ଟିଭ, ହାଇପୋଥେଟିକ ଡିଡକ୍ଟିଭ ହଉଛି, ରୁହ ଟିକେ କବାଟା ଦେବ। ହାଇପୋଥେଟିକ ଡିଡକ୍ଟିଭ କ'ଣ ଆମେ ଜାଣିଲେ, ଯୋଉଟା ହେଲା ସାଇଣ୍ଟିଫିକାଲ। ତାର କରେକ୍ଟ ଆନ୍ସର କ'ଣ ହବ, ଜଲ୍ଦି କଲ, ଫଟାଫଟ କର। ଆର କରେକ୍ଟ ଆନ୍ସର ହଉଛି ସିରିଏସନ, ଯୋଉମାନେ ଲେଖିଛ ଏଇଟା ଭୁଲ, ହେଲା। ଆର କରେକ୍ଟ ଆନ୍ସର ହଉଛି ଟ୍ରାଞ୍ଜିଷ୍ଟିଭ ଥଟ, ଜାଣିପାରୁଛୁ କି ନାହିଁ? ଠିକ ଅଛି, ଆର କରେକ୍ଟ ଆନ୍ସର କ'ଣ, ଆର କରେକ୍ଟ ଆନ୍ସର ହେଲା ଟ୍ରାଞ୍ଜିଷ୍ଟିଭ ଥଟ। ମାନେ କଣ ଜାଣିଛ, ମାନେ ହେଲା ଯୋଉଟାକୁ ତମକୁ ଖାଲି ବୁଲେଇ ଦେଇଛି ଯେ ଲଜିକ ଲଗେଇକି ତମେ ଜାଣିବ, ହେଲା, ବୁଝିପାରୁଛ ନାହିଁ? ଟ୍ରାଞ୍ଜିଷ୍ଟିଭିଟି ମାନେ କଣ ଜାଣିଛ, ମାନେ ହେଲା ଗୋଟେ ଜିନିଷରେ ରିଲେସନସିପଟା, ହେଲା, ଗୋଟେ ଜିନିଷର ରିଲେସନସିପ ଯେତେବେଳେ ଦର୍ଶଉଥିବ ସେତେବେଳେ ସେଇଟାକୁ କୁହାଯାଏ ଟ୍ରାଞ୍ଜିଷ୍ଟିଭିଟି। ତ ସେଇଟା ହେଲା ଲଜିକାଲ ଥଟ, ଲଜିକ ଲଗେଇକି ଜାଣିବ, କ୍ଲିଅର ହେଲା? ଠିକ ଅଛି, ବୁଝିପାରୁଛ କି ନାହିଁ, ଜାଣିପାରୁଛ କି ନାହିଁ? ତ ଆର କରେକ୍ଟ ଆନ୍ସର ହଉଛି ଅପସନ ନମ୍ବର ସି, ଟ୍ରାଞ୍ଜିଷ୍ଟିଭ ଥଟ। ଜାଣିପାରିଲ? ଓକେ, ଠିକ ଅଛି, ତାପରେ ଯିବା ନେକ୍ସଟ। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଖିଦିଅ, ଦେଇଛି ଇନ୍ ଜିନ୍ ପିଆଜେଟ୍ସ ଥିଓରି ଏ ଚାଇଲ୍ଡ ହୁ ପରସିପ୍ସ କାର୍ ଟୁ ବି ଆଲାଇଭ୍ ବିକଜ୍ ଇଟ୍ ମୁଭ୍ସ ଇଟ୍ ଡେମୋନଷ୍ଟ୍ରେଟିଂ ଦାଟ୍ ଏନିମିଷ୍ଟିକ ସେଣ୍ଟ୍ରେସନ୍ ଇରିଭର୍ସିବିଲିଟି ସିରିଏସନ୍। ମୁଁ ତମକୁ ସ୍କିମା, ଆସିମିଲେସନ, ଏକୋମୋଡେସନ, ହେଲା, ଆଉ ଇକ୍ୱିଲିବ୍ରିଏସନ ଉପରେ କୋଶ୍ଚିନ୍ ଆଣିନି, ପୁଣି କୋଶ୍ଚିନ୍ ଷ୍ଟାର୍ଟ କରିକି ଆମେ ନେକ୍ସଟ ଚାପ୍ଟରକୁ ଯିବା। ଆମର ଏବେ ଚାଲିଛି ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟର, ହେଲା, କ୍ୟାରେକ୍ଟରିଷ୍ଟିକ ଅଫ୍ ଡେଭଲପମେଣ୍ଟରେ ଆମେ ପଢ଼ିଥିଲେ କଗ୍ନେଟିଭ ଡେଭଲପମେଣ୍ଟ, ତା ପୂର୍ବରୁ ପଢ଼ିଥିଲେ ଫିଜିକାଲ ଡେଭଲପମେଣ୍ଟ, ହେଲା, ଫିଜିକାଲ ଡେଭଲପମେଣ୍ଟରେ ଗ୍ରସ୍ ମୋଟର, ଫାଇନ୍ ମୋଟର, ଏଗୁଡ଼ା ବି ସବୁ ଯାଇଛି। ଠିକ ଅଛି, ଓକେ, ଜଲ୍ଦି କର। ତମେ ଭାବୁଛ କି କୋଶ୍ଚିନ୍ଟା ଟିକେ ଓଡ଼ିଆରେ ଦେଲେ ତମେ କରିଦେବ ବୋଲି ପ୍ରିୟଙ୍କା, ସେଠି ଓଡ଼ିଆରେ ଆଠାରୁ ବେଶୀ ଖତରନାକ ଆସିବ,
ହେଲା, ତୁମେ ମୁଁ କ୍ୱେଶ୍ଚିନ୍ କହିଲି ନା ତୁମକୁ ଓଡ଼ିଆରେ ଦିଆଯିବ ବୋଲି, PDF ଗୁଡ଼ା ତୁମକୁ ଦେବି ମୁଁ ଓଡ଼ିଆରେ ୱିଥ୍ ଇଂଲିଶରେ, ହେଲା ବୁଝିପାରୁଛ ନାଇଁ, ଟେନସନ୍ ନାହିଁ। କିନ୍ତୁ ଏଇଟାକୁ ତୁମେ ଦେଖ, ଏଇଟା କଲାବେଳେ ତୁମେ କନସେପ୍ଟ ଟ୍ରାଏ କର ବୁଝିବା ପାଇଁ, ବହୁତ ବଢ଼ିଆ। ତ ଆର କରଟେନ୍ସା ଦେଖ, ସେ ପିଆଜେଟ ଅନୁସାରେ ସେ କଣ୍ଢେଇଟାକୁ ଗାଧେଇ ଦିଏ, କଣ୍ଢେଇଟାକୁ ମୁଣ୍ଡ କୁଣ୍ଡେଇ ଦେବ, ହେଲା, ଯାଇକି ମିଛର ମିଛର ଏ ଯେଉଁ ନଡ଼ିଆର ଯେଉଁ ନଡ଼ିଆଟାକୁ ଭାଙ୍ଗିଦେଲେ ଯେଉଁ ଖଣ୍ଡେ ଖଣ୍ଡେ ହେଇଯାଏନି, ହେଲା, ଫାଳ ଫାଳ ହେଇଯାଏନି, ତ ସେଇ ଫାଳରେ ଯାଇକି ସେ ଭାତ ତରକାରୀ ରୋଷେଇ କରେ, ହେଲା, କାହିଁକି ସେ ଭାବେ ଏଇଟା ରିଏଲିଟିଟା, ସେ ଭାବେ ମିଛ ମିଛିକା ଭୋଉ ଭୋଉକା ଖେଳିବା ଏଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ ହେଲା ଏନିମିଷ୍ଟିକ୍ ଥିଙ୍କିଂ, ମାନେ ସେଇଟା ହେଲା ଏନିମିଜିମ୍, ମାନେ ସେ ଏନିମାଲକୁ ଭାବେ ଯେ କ'ଣ ନା ଏନିମାଲଟା ହେଉଛି ରିଏଲ ବୋଲି, ଠିକ୍ ଅଛି, ଓକେ, ଜାଣିପାରୁଛ କି ନାହିଁ, ସମସ୍ତଙ୍କୁ ସେ ଭାବେ ଯେ ଇଏ ବଞ୍ଚିଛନ୍ତି, ଏମାନଙ୍କର ହୃଦୟ ଅଛି, ଏମାନେ ମଣିଷ, ହେଲା, ଓକେ, ଏଇଭଳିଆ ସେ ଥିଙ୍କ କରେ। ତା କଣ୍ଢେଇଟାକୁ ଫିଙ୍ଗିଦେଲେ ସେ କାହିଁକି କାନ୍ଦେ, କାହିଁକି ନା ସେ ଭାବେ ମୁଁ କଣ୍ଢେଇଟାକୁ ସତରେ ପହଞ୍ଚିଦେଲେ ତାକୁ କଷ୍ଟ ହେଇଥିବ, କ୍ଲିୟର ହେଲା, ଓକେ। ତ ଆର କରେକ୍ଟ ଆନ୍ସର, ତ ଆର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଏନିମିଷ୍ଟିକ୍ ଥିଙ୍କିଂ, କ୍ଲିୟର ହେଲା, ଓକେ। ଜ୍ୟୋତି ପଢୁଛି, ମୁଁ ତୁମ ଗ୍ରୁପରେ ହିଁ ସେଣ୍ଡ କରାଯିବ ସବୁ, ଠିକ୍ ଅଛି, ପାଠଶାଳା। ତ ଇଏ ଥିଲା ଆଜିର ପିଆଜେଟ ବାଲା କ୍ୱେଶ୍ଚିନ, ପୂର୍ବ କ୍ଲାସରେ ଆମେ ଥିଓରି କରିଥିଲେ, ତ ଆଜିର ଖାଲି କ୍ୱେଶ୍ଚିନ୍ସ କଲେ, ଠିକ୍ ଅଛି, ନେକ୍ସଟ କ୍ଲାସରେ ଆମେ ଥିଓରି କରିବା। ସ୍କିମା ଆସିମିଲେସନ ଏକମେଡେସନ ବୁଝିଲ, ସ୍କିମା ଆସିମିଲେସନ ଏକମେଡେସନ ଉପରେ ବି କ୍ୱେଶ୍ଚିନ୍ କରିବା, ହେଲା, ଓକେ, ଠିକ୍ ଅଛି, ଜାଣିଛି ତୁମମାନେ ପୁରା ବୁଡ଼ିକି ଅଛ, ଠିକ୍ ଅଛି, ଓକେ, ଆମେ ଏତିକି ଥାଉ କ୍ଲାସ, ପୁଣି ଆହୁରି ଆଗକୁ ଯିବା, ହେଲା, ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଯଦି ଇଂଲିଶ ଗ୍ରାମାର ଆଜି ମୁଁ କଲି, ଗ୍ରୁପରେ ଲିଙ୍କ ଦେବି ନିହାତି। ବର୍ଷା କାହାର କେଉଁ ଭଳିଆ ହଉଛି ନା ନାହିଁ ସବୁ ଏରିଆରେ, କ୍ୱେଶ୍ଚିନ୍ର ବି PDF ସବୁ ମିଳିଯିବ ଗ୍ରୁପରେ, କିଛି ଟେନସନ୍ ନିଅନି, ଓକେ, ଦେଇଛି ସବୁ ଦେଖିବ, ଦେଇଛି ଦେଇଛି ସବୁ, ଯେଉଁ ନୂଆ ପିଲା ଜଏନ୍ କରୁଛନ୍ତି ସେମାନଙ୍କୁ ଦିଆହେଇଛି, ପୁରୁଣା ପିଲାଙ୍କୁ ତ ସବୁଦିନ ଦଉଛି ନା ମୁଁ, ବହୁତ ବଢ଼ିଆ, ଓକେ, ଠିକ୍ ଅଛି, ଓକେ, ବହୁତ ବଢ଼ିଆ, ଠିକ୍ ଅଛି। ସସ୍ମିତା ଶୁଭଶ୍ରୀ ମହାପାତ୍ର, ତମେ କଣ ମୁମ୍ବାଇରେ ରହୁଛ, ଏବେ ଟିକେ କରିଦେବା ମୋରାଲ ଡେଭଲପମେଣ୍ଟ ପୁରା କଭର କରିଦେବା, ତ କେହି ବୋର୍ ହେଉଛ କି, କ୍ୱେଶ୍ଚିନ୍ ଦେଖିକି କେଉଁଭଳିଆ ଲାଗିଲା, କଗ୍ନେଟିଭ୍ ଡେଭଲପମେଣ୍ଟର କ୍ୱେଶ୍ଚିନ୍, ଏବେ ମୋରାଲ ଡେଭଲପମେଣ୍ଟ କ୍ୱେଶ୍ଚିନ୍ କରିବା, ତ ରେଡ଼ି ତ ସମସ୍ତେ, ୟେସ୍ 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 ଲେଖିଦିଅ, ପୁଣି ଆମେ ମୋରାଲ ଡେଭଲପମେଣ୍ଟର ଥିଓରି ପ୍ଲସ୍ MCQs କରିବା, ଠିକ୍ ଅଛି। OSTT ପାଇଁ ପାଗଳ କି ନାହିଁ, LTR ପାଇଁ ପାଗଳ କି ନାହିଁ, RST ପାଇବା ପାଇଁ ପାଗଳ କି ନାହିଁ, ଯଦି ତୁମେ ସେଇ ଭିତରୁ ଗୋଟେ ଗୋଟେ ପାଗଳ ପଢ଼ିବା ପାଇଁ ଯଦି ତୁମର ନିଶା ଅଛି, ତାହେଲେ ପୁରା ଦେଖ ମୋରାଲ ଡେଭଲପମେଣ୍ଟ ଥିଓରି, ପୁରା ପୁରା ଦେଖ, ଦେଖିବ ମୋରାଲ ଡେଭଲପମେଣ୍ଟ ଥିଓରିର କେଉଁଭଳିଆ କ୍ୱେଶ୍ଚିନ୍ ଆସୁଛି, ତୁମେ ବୁଝି କରିପାରିବ, ଖାଲି ଉପରେ ଉପରେ ଆମେ ପଢ଼ିଦେଲେ ମୋରାଲ ଡେଭଲପମେଣ୍ଟ ଥିଓରି କିଛି କରିପାରିବନି, ବୁଝିପାରୁଛ କି ନାହିଁ। ଆଉ ମୁଁ କହୁଛି ଦେଖ, ଯଦି ସିରିୟସ୍ଲି ଲାଗୁଛ, ଯଦି ପାଗଳ ଅଛ ଗୋଟେ ଟିଚର୍ ଜବ୍ ପାଇଁ, ତାହେଲେ ନିହାତି ଟିଉସନ୍ ବ୍ୟାଚ୍ ଜଏନ୍ କର, ତୁମେ ଜାଣିବ ମୁଁ କାହିଁକି ଯେ ମାନେ ଆଗରୁ କାହିଁ ଜଏନ୍ କଲିନି ବୋଲି ତୁମେ ରିଏଲାଇଜ୍ କରିବ, ତୁମେ ବହୁତ ଆଗରୁ ଜଏନ୍ କରିବାର ଥିଲା ବୋଲି ତୁମକୁ ଲାଗିବ। ପିଲାଙ୍କୁ ପଚାର, ଫିଡ଼ବ୍ୟାକ୍ ନିଅ ଆମ ସାର ଓଡ଼ିଆ ଟିଉସନ୍ ବ୍ୟାଚ୍ ବିଷୟରେ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କର, ଜଏନ୍ କର, 599 ବେଶୀ ପ୍ରାଇସ୍ ନୁହେଁ, ତୁମେ ତ ଗୋଟେ ମାସର ରିଚାର୍ଜ ଭଳିଆ ଗୋଟେ ବର୍ଷ ପଢ଼ିବ ଆମ ସହିତ ସବୁ ପ୍ରକାର, କେତେ କୁଆଡ଼େ ପଇସା ଉଡ଼େଇ ଦେଉଛ, ଥରେ ଟ୍ରାଏ କର, ତାପରେ ତୁମେ ଜାଣିବ ସାର ଓଡ଼ିଆ ଟିଉସନ୍ ବ୍ୟାଚ୍ କ'ଣ। ଆଉ ଜବ୍ ଯଦି ତୁମକୁ ନଦେବ, ତୁମେ କେବେ ବିଲିଭ୍ ବି କରିପାରିବନି ଅନଲାଇନ୍ କ୍ଲାସ୍ ଏମିତି ବି ହୁଏ ବୋଲି, ଠିକ୍ ଅଛି। ପିଲାଙ୍କୁ ପଚାର, କିଛି ନାହିଁ, ମାନେ ଗୋଟେ ଏନ୍ଭାରମେଣ୍ଟ ଆମେ କ୍ରିଏଟ୍ କରୁଛୁ, ଯେଉଁ ଏନ୍ଭାରମେଣ୍ଟରେ ତୁମର ପଢ଼ିବା ପାଇଁ ଇଚ୍ଛା ହେବ, ଯେଉଁ ଏନ୍ଭାରମେଣ୍ଟରେ ତୁମର
ତୁମେ ଲାଗିବ ଯେ ହଁ ମୁଁ ଗୋଟେ ଗୋଟେ କ୍ଲାସ୍ରେ ବସି କ୍ଲାସ୍ କରୁଛି, ଯେଉଁ ଏନ୍ଭାରମେଣ୍ଟରେ ପିଲାମାନେ ଯେଉଁଭଳିଆ ଆନ୍ସର୍ ଦେବେ ତୁମକୁ ଲାଗିବ ଯେ ମୁଁ ମାନେ କ'ଣ ମୁଁ ତ କିଛି କରୁନି, ବୁଝିପାରୁଛନି? ଇମୋସନାଲ୍ ଡେଭଲପମେଣ୍ଟ, ଭର୍ବ ଆଡ୍ଭର୍ବ, ନାଉନ୍, ସବଜେକ୍ଟ ଅବଜେକ୍ଟ, ଏଗୁଡ଼ା ସବୁ ଆମର ପଢ଼ା ହେଇଛି, ତୁମେ ଦେଖ ଯାଇ ତେବେ ଶାସ୍ତ ଆସ। ଆମେ ଆଉ ଥରେ ମୁଁ ଖାଲି ଜଷ୍ଟ ଯାହା ପଢ଼ା ହେଇଥିଲା ଟିକିଏ ଖାଲି ରିପିଟ୍ କରିଦେବି। ଆମେ ପଢ଼ୁନାହାନ୍ତି କୋଲବର୍ଗର ମୋରାଲ୍ ଡେଭଲପମେଣ୍ଟ ପଢ଼ୁନାହାନ୍ତି, ଆମେ ପଢ଼ୁଛନ୍ତି ମୋରାଲ୍ ଡେଭଲପମେଣ୍ଟ ଥିଓରି। ତେଣୁ ମୋରାଲ୍ ଡେଭଲପମେଣ୍ଟ ଥିଓରି ଭିତରେ ମୁଁ କାଲି କହିଛି ତୁମକୁ, ଫାଷ୍ଟ ଯଦି କ୍ୱେଶ୍ଚିନ୍ ଆସେ କିଏ ଦେଇଥିଲେ ମୋରାଲ୍ ଡେଭଲପମେଣ୍ଟ ଥିଓରି ଉପରେ, ନା ସିଏ ହେଉଛନ୍ତି ପିଆଜେଟ୍, ହେଲା ଓକେ। କିନ୍ତୁ ପିଆଜେଟ୍ଙ୍କର କଗ୍ନେଟିଭ୍ ଡେଭଲପମେଣ୍ଟ ଥିଓରି ସିଏ ହେଲା ପପୁଲାର, ଏଇଟା ଜାଣିଛନ୍ତି ଆମେ। ସେଇଭଳିଆ କୋଲବର୍ଗଙ୍କର ମୋରାଲ୍ ଡେଭଲପମେଣ୍ଟ ଥିଓରିଟା ହେଲା ପପୁଲାର। ଆମେ ଜାଣିଲେ କୋଲବର୍ଗଙ୍କ ଅନୁସାରେ ମୋରାଲ୍ ଡେଭଲପମେଣ୍ଟର ତିନିଟା ଲେଭେଲ ହେଲା, ଛଅଟା ଷ୍ଟେଜ। ଯଦି ସିଏ ପଚାରିବ ଏଟାକୁ ନ ପଚାରିକି ତିନିଟା ଷ୍ଟେଜ କେତେଟା ସବ୍ ଷ୍ଟେଜ ନା ଛଅଟା ସବ୍ ଷ୍ଟେଜ, ତୁମେ ଯାହା ବି ପଚାରିବ ସେଇ ହିସାବରେ କରିବ, ହେଲା ଓକେ। ଯଦି ଉପରଟାକୁ ଲେଭେଲ କରିଦେଲା ତାହେଲେ ଷ୍ଟେଜ କରିଦେବ, ୟାକୁ ଯଦି ଷ୍ଟେଜ କଲା ୟାକୁ ସବ୍ ଷ୍ଟେଜ କରିବ। ଆମେ ଜାଣିଲେ ପ୍ରି କନଭେନସନ, କନଭେନସନାଲ, ଆଉ ଗୋଟେ ହେଲା ପୋଷ୍ଟ କନଭେନସନାଲ, ତିନିରୁ ସାତ, ଆଠରୁ ତେର, ହେଲା ମାନେ ଏ ଯୋଉ ଇଏ ଏଜ୍ ଗୁଡ଼ା ଉପରେ ପର୍ଟିକୁଲାର ଯିବନି, ଏଜ୍ ବି କୋଉଠି ଭେରି କରୁଛି। ଆମେ ଜାଣିଲେ ମାଡ଼ଗାଳ ଖାଇକି କ'ଣ ନୀତି ଶିଖେ, ତାପରେ ନିଜ ଇଚ୍ଛାରେ ନୀତି ଶିଖେ ବା ତାକୁ କିଛି ଆମେ ଯଦି ଦବା ଟିଟ୍ ଫର୍ ଟ୍ୟାଟ୍, ହେଲା ଓକେ, ତାପରେ ଶିଖିବ, ତାପରେ ତାକୁ ଆମେ ବାହା ବାହା କରିକି ଗୁଡ୍ ବଏ ଗୁଡ୍ ଗର୍ଲ ଦେଇକି ତାକୁ ଆମେ ନୀତି ଶିଖେଇ ପାରିବା। ତାପରେ ସେ ଯେତେବେଳେ ଜାଣିବ ଦୁନିଆରେ ଏଇସବୁ ନିୟମ ଅଛି ସେଇ ହିସାବରେ ନୀତି ଶିଖିବ, ନୀତି ଶିଖୁ ଶିଖୁ ଯୋଉଟା ତା ପାଇଁ ଦରକାରୀ ସେଇଟାକୁ ସେ କରିବ, ସୋସିଆଲ କଣ୍ଟ୍ରାକ୍ଟ। ତାପରେ ଲାଷ୍ଟ ହଉଛି ପ୍ରିନ୍ସିପୁଲ, ୟୁନିଭର୍ସାଲ ପ୍ରିନ୍ସିପୁଲ, ଇଏ ଜାଣିଦେଲେ ଆମେ କ୍ଲିଅର ହେଇଗଲା ଓକେ। କ୍ୱେଶ୍ଚିନ୍ ବି କାଲି ଆମେ କଲେ, ଆଉ ଥରେ ମୁଁ କହି ରଖୁଛି, ପ୍ରି କନଭେନସନାଲ, କନଭେନସନାଲ, ପୋଷ୍ଟ କନଭେନସନାଲ, ଓବିଡିଏଣ୍ଟ ପନିସମେଣ୍ଟ, ଇଣ୍ଡିଭିଜୁଆଲିଜିମ୍ ଏକ୍ସଚେଞ୍ଜ ସେକେଣ୍ଡ, ଥାର୍ଡ ହେଲା ଗୁଡ୍ ଇଣ୍ଟରପର୍ସନାଲ ରିଲେସନ୍ସିପ୍, ଫୋର୍ଥ ହେଲା ସୋସିଆଲ ଅର୍ଡର ମେଣ୍ଟେନ୍ କରିବ, ଫିଫ୍ଥ ହେଲା ସୋସିଆଲ କଣ୍ଟ୍ରାକ୍ଟ, ସୋସାଇଟି ସହିତ କଣ୍ଟ୍ରାକ୍ଟ କରିବ ମାନେ ଇଏ କରିବ, ହେଲା କଣ୍ଟ୍ରାଡିକ୍ସନ ମାନେ କ'ଣ ମାନେ ଅପୋଜ୍ କରିବ ତାର ନିଜର ରାଇଟ୍ସ ପାଇଁ। ତାପରେ ହେଲା ପ୍ରିନ୍ସିପଲ, ଏଗୁଡ଼ା ସବୁ ସରିଛି, କ୍ଲିଅର ହେଲା। ଆଜି ଆମେ ଆଉ ଟିକେ ଭିତରକୁ ଯିବା, ଇଏ ସବୁ କ୍ୱେଶ୍ଚିନ୍ ଆମେ କରିଥିଲେ ଆଜି କାଲି, ହେଲା ଓକେ। ଆଜି ଆମେ ପଢ଼ିବା ପିଆଜେଟ୍ଙ୍କର ଥିଓରି ଅଫ୍ ମୋରାଲ୍ ଡେଭଲପମେଣ୍ଟ। ବହୁତ ପିଲା ଫାର୍ଷ୍ଟ ଟାଇମ୍ ଶୁଣୁଥିବେ ଯେ ମୋରାଲ୍ ଡେଭଲପମେଣ୍ଟ ବିଷୟରେ ପିଆଜେଟ୍ ଦେଇଥିଲେ ବୋଲି, ବହୁତ ପିଲା ଅଛନ୍ତି ଯେଉଁମାନେ ନୂଆ ନୂଆ ଶୁଣୁଥିବେ, ଶୁଣିଲେ ବି ଆଜିଠୁ ମନେ ରଖ ଯେ, ହେଲା ଓକେ, ଯଦି ଯଦି କ୍ୱେଶ୍ଚିନ୍ ଆସେ ମୋରାଲ୍ ଡେଭଲପମେଣ୍ଟ ବିଷୟରେ ବା ଆମେ ଜାଣିଛନ୍ତି ମୋରାଲ୍ ଡେଭଲପମେଣ୍ଟ ମାନେ କ'ଣ, ନୈତିକ ବିକାଶ, ହେଲା ଓକେ, ମୋରାଲ୍ ଡେଭଲପମେଣ୍ଟ ବା ନୈତିକ ବିକାଶ ପ୍ରଥମେ କିଏ ଦେଇଥିଲେ ଯଦି ଆସେ ତାହେଲେ ସିଏ ହବ କିଏ, ନା ପିଆଜେଟ୍ ଦେଇଥିଲେ, ହେଲା। କିନ୍ତୁ ସିଏ ପପୁଲାର ନୁହଁ, ପପୁଲାର କିଏ, ନା କୋଲବର୍ଗ, ଏଇଟା ମନେ ରଖ ବାରମ୍ବାର। କ୍ୱେଶ୍ଚିନ୍ ଏମିତି ବି ପଳେଇ ଆସେ, କଗ୍ନେଟିଭ୍ ଥିଓରି ଅଫ୍ ମୋରାଲ୍ ଡେଭଲପମେଣ୍ଟ, ଏମିତି ବି କ୍ୱେଶ୍ଚିନ୍ ପଚାରିଦିଏ, ହେଲା। ଆମେ ଜାଣିଲେ ପିଆଜେଟ୍ଙ୍କର କଗ୍ନେଟିଭ୍ ଥିଓରି, ତ କଗ୍ନେଟିଭ୍ ଥିଓରି ଅଫ୍ ମୋରାଲ୍ ଡେଭଲପମେଣ୍ଟ, ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଲେ ଏନ୍ସାର ଚୁପ୍ କିଣି ଲାଗିଦେବ ପିଆଜେଟ୍। କେବେ ଯଦି ଆସିବ ତାହେଲେ 1932, ଏଟା ବି ମନେ ରଖିଥିବ, ହେଲା। ଗୋଟେ ଗୋଟେ ପଏଣ୍ଟ, ଗୋଟେ ଗୋଟେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ, ତେଣୁ ଏଗୁଡ଼ାକୁ ମନେ ରଖିବ। ବୁଝିପାରିଲ? ଦୁଇଟା ପଏଣ୍ଟ ମନେ ରଖିପାରିବ କି ନାହିଁ, କଗ୍ନେଟିଭ୍ ଥିଓରି ଅଫ୍ ମୋରାଲ୍ ଡେଭଲପମେଣ୍ଟ, ଆଉ ଗୋଟେ ୱାର୍ଡ ହେଲା ଯୋଉଟା, ଆଉ ଗୋଟେ ସଂଖ୍ୟା ହେଲା 1932, କ୍ଲିଅର ଓକେ। ଠିକ ଅଛି, ଆମେ ଟିକେ ଭିତରକୁ ଯିବା। ଆମେ ଜାଣିଲେ କୋଲବର୍ଗ କ'ଣ କ'ଣ କହିଦେଲେ, ହେଲା ଓକେ, ଭିଜୁଆଲାଇଜ୍ କରିବ, ମୁଁ ଯେମିତି କହିଥିଲି ତିନିଟା ଲେବୁଲ ଛଅଟା ଷ୍ଟେଜ, ହେଲା। ତମେ ଆସିମିଲେଟ୍ କରିବ ଏବେ କୋଲବର୍ଗ ଆଉ ପିଆଜେଟ୍ ତାଙ୍କ ଭିତରେ ଡିଫରେନ୍ସ କ'ଣ, ଇଏ ତ ମୋରାଲ୍ ଦେଲେ ସିଏ ବି ମୋରାଲ୍ ଦେଲେ, ତ ତାଙ୍କ ଭିତରେ ଅଲଗା କ'ଣ ରହିଲା। ପିଆଜେଟ୍ କହିଥିଲେ ଯେ କ'ଣ କହିଥିଲେ, ନା ସିଏ ବି ଷ୍ଟେଜ୍ ଦେଇଥିଲେ, ଷ୍ଟେଜ୍ କରିଥିଲେ, କ'ଣ କରିଥିଲେ, ନା ସେ କହୁଥିଲେ ଛୁଆମାନେ ଏଇ ଯେଉଁ ରୁଲ୍ ରେଗୁଲେସନ୍ ଶିଖିବେ ଆଉ ତାପରେ ଡିସିସନ୍ ନେବେ, ହେଲା ଓକେ, ଜାଣିପାରୁଛ କି ନାହିଁ। ତ ସେଥିପାଇଁ ସେ କେତେଟା ଷ୍ଟେଜ୍ ଦେଇଥିଲେ, ସେ ଦୁଇଟା ଷ୍ଟେଜ୍ ଦେଇଥିଲେ, ମନେ ରଖିଥିବ, ହେଲା ଓକେ। ତାକୁ କେଟେଗୋରାଇଜ୍ କରିଥିଲେ ଦି ପ୍ରକାର, ମୁଁ କହିବି ସେ ଭିତରକୁ ଯିବି, ଖାଲି ମନେ ରଖିତ, ହେଲା ଓକେ। ଆଉ କ'ଣ ନା, ଯଦି ପଚାରେ କ୍ୱେଶ୍ଚିନ୍ କେତେଟା ଆସ୍ପେକ୍ଟ, ହେଲା, କେତେଟା ଉପାୟରେ ଛୁଆଟା ନୀତିର ଯୋଉ ଇସ୍ୟୁ ଅଛି ଛୁଆଟା ବୁଝିବ, କେତେଟା ଆସ୍ପେକ୍ଟ ଦେଇକି, ନା ତିନିଟା ଆସ୍ପେକ୍ଟ ଦେଇକି,
ଗୋଟେ ହେଲା ରୁଲ୍ କ'ଣ, ଆଉ ଗୋଟେ ହେଲା ମୋରାଲ ରେସ୍ପନ୍ସିବିଲିଟି କ'ଣ, ଆଉ ଗୋଟେ ହେଉଛି ଜଷ୍ଟିସ୍ କ'ଣ। ଶୁଣୁଛ ନା ନାହିଁ, ବୁଝିପାରୁଛ ନା ନାହିଁ, ହେଲା ଓକେ, ଜାଣିପାରୁଛ କି ନାହିଁ, କେହି ବୋରିଂ ହବନି, ହେଲା ଓକେ। ଶୁଣ ଖାଲି, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏହାପରେ ବି ଆସେନି, ବେଳେବେଳେ ବି ଆସିପାରେ, କାହିଁ ଛାଡ଼ିବୁ ଆମେ। ତମର ନାହିଁ କୋଲବର୍ଗର ଥିଓରି ଅଫ୍ ମୋରାଲ ଡେଭଲପମେଣ୍ଟ, ତୁମର ଅଛି ମୋରାଲ ଡେଭଲପମେଣ୍ଟ ଥିଓରି, ମାନେ ଛୁଆର ନୀତି କେମିତି ଶିଖା ହବ। ତେଣୁ ଆମେ କାହିଁକି ଗୋଟେ ସାଇକୋଲୋଜିଷ୍ଟ ପଢ଼ିବା, ଆମେ ଆଉ ଗୋଟେ ସାଇକୋଲୋଜିଷ୍ଟ କାହିଁକି ନ ପଢ଼ିବା, ହେଲା। ତ ଜିନ୍ ପିଆଜେଟ୍ ଷ୍ଟେଜ୍ ଜାଣିଲେ ଆମେ, ଆଉ ସେ ତିନିଟା ଆସ୍ପେକ୍ଟ ଦ୍ୱାରା, ତିନିଟା ଉପାୟରେ ଗୋଟେ ଛୁଆଟା ଦୁନିଆରେ ଯୋଉ ମୋରାଲ ଇସ୍ୟୁ ଅଛି, ନୀତିର ଯୋଉ ଇସ୍ୟୁ ଅଛି, ସେଇଟାକୁ ସେ ବୁଝେ। ଗୋଟେ ହେଲା କ'ଣ ରୁଲ୍, ଆଉ ଗୋଟେ ହେଲା ମୋରାଲର ରେସ୍ପନ୍ସିବିଲିଟି, ଆଉ ଗୋଟେ ହେଉଛି ଜଷ୍ଟିସ୍। ଜଷ୍ଟିସ୍ ମାନେ କାହାକୁ ଦଣ୍ଡ ମିଳିବ କି ମିଳିବନି, ଜଷ୍ଟିସ୍ ତମେ ଜାଣିଥିବ ଜଜ୍ କ'ଣ କରେ, ଜଷ୍ଟ ସେଇଭଳିଆ, ହେଲା ଗୋଟେ ଭୁଲ କଲା, ସେ ମାଡ଼ ଖାଇବ ନା ଖାଇବନି, ହେଲା ସେଇଟାକୁ କୁହାହେଲା ଜଷ୍ଟିସ୍, ଜାଣିପାରିଲ ଓକେ। ଏବେ ଆଉ ଟିକେ ଆମେ ଭିତରକୁ ଯିବା, ପିଆଜେଟ୍ ତାଙ୍କର ଯୋଉ କହିଲିନି ମୁଁ ଏବେ ଦୁଇଟା ପ୍ରକାର ଭାବ କରି ଡିଭାଇଡ୍ କରିଦେଲେ, ତ ମନେ ରଖିଥିବ ତାଙ୍କର ଯୋଉ ଷ୍ଟେଜ୍ ସେ ଦେଲେ, ସେ ଦୁଇଟା ଦେଲେ, ଗୋଟେ ହେଲା ହେଟ୍ରୋନମସ୍ ମୋରାଲିଟି, ଆଉ ଗୋଟେ ହେଉଛି ଅଟୋନମସ୍ ମୋରାଲିଟି, ହେଲା ଓକେ। ହେଟ୍ରୋନମସ୍ ହେଟ୍ରୋନମସ୍ ହେଲା ଅଟୋନମସ୍, ଅଟୋନମସ୍ ମାନେ ନିଜେ, ହେଲା ହେଟ୍ରୋନମସ୍ ମାନେ ବାହାର। ତମେ ଜାଣିଥିବ ପଢ଼ିଥିବ କଲେଜରେ ଅଟୋନମସ୍ କଲେଜ ମାନେ କ'ଣ, ସ୍ୱୟଂ ଚାଳିତ ଅନୁଷ୍ଠାନ, ହେଲା ଓକେ, ବୁଝିପାରୁଛ ନା, ଜାଣିପାରୁଛ କି ନାହିଁ। ତେଣୁ ଅଟୋନମସ୍ ମାନେ ନିଜେ, କିନ୍ତୁ ହେଟ୍ରୋନମସ୍ ମାନେ ବାହାରୁ। ତ ମନେ ରଖିଥାଅ ସେ ଦୁଇଟା ଭାଗରେ ଡିଭାଇଡ୍ କରିଦେଲେ ମୋରାଲିଟିଟାକୁ, ଦୁଇଟା ଭାଗରେ, ଗୋଟେ ହେଲା ହେଟ୍ରୋନମସ୍, ଗୋଟେ ହେଉଛି ଅଟୋନମସ୍। କ୍ୱେଶ୍ଚିନ୍ ଏମିତି ବି ଆସେ, ହେଟ୍ରୋନମସ୍ ମୋରାଲିଟିର ଅନ୍ୟ ନାଁ କ'ଣ, ଅନ୍ୟ ନାଁ ହେଲା ଯିଏ ଆଉ ଜଣେ ତମକୁ ଚଳେଇବ, ହେଲା ଓକେ। ତ ତାକୁ କୁହାଯାଏ ଅଦର୍ ଡାଇରେକ୍ଟର ମୋରାଲିଟି। ଆମେ ସିନା କଲେଜକୁ ଗଲେ, ହେଲା ହେଟ୍ରୋନମସ୍ କଲେଜ ଜାଣିଦେଲେ ଯେ କ'ଣ ନା, ଆର କିଏ ଗୋଟେ ଓନର ରହିବ, ସେଇ ଚଳେଇବ, ଅଟୋନମସ୍ ନିଜେ ନିଜେ ଚାଲିବ। କିନ୍ତୁ ମୋରାଲିଟିଟା ପୁଣି କ'ଣ, ମୋରାଲିଟିଟା ବି ସେଇଭଳିଆ, ହେଲା ନୀତିଟା ଯୋଉ ଶିଖିବ ବାହାରୁ ଯଦି ଶିଖିଲା, ହେଲା ଓକେ, ତାକୁ ଯଦି ତା ବାପା ମା, ତାକୁ ତା ଭାଇ କି ତାଙ୍କର ଗାଁ ଗଣ୍ଡା ପଡ଼ିଶା ତାକୁ ଯଦି ଶିଖେଇଲେ, ସେଇଟାକୁ କୁହାଯିବ କ'ଣ ନା, ହେଟ୍ରୋନମସ୍ ମୋରାଲିଟି, ବା ତାର ଅନ୍ୟ ନା ମୋରାଲ ରିଏଲିଜିମ୍, ବା ଅଦର୍ ଡାଇରେକ୍ଟେଡ୍ ମୋରାଲିଟି କଞ୍ଚା ଓଡ଼ିଆରେ, ବା କଞ୍ଚା ଇଂଲିଶରେ, ଅନ୍ୟ ଦ୍ୱାରା ସିଏ ପରିଚିତ ପରିଚାଳିତ ମୋରାଲିଟି, ହେଲା ଓକେ। ଏଇଟା କୋଉ ଏଜ୍ରେ ଦେଖାଯାଏ, ଓଭିୟସ୍ଲି ଯେତେବେଳେ ଛୋଟ ଛୁଆଟେ ଥିବ, ତାକୁ ଆମେ ଯାହା କହିବା ସେ ସେଇ ହିସାବରେ ଚାଲିବ। ମୁଁ କହିବି ତୁ କ'ଣ କରିବୁ ନା, ଏଇ ଯୋଉ ଜାର୍ରେ ଯୋଉ ବିସ୍କିଟ୍ ଅଛି, ହେଲା ଏ ବିସ୍କିଟ୍କୁ ନବୁନି, ହେଲା ଓକେ, ବାବାକୁ ନ ପଚାରିକି ମାମାକୁ ନ ପଚାରିକି ନବୁନି। ସିଏ କ'ଣ ନା, ସିଏ ସେଇଟାକୁ ଶିଖିଲା ଯେ ମୁଁ ବାବାକୁ ନ ପଚାରିକି ମୁଁ ଏଇ ଭୁଲ କାମ କରିବିନି, ହେଲା। ତ ସେଇଟା ହେଇଗଲା ହେଟ୍ରୋନମସ୍ ମୋରାଲିଟି ବା ଅଦର୍ ଡାଇରେକ୍ଟର ମୋରାଲିଟି। ଏଇଟା କିଏ ଦେଲେ କହିଲେ, ପିଆଜେଟ୍ କହିଲେ, ବୁଝିପାରୁଛ ନା, ସେଠି କ'ଣ ଥିଲା, ଓବିଡିଏଣ୍ଟ ଆଣ୍ଡ ପନିସମେଣ୍ଟ, ହେଲା ଓକେ। ଏଠି ହେଲା ଅଦର୍ ଡାଇରେକ୍ଟର ମୋରାଲିଟି। ଏଇଟା କୋଉ ଏଜ୍ରେ ଦେଖାଯାଏ, 5-10 ଏଜ୍ରେ ଦେଖାଯାଏ, ବୁଝିପାରୁଛ କି ନାହିଁ, ଜାଣିପାରୁଛ କି ନାହିଁ। କାହାର କିଛି ଡାଉଟ୍, କ୍ୱେଶ୍ଚିନ୍ ଆସିଲେ କରିପାରିବ କି ନାହିଁ, ଠିକ୍ ଅଛି ଓକେ, ହେଲା ଓକେ। ଏଇ ଯୋଉ ମୋରାଲିଟିରେ ଛୁଆଟା କ'ଣ ଭାବିଦିଏ ଜାଣିଛ, ଛୁଆଟା ପୁରା ମାଇଣ୍ଡରେ ପୁରେଇ ଦିଏ ଯେ, ହେଲା ସେ ସେଠି ଭାବେନି ଯେ କୋଉଟା ଠିକ କୋଉଟା ଭୁଲ, ତାକୁ ଯୋଉଟା କୁହା ହେଇଛି ସେଇଟାକୁ ସିଏ ପୁରା ଭାବିଦିଏ ଯେ ଏଇଟା ମୁଁ କରିବି ହିଁ ନାହିଁ, ଯଦି କଲି ତାହେଲେ ମୋ ପାଇଁ ଦଣ୍ଡ ମିଳିବ, ବୁଝିପାରୁଛୁ ନା ଓକେ। ଗୋଟେ ୱାର୍ଡ ମନେ ରଖିଥିବ, ଇମାନୁଏଲ ଜଷ୍ଟିସ୍, କ୍ୱେଶ୍ଚିନ୍ ଆସିବ, ହେଲା ଓକେ। ଜବରଦସ୍ତି ତମେ ଦଣ୍ଡ ପାଇବ, ପିଆଜେଟ୍ କହିଥିଲେ କୋଉ ମୋରାଲିଟିରେ, ହେଟ୍ରୋନମସ୍ ମୋରାଲିଟିରେ, ହେଲା ଓକେ, ଭୁଲ କଲ ମାନେ ଦଣ୍ଡ ପାଇବ। ତାପରେ ଯିବା ଆମେ ନେକ୍ସଟ, ଗୋଟେ ହେଉଛି ଅଟୋନମସ୍ ମୋରାଲିଟି। ଅଟୋନମସ୍ ମୋରାଲିଟି କ'ଣ, ଅଟୋନମସ୍ ମୋରାଲିଟି ହେଲା, ହେଲା ଯୋଉଟାକୁ କୁହାଯାଏ ମୋରାଲିଟି ଅଫ୍ କୋଅପରେସନ୍ ବା ମୋରାଲ ରିଲେଟିଭିଜିମ୍, ମାନେ କ'ଣ ଜାଣିଛ ନା, ଯେତେବେଳେ ଛୁଆଟା ବଡ଼ ହୁଏ ସେଠି କ'ଣ, ତାକୁ ଆମେ ଡରେଇ ଦେଇଥିଲେ, କହିଥିଲେ ଏଇଟା କରିବୁନି ତତେ ଭୁଲ ଦଣ୍ଡ ମିଳିବ, ଯେତେବେଳେ ଛୁଆଟା ବଡ଼ ହବ ସେ ନିଜେ ନିଜେ ତା ଭିତରେ କୋଅପରେସନ୍ ଆସିବ, ମାନେ ତା ମାଇଣ୍ଡରେ ସେ ଭାବିବ ଯେ ମୁଁ ଏଇଟା କରିବାଟା ଠିକ ନା କରିବାଟା ଭୁଲ, ଏଇଥିରେ କଲେ ମୁଁ ଦଣ୍ଡ ପାଇବି ନା ପାଇବିନି, ଏଇଟା ଅନ୍ୟ ଦ୍ୱାରା ପରିଚାଳିତ ହେଲାନି,
ତାର ନିଜ ଦ୍ଵାରା ପରିଚାଳିତ ହେଲା। କେମିତି ପରିଚାଳିତ ହେଲା? ତା ମୁଣ୍ଡ ଖଟେଇକି। ଆମେ ପା ପଢ଼ିଲେ ଏବେ କଗ୍ନେଟିଭ ମୁଣ୍ଡ ଖଟା ବିଷୟରେ କହିଥିଲେ। ମୁଣ୍ଡ ଖଟା ମାନେ କ'ଣ? ମୁଣ୍ଡ ଖର୍ଚ୍ଚ କରିକି ଆମେ ପା ଜାଣିଲେ ଏବେ କଗ୍ନେଟିଭ ଥିଓରି ଅଫ୍ ମୋରାଲ ଡେଭଲପମେଣ୍ଟ। ତା ମାନେ ମୋଟାମୋଟି ଭାବରେ କ'ଣ ଜାଣିଲ? ଛୁଆଟା ବୁଦ୍ଧି ଲଗେଇକି ଜାଣିବ ଯେ ହେଲା ଓକେ କୋଉଟା ଠିକ କୋଉଟା ଭୁଲ। ପିଆଜେଟଙ୍କ ପାଠ ଆସିବ ମାନେ ମୁଣ୍ଡ ଖଟା ଆସିବ, ମୁଣ୍ଡ ଖର୍ଚ୍ଚ ଆସିବ, ମୁଣ୍ଡ ବୁଦ୍ଧି ଖର୍ଚ୍ଚ କରିବ ସିଏ ହେଲା ଓକେ। ତେଣୁ ସିଏ କହିଥିଲେ ଯେ ଏଟା ହେଲା ଅଟୋନମସ୍ ମୋରାଲିଟି। ଯେତେବେଳେ ଛୁଆ ବଡ଼ ହବ ସେତେବେଳେ ସିଏ କ'ଣ କରିବ ନା ମୁଣ୍ଡ ଖର୍ଚ୍ଚ କରିବ। ସେଇଥିରେ ତାର ତାର ନାଁ ହେଲା ମୋରାଲିଟି ଅଫ୍ କୋପରେସନ୍ ବା ମୋରାଲ ରିଲେଟିଭିଜିମ୍। ସିଏ ଥିଲା ମୋରାଲ ରିଏଲିଜିମ୍। ଜାଣିପାରୁଛ କି ନାହିଁ? ଓକେ, ଏଠି ସିଏ ଜଜମେଣ୍ଟ ପାଇଁ ସିଏ ପ୍ରଶ୍ନ କରିପାରିବ ଯେ ଏଟାର ମୁଁ ଏଟା କରିଛି ମୁଁ କାହିଁ ଦଣ୍ଡ ପାଇବି ହେଲା ଓକେ। ଜାଣିପାରୁଛ କି ନାହିଁ? ଏଇଟା ଏଇ ଦିଟାକୁ ସେ ଦେଇଥିଲେ। କାହାର କିଛି ଡାଉଟ? ପିଆଜେଟଙ୍କର ଥିଓରି ଉପରେ କିଛି ବି କ୍ୱେଶ୍ଚିନ୍ ଆସେ ନାହିଁ, କିନ୍ତୁ ଏଇ ଯୋଉ ଦିଟାକୁ ଯଦି ବୁଝିଥିବ ତମେ ତମେ ଆରାମସେ ବୁଝିପାରିବ ହେଲା ଓକେ। କାହାର କିଛି ଡାଉଟ? ଜାଣିପାରିଲ ନା ଜାଣିପାରିଲେ? ଆଉ ଥରେ ମୁଁ କହିଦେବି, ଛୁଆ ମାନେ ପିଆଜେଟ ଆମେ ଜାଣିଲେ କଗ୍ନେଟିଭ ଥିଓରି ଦେଇଥିଲେ, କିନ୍ତୁ କଗ୍ନେଟିଭ ଥିଓରି ଅଫ୍ ମୋରାଲ ଡେଭଲପମେଣ୍ଟ ଯଦି ଆସେ ତାହେଲେ ପିଆଜେଟ ଦେଇଥିଲେ ହେଲା ଓକେ। ଜାଣିଲେ ଆମେ ଆମେ ଜାଣିଲେ ଯେ ସେ କେବେ ଦେଲେ? 1932ରେ ଦେଲେ, ଫାଷ୍ଟ ଦେଲେ, ତାପରେ କୋଲବର୍ଗ ତାଙ୍କୁ ଫଲୋ କରିକି ପପୁଲାର ହେଲେ ହେଲା ଓକେ। ଠିକ ଅଛି, ଜାଣିପାରୁଛ କି? ତାପରେ ଆମେ ଯିବା ଏଇ ଯୋଉ ପିଆଜେଟ ଯୋଉ ମୋରାଲ ଡେଭଲପମେଣ୍ଟ ସିଏ କ'ଣ କରୁଥିଲେ? ସେ କହୁଥିଲେ ଯେ ଛୁଆମାନେ ଡିସିସନ୍ ନେବେ ରୁଲ୍କୁ ଆଧେର କରିକି ହେଲା ଓକେ। ତିନିଟା ଆସ୍ପେକ୍ଟ ଦେଇଥିଲେ, ଗୋଟେ ହେଲା ରୁଲ୍ କ'ଣ, ତାପରେ ମୋରାଲ ରେସ୍ପନ୍ସିବିଲିଟି, ଆଉ ଗୋଟେ ହେଉଛି ଜଷ୍ଟିସ୍। ଓ କ୍ୱେଶ୍ଚିନ୍ରେ ପଡ଼ିଯାଏ ପିଆଜେଟଙ୍କର ତିନିଟା ଆସ୍ପେକ୍ଟ ଭିତରୁ କୋଉଟା ନୁହଁ, ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ରୁଲ୍ସ, ମୋରାଲ ରେସ୍ପନ୍ସିବିଲିଟି, ଜଷ୍ଟିସ୍, ଆଉ ଗୋଟେ ଦେଇଦେଇଥିବ ହେଲା। ତମେ ଜାଣିଥିବ ଏଇ ତିନିଟାଙ୍କୁ ପୁରା ଡାଇରେକ୍ଟ ମନେ ରଖିଥା। ଆମେ ବୁଝିଲେ ପାଏ ଦେଖୁନ, ଦୁଇଟା କାଟେଗୋରିରେ ଡିଭାଇଡ୍ କରିଥିଲେ। ଗୋଟେ ହେଲା ହେଟ୍ରୋନମସ୍ ମୋରାଲିଟି, ଯୋଉଟାକୁ ବାହାରୁ ତା ଉପରେ ପ୍ରଭାବ ପଡ଼ିବ, ଆଉ ଗୋଟେ ଆମେ ପଢ଼ିଲେ ଅଟୋନମସ୍, ଯୋଉଟା ସେ ନିଜେ ନିଜେ ଶିଖିବ। ଛୁଆଟା ଯେତେବେଳେ ବଡ଼ ହବ ସେତେବେଳେ ସେ କ'ଣ କରିବ ନା ସେ ଶିଖିବ। କ୍ଲିୟର ହେଲା? କାହାର କିଛି ଡାଉଟ୍ ଅଛି କି? ଚନ୍ଦ୍ରିକା ପୁରୋହିତ କ'ଣ ଜିଦି ଛୁଆ କଥା ମାନନ୍ତିନି ସେମାନଙ୍କର କ'ଣ ମୋରାଲ ଡେଭଲପମେଣ୍ଟ ହୁଅନି କି? ମୋରାଲ ଡେଭଲପମେଣ୍ଟ କେମିତି ହବ? ଛୁଆ ଯେତେବେଳେ ଏଜ୍, କେତେ ଏଜ୍ କଥା କହୁଛ? ଦେଖ ନୀତିଟା ସବୁବେଳେ ଏଇଥିପାଇଁ ହିଁ କଟାଗଲା। ଆଙ୍କର ପିଆଜେଟଙ୍କର ଥିଓରି କାଟି ଦିଆହେଲା କାହିଁ ଜାଣିଛ ନା? ଆମେ ମୋରାଲ ଡେଭଲପମେଣ୍ଟଟା ଛୁଆଙ୍କୁ ଯେତେ ଶିଖେଇ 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 ଆସିବା। କୋଲବର୍ କହିଲେ ତାର ଷ୍ଟେଜ୍ ଅଛି। ତମେ ଯଦି, ଆମେ ଜାଣିଲେନି କି 3 ବର୍ଷରୁ 7 ବର୍ଷ ଭିତରେ ମାରି ପିଟିକି ଶିଖେଇବା, ଆମେ ଯଦି ସୋସାଇଟିର ରୁଲ୍ଟା ତାକୁ ଶିଖେଇବା ସେ କେବେ ଶିଖିବ କି? ସେ ଶିଖିବନି, ବୁଝିପାରୁଛ? ସେଇଥିପାଇଁ ତାକୁ କାଟେଗୋରାଇଜ୍ କରିଦେଲେ। ଜାଣିପାରୁଛ କି ନାହିଁ? ଓକେ, ପିଆଜେଟ କ'ଣ କହିଲେ ନା ବୁଦ୍ଧି ଲଗେଇ କରିବେ, ଦୁଇଟା ଭାଗରେ ଡିଭାଇଡ୍ କରିଦେଲେ ମୁଣ୍ଡା ଭାବରେ, ଏପଟର ସେପଟର ହେଲା ଓକେ। ଠିକ ଅଛି, ଜାଣିପାରୁଛ ନାହିଁ? ତାପରେ ଆମେ ଦେଖିବା କ୍ୱେଶ୍ଚିନ୍ ଏମିତି ବି ଆସେ, କୋଲବର୍ଗଙ୍କର ଯୋଉ ଥିଓରି ଥିଲା ତାର ବି କ୍ରିଟିସିଜିମ୍ ଥିଲା। କେବଳ ପିଆଜେଟଙ୍କର ନୁହଁ, କୋଲବର୍ଗଙ୍କର ବି କ୍ରିଟିସିଜିମ୍ ଥିଲା। ସବୁ ଥିଓରିର ପ୍ରୋବ୍ଲେମ୍ ଅଛି, ବୁଝିପାରୁଛ ନାହିଁ? ଓକେ, ମାନେ ତାକୁ ଏକ୍ସେପ୍ଟ କରାଯାଏନି। ଠିକ ଅଛି, ଓକେ, ଜାଣିପାରୁଛ କି ନାହିଁ? କ୍ୱେଶ୍ଚିନ୍ ଆସେ କୋଲବର୍ଗଙ୍କର ଥିଓରିର କ୍ରିଟିସିଜିମ୍ କ'ଣ ବା କିଏ କରେଇଥିଲେ? ଜଣଙ୍କର ନାଁ ମନେ ରଖିଥାଅ, ସିଏ ହେଉଛନ୍ତି କେରୋଲ ଗିଲିଗିଆନ ଗିଲିଗାନ ହେଲା ଓକେ। କ'ଣ ତାଙ୍କ ନାଁ? କେରୋଲ ଗିଲିଗାନ। ସିଏ କ୍ରିଟିସାଇଜ୍ କରିଥିଲେ, ସିଏ ଜଣେ ହେଲେ ଲେଡି, ବୁଝିପାରୁଛ କି ନାହିଁ? ଓକେ, ସିଏ ଜଣେ ଲେଡି, ସିଏ କହିଲେ ହେଲା ଓକେ, ବୁଝିପାରୁଛ କି ନାହିଁ? କହିଲେ ଯେ ତୁମେ ଯୋଉ କୋଲବର୍ଗଙ୍କର ଯୋଉ ଥିଓରି ଦେଇଦେଇଥିଲେ 3 ଲେବୁଲ୍ 6 ଷ୍ଟେଜ୍, ଇଏ ଟୋଟାଲି ଉପରେ ଏଟା ହେଲା ଜେଣ୍ଡର ବାଏସ୍ଡ। ଜେଣ୍ଡର ବାଏସ୍ଡ, ଜେଣ୍ଡର ବାଏସ୍ଡ ମାନେ କ'ଣ? ଜେଣ୍ଡର ବାଏସ୍ ମାନେ କ'ଣ ଜାଣିଛ ନା? ଗୋଟେ ଲିଙ୍ଗକୁ ଯଦି ଆମେ କ'ଣ କରିବା ନା ଅଧିକ ଗୁରୁତ୍ୱ ଦେବା, ତାକୁ କୁହାଯାଏ ଜେଣ୍ଡର ବାଏସ୍। ମାନେ ସେଠି ସିଏ ପୁରୁଷ, ଆମେ ଜାଣିନାହାନ୍ତି ପୁରୁଷ ପ୍ରାଧାନ୍ୟ ଦେଶ, ପୁରୁଷ ପ୍ରାଧାନ୍ୟ ଜାତି ଯେମିତି କୁହନ୍ତିନି ହେଲା ଓକେ, ଆଜିକାଲିର ସମାଜ ପୁରୁଷ ପ୍ରାଧାନ୍ୟ ସମାଜ, ସେଇଭଳିଆ ଏଇ ଯୋଉ ଥିଓରିଟା ଟୋଟାଲି ଉପରେ ଗୋଟେ ଜେଣ୍ଡରକୁ ପୁରା କ'ଣ କରୁଛି ନା ସପୋର୍ଟ କରୁଛି, ଯୋଉଟା ହେଉଛି କ'ଣ ନା ପୁରୁଷମାନଙ୍କୁ ହେଲା। ଏଥିରେ ମେନସନ୍ କରାହେଇନି ଝିଅ ପିଲାଙ୍କ କଥା, ଜାଣିପାରୁଛ କି ନାହିଁ? ଠିକ ଅଛି, ଠିକ ଅଛି, ତାଙ୍କର ମାନେ କ'ଣ, ସେ ଯେତେଟା ସାମ୍ପୁଲ ନେଇକି ଆମେ କାଲି ପଢ଼ିନଥିଲେ କୋଲବର୍ଙ୍କର, ମୁଁ କାଲି ଗୋଟେ କ୍ୱେଶ୍ଚିନ୍ କରାଇନଥିଲି ହେଲା, ସେ ଯୋଉ ଏକ୍ସପେରିମେଣ୍ଟ କରିଥିଲେ, ଅବଜରଭେସନ୍ କରିଥିଲେ ନା ଆନାଲିସିସ୍ କରିଥିଲେ, କାଲି ମୁଁ କହିନଥିଲି? ଏଇଠି ଦେଖେଇ ଦଉଛି, ଦେଖ
ହେଲା ଓକେ ଏଇଠି ଗୋଟେ ଇଏ ଦେଖେଇ ଦେଉଛି, ତମେ ଆରାମସେ ଜାଣିପାରିବ। ଏଇଠି ଦେଖ କାହିଁ ସେ କୋଶ୍ଚିନ୍, କୋଶ୍ଚିନ୍ଟା ଆରଟାରେ ବୋଧେ ରହିଯାଇଛି, ଆମେ କାଲି ପଢ଼ିନଥିଲେ। ମାନେ ସେ କ'ଣ କରିଥିଲେ, ସେ କ୍ଲାସିଫାଇଂ କରିଥିଲେ। ଏ ଯୋଉ କ୍ଲାସିଫାଇଂ କରିଥିଲେ ସେ ସବୁବେଳେ କାହାକୁ ନେଇଥିଲେ ଜାଣିଛ, କେବଳ ମେଲ୍କୁ ନେଇକି କ୍ଲାସିଫାଇଂ କରିଥିଲେ। ଏଇଟା ହଉଛି ତାଙ୍କର ଅରିଜିନାଲ କ'ଣ ନା ଅରିଜିନାଲ ଥିଓରି ହେଲା ଓକେ। ଦେଖ ଏଇଠି ଲେଖା ହେଇଛି ଗୁଡ୍ ବୟ ଆଟିଚ୍ୟୁଡ୍ ହେଲା, ଏଠି ଗୁଡ୍ ଗାର୍ଲ କଥା କୁହାହେଇନି, ପରେ ଆମେ ଆଡ୍ କରିଦେଉଛନ୍ତି ଗୁଡ୍ ବୟ ଗୁଡ୍ ଗାର୍ଲ ହେଲା। ତା ମାନେ କ'ଣ ନା ସିଏ ଓନ୍ଲି ବଏଜ୍ ମାନଙ୍କୁ ନେଇକି ବା ମେଲ୍ ମାନଙ୍କୁ ନେଇକି ସେ ଏକ୍ସପେରିମେଣ୍ଟ କରିଥିଲେ। ସେଇଥିପାଇଁ ଏ ଯୋଉ କ୍ୟାରୋଲ ଗିଲିଗାନ ସେ କହିଲେ ଯେ ଏଟା ହଉଛି ଜେଣ୍ଡର ବାୟସ୍, ଏଟାକୁ କାଟିଦିଅ ହେଲା ଓକେ, ଝିଅ ପିଲାଙ୍କୁ ନିଅ, ସମସ୍ତଙ୍କୁ ନିଅ, ତାପରେ ଯାଇକି ତମେ ଷ୍ଟେଜ୍ ଦବ। ତେଣୁ କ୍ୱେଶ୍ଚିନ୍ ଆସେ ଏ ଯୋଉ କୋଲବର୍ଣ୍ଣଙ୍କ ଥିଓରିର କ୍ରିଟିସିଜିମ୍ କିଏ କରିଥିଲେ ହେଲା ଓକେ, ଜାଣିପାରୁଛ ନାହିଁ। ଯଦି କ୍ୱେଶ୍ଚିନ୍ ଆସିଲା ତମେ ଲେଖି ଦେଇପାରିବ ତାଙ୍କ ନାଁ, ଆଉ ଯଦି କ୍ୱେଶ୍ଚିନ୍ ଆସେ କାହା କ'ଣ ପାଇଁ ସେ କ୍ରିଟିସିଜମ୍ ହେଇଥିଲେ ନା ଜେଣ୍ଡର ବାୟସ୍ ଉପରେ ହେଲା ଓକେ। ଯଦି କ୍ୱେଶ୍ଚିନ୍ ଆସେ କୋଉ ଜେଣ୍ଡର ଉପରେ ସେ ବେଶୀ ପ୍ରାଧାନ୍ୟ ନା ସେ ବା ଏକ୍ସପେରିମେଣ୍ଟ କରିଥିଲେ, ସେ ମେଲ୍କୁ ନେଇକି ହେଲା ଓକେ। ତାଙ୍କର ଯୋଉ ସାମ୍ପୁଲ ଥିଲା ସବୁ ସାମ୍ପୁଲ ଥିଲା ମେଲ୍ଙ୍କ ଉପରେ, କ୍ଲିଅର ଓକେ, ଜାଣିପାରିଲ ଠିକ ଅଛି। କୋଉଟା ମୁଁ କହିଥିଲି ସୁକାନ୍ତି ପାଣିଗ୍ରାହୀ, କୋଉଟା କୋଉଟା କାଲି ଯୋଉ କ୍ୱେଶ୍ଚିନ୍ର, ଯଦି କ୍ୱେଶ୍ଚିନ୍ର ଅପସନ୍ ଥିବ ସେଇ ହିସାବରେ ମୁଁ କହିଦେବି ହେଲା ଓକେ, ଜାଣିପାରୁଛ କି ନାହିଁ। ବହୁତ ବଢ଼ିଆ, ଏତିକି ପର୍ଯ୍ୟନ୍ତ କ୍ଲିଅର ହେଲା, କାହାର କିଛି ଡାଉଟ? ବହୁତ ବଢ଼ିଆ, ପଙ୍କ ସୋନା ଖତରନାକ ହେଲା ଓକେ, କ୍ଲିଅର ଜାଣିପାରିଲ କି ନାହିଁ। ଆଉ ଟିକେ ଆମେ ଆଗକୁ ଯିବା, ଏତିକି ହେଲା ଥିଓରି ଅଫ୍ ମୋରାଲ ଡେଭଲପମେଣ୍ଟ ବା ନୈତିକ ବିକାଶ ହେଲା ଓକେ, କ୍ଲିଅର ହେଲା। ମାନେ କୋଉ ଥିଓରି ଉପରେ ସୁକାନ୍ତି ପାଣିଗ୍ରାହୀ, କୋଉ ଥିଓରି ଉପରେ ମୁଁ କହିଥିଲି ଟ୍ରାନଜିସନାଲ, ପୁରା ଡିଟେଲ୍ସରେ କୁହ, ଯୋଉଟା ବି ଡାଉଟ ରହିବ ଡିଟେଲ୍ସରେ କୁହ ହେଲା ଓକେ। ଏବେ ଆମେ ଯିବା କୋଉଠିକି ନା ଆଉ ଟିକେ ଆଗକୁ ଯିବା ହେଲା ଓକେ। ଇଏ ହେଲା ତୁମର ଥିଓରି ଅଫ୍ ଯୋଉ କ'ଣ ନା ମୋରାଲ ଡେଭଲପମେଣ୍ଟ। ଏବେ ଯିବା ଆମେ ଆବେଗିକ ବିକାଶ ଉପରକୁ, ବହୁତ ଇମ୍ପୋର୍ଟାଣ୍ଟ ଆବେଗିକ ବିକାଶ ହେଲା, ବହୁତ ଇଣ୍ଟରେଷ୍ଟିଂ କିନ୍ତୁ ତମେ ତାକୁ ଛାଡ଼ିଦିଅ। ତାପରେ କ୍ୱେଶ୍ଚିନ୍ ଆସେ ଇମୋସନାଲ ଡେଭଲପମେଣ୍ଟ ଉପରେ, ବହୁତ କ୍ୱେଶ୍ଚିନ୍ ଆସେ, ତୁମେ ଏଣେ ଛାଡ଼ିଦିଅ ଆବେଗିକ ବିକାଶ ହେଲା ଓକେ। କିନ୍ତୁ ଆଜି ତମେ ଆବେଗିକ ବିକାଶର ବହୁତ ସାରା ଜିନିଷ ଦେଖିବାକୁ ପାଇବ ଯୋଉଟାକି ତୁମେମାନେ ଆଜି ପର୍ଯ୍ୟନ୍ତ ପଢ଼ିନାହ। ମତେ କୁହ ହେଲା, ତୁମେ ଥିଓରି ଆମେ ପଢ଼ିଛନ୍ତି କଗ୍ନେଟିଭ ଡେଭଲପମେଣ୍ଟ ଉପରେ ହେଲା, ବୌଦ୍ଧିକ ବିକାଶ ଉପରେ ଆମେ ପଢ଼ିଲେ, ମୋରାଲ ଡେଭଲପମେଣ୍ଟ ଉପରେ ଆମେ ପଢ଼ିଛନ୍ତି, କ'ଣ ଆମେ ଆମେ ଆଉ କ'ଣ ପଢ଼ିଲେ, ଫିଜିକାଲ ଡେଭଲପମେଣ୍ଟ ଉପରେ ପଢ଼ିଲେ ଆମେ ପଢ଼ିଲେ, ସୋସିଆଲ ଡେଭଲପମେଣ୍ଟ ଉପରେ ପଢ଼ିଲେ। ୟା ଉପରେ ସବୁଠାରେ ଥିଓରି ଥାଏ, ଜଣେ ଜଣେ ସାଇକୋଲୋଜିଷ୍ଟ ଦେଇଛନ୍ତି, ତ ସେଇ ହିସାବରେ ତମେ କରିଦିଅ ହେଲା। କିନ୍ତୁ ତମେ ଇମୋସନାଲ ଡେଭଲପମେଣ୍ଟଟାକୁ ଛାଡ଼ିଦିଅ, ଆବେଗିକ ବିକାଶ ଯୋଉଟାକି ପରୀକ୍ଷାରେ ଆସେ 50 ଥର ଆସେ। ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରିବି, ମତେ କୁହ ଯେ ଶିଶୁମାନଙ୍କର କେତେଟା ଆବେଗ ଅଛି, କିଏ କହିଦେଇପାରିବ? ତାପରେ ଆମେ ଆଗକୁ ଯିବା, ଶିଶୁମାନଙ୍କର ଆବେଗ କେତେଟା କିଏ କହିଦେଇପାରିବ? ବହୁତ ବଢ଼ିଆ, ଇମୋସନାଲ ଡେଭଲପମେଣ୍ଟ କ'ଣ, ଇମୋସନାଲ ଇଣ୍ଟେଲିଜେନ୍ସ କ'ଣ, ଗୋଟା ସବୁ ଆମେ ଡିସ୍କସନ୍ କରିବା। ଶୁଣ ଆଗେ ହେଲା ଓକେ, ମତେ କୁହ ଶିଶୁମାନଙ୍କର କେତେଟା ଆବେଗ ଅଛି, କିଏ କହିଦେଇପାରିବ? ଆବେଗ ମାନେ ଏଇନେ ତମେ ପଚାରିବ ଆବେଗ ମାନେ କ'ଣ, କଞ୍ଚା ଓଡ଼ିଆରେ ହେଲା ଆବେଗ, ତାକୁ ଆମେ କୁହନ୍ତି ଇମୋସନ। କେତେଟା ଇମୋସନ ଥାଏ ମୁଁ କହିବି, ଏ ଚାଇଲ୍ଡ ହାଭ୍ ହାଉ ମେନି ଇମୋସନ୍ସ, କିଏ କହିଦେଇପାରିବ? ଜଲ୍ଦି କୁହ ମତେ, ତାପରେ ମୁଁ ଆଗକୁ ଯିବି, ଫଟାଫଟ କୁହ। ପଢ଼ିଛ କେବେ, ପଢ଼ିଛ କେବେ ପ୍ରିପାରେସନ କରିଲା ବେଳେ ପଢ଼ିଛ କେବେ? ପଢ଼ିନ ହେଲା ଓକେ, କାହିଁ ଜାଣ, ତିନିଟା ବହୁତ ବଢ଼ିଆ ଖତରନାକ, ଫିଅର ଏଙ୍ଗର ଆଉ ଲଭ, ବହୁତ ସିଲି କ୍ୱେଶ୍ଚିନ ଏଟା ହେଲା। ଛୁଆମାନଙ୍କ ପାଖରେ ତମେ ଭାବିଦେଉନ, ଗୋଟେ ଛୁଆ, ଛୁଆଙ୍କ ପାଖରେ ତମେ ଟିକେ ଗେଲ କରିଦିଅ ତାକୁ ହେଲା, ସେ କ'ଣ କରିବ ଜାଣିଛ, ସେ ତମ ପାଖକୁ ପଳେଇ ଆସିବ, ଜାଣିପାରୁଛ କି ନାହିଁ, ସ୍ନେହ ବା ପ୍ରେମ। ଆଉ ଗୋଟେ ହଉଛି ତାକୁ ଆଖି ଦେଖେଇ ଦିଅ, ସେ ତମେ ଆସିବ ନାହିଁ ହେଲା ଓକେ। ଆଉ ଛୁଆଟା ଆଉ ଗୋଟେ କାମ କରେ ଯୋଉଟା ହଉଛି ସେ ରାଗିଯାଏ ହେଲା। ତେଣୁ ତିନିଟା ଥାଏ,
শিশু মান পাখে কতটা থাকে তিনটা, গোটে হল ফিয়র, গোটে হচ্ছে এঙ্গর, আর গোটে হচ্ছে লভ, যেটা আমি ওড়িয়ার কুহতি স্নেহ, গোটে হল ভয় আর গোটে হচ্ছে ক্রোধ। কিন্তু ইয়ে হল কোণ চাইল্ড মান পাখে হল যদি কবি অ্যাডোলসেন্সরে কোণ থাকে, অ্যাডোলসেন্সরে ইমোশন কতটা থাকে কি লাগি দিয়েপার পুরা তুমি মানে প্রতি ইয়েটা তুমি ট্রাই কর বুঝিয়া দেখ আরামসে সব গুড়া করেদার তুমি কিছু ডরবার কি কেদার যদি কবি গোটে বড় ছুয়া যাচ্ছে অ্যাডোলসেন্সরে অদি কবি তোমার কতটা হল ওকে তার কতটা থাকে তো তুমি কম লেখ ফটাফট কর জেলেস ফেলেসি নথায় হল জেলেসি কেবে করতে পাখরে যে ছুয়া অপসনা প্রবীণ কুমার জেলেসি জেলেসি কেবে বি নথায় হল সে ছুয়া খালি কুহতি না পবিত্র তাঙ্ক মনের কিছু বি জেলেসি নথায় হল ওকে জাঁপার কি ক্লিয়ার হল ফাস্ট দেখ মু কহি রকুচি অ্যাডোলসেন্স বেড়ে এত আবেগ থাকে যে তুমি মানে তাকে গণি পারিবনি হল ওকে জাঁপার না স্নেহ ভয় ক্রোধ ঠু আরম্ভ করি এই যেমিতি হল হিংসা কপট মিথ্যা ঠু আরম্ভ করি হল মানে মুড়া কহিবি আমি জাণিবি না কিন্তু আম ভিতরে সেটা ভরিকি অছি হল তেমন অ্যাডোলসেন্স টাইম্র ইমোশনটা হচ্ছে টোটালি উপরে নট লিমিটেড বা নট কাউন্টেবল আমি তাকে গণি পারিবানি বা সেটা হচ্ছে সমুচিত নুহ হল ওকে জাঁপার না মানে গোটে কিছু ইয়ে ভিতরে হি না ক্লিয়ার ওকে তেমন আমি জাঁলে যেতবে বয়স বড়ে কোশ্চিন আসব হল এজ ইনক্রিজ হলে ইমোশনটা ইনক্রিজ হুয়ে না ডিক্রিজ হুয়ে যেতে বয়স বড়িব আমার ইমোশন সেতে বড়ি বড়ি চালিব এটা বি গোটে কোশ্চিন তোমাকে অপশন দিয়ে পচারি দেবে তুমি দেখো খতরনাক ডরিযিব এজ যেতবে বড়ে সেতবে কোণ হুয়ে আমার ইমোশনটা বি বড়ে ক্লিয়ার ওকে ঠিক আছে জাঁপারছ কিনা কিছু কার ডাউট কার কিছু ডাউট আউটিকে আমি ভিতরকু যা কোশ্চিন আসবে মুটে ইংলিশ কু যাবি হল ওকে মুনে কবি ইমোশন ইমোশন মানে কোণ কি কেপার ওড়িয়ার কহিলি মো আবেগ হল ওকে ইয়ে গোটে ওয়ার্ড রু আইছি যেটা হচ্ছে ল্যাটিন ওয়ার্ড রু যার না হচ্ছে কোণ না ইমোভের হল এটা বি কোশ্চিন আসছে ইয়া মানে কোণ ইয়া মানে হচ্ছে আর মানে হল স্টির অপ কোশ্চিন আসে হল ওকে স্টির অপ মানে কোণ গোটে জিনিসকে আমি ঘাঁটিবা যেটা হল ওকে আমি যদি গোটে জিনিসকে এক্সাইট করিবা আমি গোটে জিনিসটাকে যদি মুভ করিবা হল ওকে একচুয়ালি ইমোভরটা হল ল্যাটিন ওয়ার্ড হল ওকে তো তার মানে হচ্ছে এটা যদি কোশ্চিন আসে এটা বি লেখিব ক্লিয়ার হল ওকে স্টির অপ কোণ ঘাঁটুচান আমি আমার এক্সপিরিয়েন্স কু ঘাঁটুচান হল আমার রিয়াকশন কু হল ওকে বুঝিপারছ কি না আমার রিয়াকশন এক্সাইটমেন্ট রু ইমোশন আসছে তোমাকে এনে চাপড়ে মারিবি তুমি রিয়াকশন করিব যদি রিয়াক্ট নকল কিছু বি তোমার ইমোশন আসবনি হল যদি তোমাকে এনে চাপুড়ে মারিলি তুমি কোণ করিব হল তুমি যদি রাগি হয়েছি তুমি তাহলে গাড়ি অনেব কি মতো বি মারিবা গোড়াইব হল তা তুমি তুমি রিয়াকশন এক্সাইটমেন্ট হল তুমি যদি চাপুড়ে মারিবি তুমি যদি ভালো পিলাটে হয়েছিব হল তুমি কোণ না আখি ঠনঠন হয়ে লুহ গাড়ি পড়ব সেটা বি গোটে এক্সাইটমেন্ট হল সে সেটা বি গোটে ইমোশন জাঁপারছ কি না ক্লিয়ার হল বুঝিপারছ কি না যদি কবি ইমোশনাল থিওরি হল আমি পড়িবা এনে ইমোশনাল থিওরি উপরক যা আমি টিকে টিকে সবুড়া ওয়ার্ড আমি বুঝিবা হল ওকে ইমোশনাল থিওরি উপরে কি কি দিয়ে হল ওকে গোল্ডস্টেন দিয়ে হল ওকে গোল্ডস্টেন মনে রকিথিব যে গোটে গোটে বহিরে গোল্ডস্টেন প্রিন্টিং মিস্টেক হয়েকি গোলেম্যান বি লেখা হয়েছে হল ওকে কিন্তু দুইটাকে অপশন কেবে হলে দেই নথিব মনে রখ হল ওকে মনে রকিথাও গোল্ডস্টেন গোটে গোটে বহিরে গোটে গোটে যে অথর লেখি দিয়েথান্তি গোল্ডস্টেন বলে আউ গোটে গোটে জায়গায় গোলেম্যান লেখা হয়ে থাকে দুইজনাকে হল সেম হল ওকে বুঝিপার প্রিন্টিং মিস্টেক আউ জনে হচ্ছেন যে কি উইলিয়াম জেমস দিয়ে হল ওকে কে দিয়ে উইলিয়াম জেমস আউ কে দিয়ে না কার লাঙ্গে দিয়ে হল ইয়ে দুইজন মিশিকি দিয়ে উইলিয়াম জেমস আউ কার লাঙ্গে এমানে দিয়ে এমানে কোণ দিয়ে না ইমোশনাল এক্সপিরিয়েন্সটা দিয়ে কোশ্চিন আসে হল ইমোশনাল এক্সপিরিয়েন্স থিওরি কে দিয়ে না সে হচ্ছেন কার লাঙ্গে লেখি দিয়ে হল ওকে মুখে খাতা ধরিকি সবুলে বসিব যেত ক্লাস করতুবি হল ওকে বুঝিপারছ জাঁপারছ সে দিয়ে যে সে গোটে কোণ দিয়ে না গোটে সবু জিনিসর
ସେ କହୁଥିଲେ ସବୁ ଜିନିଷର ଗୋଟେ ସିଷ୍ଟମ ଥାଏ, ଗୋଟେ ସିଷ୍ଟମେଟିକ ଥାଏ, ସେ ସେଇଟାକୁ ଦେଇଥିଲେ ହେଲା। ଓକେ, କ'ଣ କ'ଣ ସେ ସିଷ୍ଟମେଟିକ ସେଇଟାକୁ ସେ କହିଥିଲେ ହେଲା। ଆମେ ପଢ଼ିବା ସେ ବିଷୟରେ, ଆମେ ପଢ଼ିବା, ଆମେ ପଢ଼ିବା ଏ ଯେଉଁ ୱିଲିୟମ ଜେମ୍ସ ଆଉ କାର୍ଲ ଲାଙ୍ଗେ, ତାଙ୍କର ଥିଓରିର ନାଁ କ'ଣ ଜାଣିଛ? ତାଙ୍କ ଥିଓରିର ନାଁ ହେଉଛି ଜେମ୍ସ ଲାଙ୍ଗେ ଥିଓରି, ସେଇଟା କୁହାଯାଏ ଥିଓରି ଅଫ୍ ଇମୋସନ ହେଲା। ଓକେ, ଥିଓରି ଅଫ୍ ଇମୋସନଟାକୁ ମୁଁ ଟିକେ ଏଇଠି କହିଦେଉଛି, ତାପରେ ଆମେ ଆଉ ଟିକେ ଆଗକୁ ଯିବା, କାଳେ କ୍ୱେଶ୍ଚିନ୍ ପଳେଇ ଆସିବ। ଜେମ୍ସ ଲାଙ୍ଗେ ଥିଓରି ମୁଁ ଫାର୍ଷ୍ଟ ଯାଉଛି ସେଇଠୁ ହେଲା, ବୋରିଂ ହବ ନାଇଁ, କି ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା। ଓକେ, ଜେମ୍ସ ଲାଙ୍ଗେ ଥିଓରି କ'ଣ କୁହେ ନା, କୁହେ ଯେ ତୁମକୁ ଫାର୍ଷ୍ଟ ଗୋଟେ ସିଚୁଏସନ୍ ଘଟିଲା, ଆମର କଥାବାର୍ତ୍ତା ଆମେ କରୁଛନ୍ତି, କଥାବାର୍ତ୍ତା ହଉ ହଉ ଆମେ ହିଟ୍ ଉପରକୁ ପଳେଇଲେ, ବଡି ଉପରକୁ ପଳେଇଲେ, ଆମର କ'ଣ ହେଲା ନା, ମୁଁ ବଡି ଟେମ୍ପ୍ଟେଡ୍ କରିଦେଲି, ତ ଆମର ବଡିଲି କ'ଣ ହେଲା ଜାଣିଛ, ଡିଷ୍ଟର୍ବାନ୍ସ ହେଇଗଲା, ମୋ ହାତ ଉଠିଗଲା, ହାତ ଉଠିଲା ପରେ ତମର କ'ଣ ହବ, ତୁମକୁ ମୁଁ ଚାପୁଡ଼େ ମାରିଦେଲି, ତାପରେ ତୁମର କ'ଣ ଚେଞ୍ଜ ହେଇଯିବ ଜାଣିଛ, ତାପରେ ତୁମର ମେଣ୍ଟାଲ ଷ୍ଟେଟ୍ ଚେଞ୍ଜ ହେଇଗଲା, ତୁମର ମୋ ପ୍ରତି ଘୃଣା ଭାବ ଜାଗ୍ରତ ହେଲା, ତୁମର ମୋ ପ୍ରତି ରାଗ ଭାବ ଜାଗ୍ରତ ହେଲା। ଏଇଟା ଦେଇଥିଲେ ଜେମ୍ସ ଲାଙ୍ଗେ ଥିଓରି ହେଲା। ଓକେ, କିଛି ନାହିଁ, ସବୁଗୁଡ଼ାକ ତମେ ଯଦି ପଢିବ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ବେଳେବେଳେ ଆର ଅପସନ୍ ଚେଞ୍ଜ କରିକି ଏମିତି ଦେଇଦେଇଥାଏ ହେଲା। ଓକେ, ଦେଇଦେଇଥିବ ଆଗେ କୋଉଟା କ'ଣ କୋଉଟା, ଆଗେ ହେଲା ସିଚୁଏସନ, ଗୋଟେ ସିଚୁଏସନ୍ ଘଟିବ, ତାପରେ ତୁମର ବଡିର ଡିଷ୍ଟର୍ବାନ୍ସ ହବ, ତାପରେ ଯାଇକି ମାଇଣ୍ଡରେ ଚେଞ୍ଜେସ୍ ହବ। ଏଇଟା ଦେଇଥିଲେ କିଏ ନା, ଏଇଟା ଦେଇଥିଲେ ଜେମ୍ସ ଲାଙ୍ଗେ ଥିଓରି ବା ୱିଲିୟମ ଜେମ୍ସ କାର୍ଲ ଲାଙ୍ଗେ ଦେଇଥିଲେ ହେଲା। ଓକେ, କାର୍ କିଛି ପ୍ରୋବ୍ଲେମ୍ ଜାଣିପାରିଲ କି ନାହିଁ? ଓକେ, କ୍ଲିଅର ହେଲା, ଏଇଟା ହେଲା ଇମୋସନାଲ ଥିଓରି ସେ ଦେଇଥିଲେ। ଆମେ ଆଉ ଟିକେ ଭିତରକୁ ଯିବା, ଆମେ ଯଦି ଇମୋସନ ଉପରକୁ ଯିବା, ବହୁତ ସାରା ୱାର୍ଡ ଆସେ ଯୋଉଟାକି ତୁମମାନଙ୍କ ଉପରେ କ୍ୱେଶ୍ଚିନ୍ ଆସେ, ବହୁତ କ୍ୱେଶ୍ଚିନ୍ ଆସେ ହେଲା। ଓକେ, ଠିକ୍ ଅଛି, ଆମେ ସେଇଟାକୁ ଫାର୍ଷ୍ଟ ଦେଖିବା, ମନେ ରଖିଥାଉ। ଇମୋସନାଲ ଡେଭଲପମେଣ୍ଟ ପଢିବା ପୂର୍ବରୁ ଆମକୁ ଗୋଟେ ନାଁ ମନେ ରଖିବାକୁ ପଡିବ, ଇମୋସନାଲ ଇଣ୍ଟେଲିଜେନ୍ସ ହେଲା। ଜାଣିପାରୁଛୁ କି ନାହିଁ? ଠିକ୍ ଅଛି, ତୁମେ ତୁମ ଇମୋସନ ପ୍ରତି କେତେ ତୁମ ବୁଦ୍ଧି ଅଛି, ମାନେ ତୁମେ ଇମୋସନକୁ କେତେ ତୁମେ ହ୍ୟାଣ୍ଡେଲ କରିପାରୁଛ, ସେଇଟା କୁହାଯାଏ ଇମୋସନାଲ ଇଣ୍ଟେଲିଜେନ୍ସ। ଆପରେ କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ ହେଲା। ଓକେ, ମାନେ ମାନେ କ'ଣ ପଚାରିଦେଇଥିବ, ହ୍ୱାଟ ଇଜ୍ ଇମୋସନାଲ ଇଣ୍ଟେଲିଜେନ୍ସ, ଅପସନ୍ ଦେଇଦେଇଥିବ ଚାରିଟା, ମାନେ କ'ଣ, ମାନେ ହେଲା ତୁମେ କେତେ ବୁଦ୍ଧିଆ ତୁମ ଆବେଗକୁ ନେଇକି, ତମକୁ ଏଇନେ ରାଗ ଲାଗୁଛି, ତମେ ତା ବୋଲି ଯାହାକୁ ପାରେ ତାକୁ, ତମର ତମ ଶତ୍ରୁକୁ ଏଇନେ ରାଗ ଲାଗୁଛି, ତମର ଗୋଟେ ଶତ୍ରୁ ଅଛି ତାକୁ ରାଗ ଲାଗୁଛି, ତାକୁ ଯାଇ ଚାପୁଡ଼େ ପକେଇଦବ କି, ସେ କ'ଣ ତମକୁ ଛାଡ଼ିବ ନା, ତାକୁ ଯାଇ ତମେ ବାଡ଼ିରେ ପିଟିଦବନି, ତମେ କହୁଛ ହଉ ରହ, ମୋର ମୌକା ମିଳିଲେ ମୁଁ ତାକୁ ମାରିବି, ଏଇଆ କି ନାହିଁ ହେଲା। ଓକେ, ତେଣୁ ଇମୋସନାଲ ସେଇଟାକୁ କୁହାଯାଏ ଇମୋସନାଲ ଇଣ୍ଟେଲିଜେନ୍ସ। ଗୋଟେ ଲୋକ ତାର ଇମୋସନକୁ ସେ କେତେ ହ୍ୟାଣ୍ଡେଲ କରିବ, କେତେ ମ୍ୟାନେଜ କରିବ, କେତେ କଣ୍ଟ୍ରୋଲ କରିବ, ସେଇଟାକୁ କୁହାଯାଏ ଇମୋସନାଲ ଇଣ୍ଟେଲିଜେନ୍ସ। ମୁଁ ଏଇନେ କ୍ୱେଶ୍ଚିନ୍ ଦେବି, କ୍ୱେଶ୍ଚିନ୍ କରିବ, ଥୁଆ ହେଇଥିବ ସେଇଭଳିଆ କ୍ୱେଶ୍ଚିନ୍ ହେଲା। ଓକେ, ଜାଣିପାରୁଛ, ଯିଏ ଇମୋସନକୁ ହ୍ୟାଣ୍ଡେଲ କରେ ସିଏ ଗୋଟେ ବଡ଼ ଲିଡର ହେଇକି ବାହାରେ ହେଲା। ଓକେ, ଇଏ ବି କ୍ୱେଶ୍ଚିନ୍ ଦେଖିବ, ଇମୋସନାଲ ଇଣ୍ଟେଲିଜେନ୍ସ ମାନେ ହେଲା ତୁମେ ଲିଡରସିପ୍ର କ୍ୱାଲିଟି ଅଛି। ଇମୋସନାଲ ଇଣ୍ଟେଲିଜେନ୍ସ କେତେଟା ଜିନିଷକୁ ଜାଣିଛ ବୁଝାଏ, ପାଞ୍ଚଟା ଜିନିଷକୁ ବୁଝାଏ, ମନେ ରଖିତ, ଗୋଟେ ହେଲା ସେଲ୍ଫ ଆୱାରନେସ୍ ହେଲା। ଓକେ, ବୁଝିପାରୁଛ କି ନାହିଁ, ଏଗୁଡ଼ା ସବୁ ଥିଓରି, ମୁଁ ଏଇଟା ମନରୁ କହୁନି। ଆଉ ଗୋଟେ ହେଲା ସେଲ୍ଫ ରେଗୁଲେସନ୍ ହେଲା, ଆଉ ଗୋଟେ ହେଉଛି ମୋଟିଭେସନ୍, ଆଉ ଗୋଟେ ହେଲା ଏମ୍ପାଥି, ଆଉ ଗୋଟେ ହେଉଛି ସୋସିଆଲ ସ୍କିଲ୍। ମୁଁ ଏଇନେ ଏଇନେ କ'ଣ ଆମେ ପଢ଼ୁଛନ୍ତି, ଆମେ ଏଇନେ କ'ଣ ପଢ଼ୁଛନ୍ତି, ଯେଉଁଟାକି ତମେ କେବେ ହେଲେ ଆଜି ଯାଏ ପଢ଼ିନ, ଆମେ ସେଇଟାକୁ ହିଁ ପଢ଼ୁଛନ୍ତି। କ୍ଲିଅର, ଆମେ ପଢ଼ୁଛନ୍ତି ଇମୋସନ ଉପରେ, ଆମେ ପଢ଼ୁଛନ୍ତି ଇମୋସନାଲ ଡେଭଲପମେଣ୍ଟ, ଆମେ ପଢ଼ୁଛନ୍ତି ଇମୋସନାଲ ଇଣ୍ଟେଲିଜେନ୍ସ ହେଲା। ଇମୋସନାଲ ଇଣ୍ଟେଲିଜେନ୍ସ ମାନେ କ'ଣ, ନିଜର ଫିଲିଙ୍ଗସ୍କୁ ଛାତି ଭିତରେ ମେଚ୍ୟୁର ହେଇକି ଚାପିକି ରଖିକି ତମେ କେମିତି କୋଉଠି ଏଇ ଟାଇମ୍ର ଏକ୍ସପ୍ରେସ୍ କରିବାର ଅଛି କରିଦିଅ, ଏଇ ଟାଇମ୍ର ଚାପିବାର ଅଛି ଚାପିବ ତାକୁ ହେଲା। ଓକେ, ତ ସେଇଟା ହେଉଛି କ'ଣ ନା, ସେଇଟା ପାଞ୍ଚଟା ଷ୍ଟେଜ୍, ପାଞ୍ଚଟା ଟାଇପ୍ର ହେଲା। ଓକେ, ବୁଝିପାରୁଛ, ତାର ପାଞ୍ଚଟା ଏଲିମେଣ୍ଟ ଅଛି ହେଲା, ବୁଝିପାରୁଛ। ଗୋଟେ ହେଲା ସେଲ୍ଫ ଆୱାରନେସ୍, ତୁମେ ସେଲ୍ଫ ଆୱାରନେସ୍ ମାନେ କ'ଣ, ନିଜେ ନିଜ ପ୍ରତି ଜାଣିବ, ତୁମ ରାଗଟା ହଉଛି ତମେ ଜାଣିପାରିଲ ଯେ ତମକୁ ରାଗ ଲାଗୁଛି ହେଲା। ଓକେ, ତାପରେ ତମେ ରେଗୁଲେଟ୍ କରିବ, ରହିଯା ରହିଯା, ଏବେ ଯା ନା ମାଡ଼ ଖାଇଯିବୁ, ସେଠି ଦୁଇ ଜଣ ଅଛନ୍ତି, ସେଠି ତିନି ଜଣ ଅଛନ୍ତି, ମୁଁ ଯଦି ମାରିବା ପାଇଁ ହୁମ୍ ହୁମ୍ ହେଇକି ଯିବି, ମୁଁ ମାଡ଼ ଖାଇକି ଆସିବି, ତ ରେଗୁଲେଟ୍ କରାହେଲା ହେଲା। ଓକେ, ଆଉ ଗୋଟେ ହେଲା ମୋଟିଭେସନ୍, କ୍ୱେଶ୍ଚିନ୍ ଆସିବ ମୋଟିଭେସନଟା ଇମୋସନାଲ ଇଣ୍ଟେଲିଜେନ୍ସର ଗୋଟେ ପାର୍ଟ କି ନାହିଁ, ଏମିତି ବି ପଚାରିଦିଏ, ମୋଟିଭେସନଟା ଗୋଟେ ପାର୍ଟ
ହେଲା ଓକେ, ତମକୁ ମୁଁ ଏଇନେ କହିଦେଲି ତୁ ମୂର୍ଖଟା ବୋଲି ତୁ ଜୀବନରେ ଚାକିରି ପାଇବୁନି, ତ ତୁମର ସେଠି ଇଣ୍ଟରେଷ୍ଟ ଆସିବ ହେଲା ଓକେ, ତମେ ସେଇଟାକୁ ରାଗିକି ମୋ ଉପରେ ତମେ ଗ୍ରୁପରୁ ଲେଫ୍ଟ ହେଇକି ପଳେଇବନି, ତମର ଲସ୍, ତମେ ଦେଇଛ 599, ତମର ସେଇଟା ଲସ୍, ତମେ ସେଇଟା ମୋଟିଭେଟ୍ ହବ ଯେ କହିବ ନା ସାର୍ ମତେ କହିଛନ୍ତି ନା ମୁଁ ତାକୁ ଦେଖେଇବି ଚାକିରି କରି, ସିଏ ହେଲା ଗୋଟେ କଣ ଇମୋସନାଲ ଇଣ୍ଟେଲିଜେନ୍ସର ଗୋଟେ ଗୋଟେ ଏଲିମେଣ୍ଟ ହେଲା, ଗୋଟେ ଉପାଦାନ। ଆଉ ଗୋଟେ ହେଲା ଏମ୍ପାଥି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏମ୍ପାଥି ଉପରେ ପରୀକ୍ଷାରେ ଆସେ। ଏମ୍ପାଥି ମାନେ କଣ? ଏମ୍ପାଥି ମାନେ ହେଲା ଅନ୍ୟର ଫିଲିଙ୍ଗସ୍କୁ ବୁଝିବ, ବୁଝିପାରୁଛ କି ନାହିଁ? ଓକେ, ଅନ୍ୟର ଫିଲିଙ୍ଗ, ସେ ତମକୁ ଚାପଡ଼େ କାହିଁ ମାରିଲା ସେଟା ବୁଝିବାକୁ ପଡ଼ିବ, ଗୋଟେ ଭିକାରୀଟେ ଭିକ କାହିଁକି ମାଗୁ ସେଟା ବୁଝିବାକୁ ପଡ଼ିବ ହେଲା ଓକେ। ଏମ୍ପାଥି ମାନେ ଅନ୍ୟର ଫିଲିଙ୍ଗସ୍କୁ ବୁଝିବ, ସେଲ୍ଫ ଆୱାରନେସ୍ ମାନେ ନିଜର ଫିଲିଙ୍ଗସ୍କୁ ବୁଝିବ। ସୋସିଆଲ ସ୍କିଲ, ସୋସିଆଲ ସ୍କିଲ ମାନେ ସାମାଜିକ ଦକ୍ଷତା, ନିଜେ ଇଏ କରିବାକୁ ପଡ଼ିବ, ବୁଝିପାରିଲ? ଓକେ, କ୍ଲିଅର ହେଲା? କାହାର କିଛି ଡାଉଟ? ଏତିକି ବୁଝିପାରିଲ କି ନାହିଁ? ଏଗୁଡ଼ା ସବୁ ପରୀକ୍ଷାରେ କ୍ୱେଶ୍ଚିନ୍ କୋଉଭଳି ଆସିବ ମୁଁ ଏଇନେ ଦେଖେଇବି ତମକୁ ହେଲା ଓକେ। କାହାର କିଛି ଡାଉଟ? କାହାର କିଛି ଡାଉଟ? କ୍ୱେଶ୍ଚିନ୍ ଆସେ ସିମ୍ପାଥିଟା ଇମୋସନାଲ ଇଣ୍ଟେଲିଜେନ୍ସ ଭିତରେ ଯାଏ କି? ସିମ୍ପାଥି ଯାଏନି। ସିମ୍ପାଥି ମାନେ କଣ ଜାଣିଛ ନା? ସିମ୍ପାଥି ହେଲା ବହୁତ ଛୋଟିଆ ଜିନିଷ ହେଲା ଓକେ। ତମେ ଜଣକୁ ହେଲ୍ପ କରିଦେଲ, ସରି କହିଦେଲ, ସିଏ ହେଇଗଲା ସିମ୍ପାଥି ହେଲା ଓକେ। ଏମ୍ପାଥି ହେଲା ତମେ ତାର ଭିତରର ଦୁଃଖକୁ ବୁଝିବ, ତମେ ଯଦି ତାକୁ ଦେଖିକି କାନ୍ଦି ପକଉଛ ସେଇଟା ହେଲା ଏମ୍ପାଥି, ତମେ ଯଦି ଜଣକୁ ଦେଖିକି 5 ଦେଇଦେଲ ସେଇଟା ହେଲା ସିମ୍ପାଥି। କ୍ଲିଅର ହେଲା? କ୍ଲିଅର? ବୁଝିପାରିଲେ? କାହାର କିଛି ଡାଉଟ? ଏଗୁଡ଼ା ସବୁ କ୍ୱେଶ୍ଚିନ୍ ଆସେ, ମୁଁ ତମକୁ ଦେଖେଇବି ଏନେ ସବୁ କଣ କଣ କ୍ୱେଶ୍ଚିନ୍ ଆସିବ। ଏବେ ଆମେ କଣ ପଢୁଛନ୍ତି? ଆମେ ପଢୁଛନ୍ତି ଇମୋସନାଲ ଡେଭଲପମେଣ୍ଟ ହେଲା, ଆବେଗିକ ବିକାଶ। ଆମେ ତା ଭିତରେ ଜାଣିଲେ ଛୁଆର 3 ଥାଏ, ବଡ ମାନଙ୍କର ବଢି ବଢି ଚାଲେ, ଅସଂଖ୍ୟ ଦେଖାଯାଏ। ଆମେ ଜାଣିଲେ ଇମୋଭର ଗୋଟେ ୱାର୍ଡରୁ ଆଇଛି, ଷ୍ଟିର ଅପ୍ ଯୋଉଟା ହେଲା ଏକ୍ସାଇଟ୍ ବା ମୁଭ୍। ଆମେ ଜାଣିଲେ ଥିଓରି ଦେଇଛନ୍ତି ଗୋଲ୍ଡଷ୍ଟେନ୍ ବା ଗୋଲେମ୍ୟାନ୍। ଆମେ ଜାଣିଲେ କାର୍ଲସ୍ ଲାଙ୍ଗେ ଥିଓରି, କାର୍ଲସ୍ ଲାଙ୍ଗେ ଥିଓରି କହୁଛି ସିଚୁଏସନ୍, ବଡିଲି ଡିଷ୍ଟର୍ବାନ୍ସ, ମେଣ୍ଟାଲ ଷ୍ଟେଟ୍। ଆମେ ଜାଣିଲେ ଇମୋସନାଲ ଇଣ୍ଟେଲିଜେନ୍ସ, ଆମେ ଜାଣିଲେ ଇମୋସନାଲ ଇଣ୍ଟେଲିଜେନ୍ସ ଭିତରେ 5 ଏଲିମେଣ୍ଟ ରହିଲା, ଗୋଟେ ହେଲା ସେଲ୍ଫ ଆୱାରନେସ୍, ଗୋଟେ ହେଲା ସେଲ୍ଫ ରେଗୁଲେସନ୍, ଗୋଟେ ହେଉଛି ମୋଟିଭେସନ୍, ଗୋଟେ ହେଲା ଏମ୍ପାଥି, ଆଉ ଗୋଟେ ହେଉଛି ସୋସିଆଲ ସ୍କିଲ୍। କାହାର କିଛି ଡାଉଟ୍? ବୁଝିପାରିଲ ନାହିଁ? ଆଉ ଟିକେ ଭିତରକୁ ଯିବା, ଭଲ ଲାଗୁଛି କି ନାହିଁ? କ୍ୱେଶ୍ଚିନ୍ ଯେତେବେଳେ କରିବ ସେତେବେଳେ କରିପାରିବ କି ନାହିଁ ହେଲା ଓକେ, ଜାଣିପାର? ଠିକ୍ ଅଛି, କ୍ୱେଶ୍ଚିନ୍ ଆସେ, ହ୍ୱାଟ୍ ଇଜ୍ ଦ ଡିଫରେଣ୍ଟ ବିଟୁଇନ୍ କଗ୍ନିସନ୍ ଆଣ୍ଡ ଇମୋସନ୍। ମନେ ରଖିଥ, କଗ୍ନିସନ୍ ଗୋଟେ, ଆଉ ଗୋଟେ ହେଲା ଇମୋସନ୍ ହେଲା ଓକେ। କଗ୍ନିସନ୍ ଆଉ ଇମୋସନ୍ ଭିତରେ ଡିଫରେନ୍ସ କ'ଣ କହିଲ? କଗ୍ନିସନ୍ ଆମେ ଜାଣିଛନ୍ତି କଗ୍ନେଟିଭ୍ ଲର୍ନ ଥି ଡେଭଲପମେଣ୍ଟ ଥିଓରି ଆମେ ପଢିଛନ୍ତି, ମାନେ କ'ଣ? ଆମେ ଗୋଟେ ଜିନିଷକୁ ଭାବିବା, ଥିଙ୍କ କରିବା, ଆମେ ଗୋଟେ ଜିନିଷକୁ ଜାଣିବା ହେଲା, ଆମେ ଗୋଟେ ଜିନିଷକୁ ଜଜ୍ କରିବା, ଆମେ ଗୋଟେ ଜିନିଷକୁ ରିମେମ୍ବର କରିବା ହେଲା, ଆମେ ଗୋଟେ ଜିନିଷର ପ୍ରୋବ୍ଲେମଟାକୁ ସଲ୍ଭ କରିବା, ସେଇଟାକୁ କୁହାଯାଏ କଗ୍ନିସନ୍। କିନ୍ତୁ ଇମୋସନ୍ କ'ଣ? ଇମୋସନ୍ ମାନେ ହେଲା ଯୋଉଟା ଗୋଟେ କନସିୟସନେସ୍ର ଗୋଟେ ଷ୍ଟେଟ୍, ମାନେ କ'ଣ? ତମେ ଦୁଃଖ ପାଉଛ, ଖୁସି ହେଲା, ସେଇଟା ହେଲା ଇମୋସନ୍। ତମେ ଦୁଃଖ ପାଇଲ, ସେଟା ବି ଗୋଟେ ଇମୋସନ୍ ହେଲା। ତମେ ଜଣକୁ ରାଗୁଛ, ସେଟା ଗୋଟେ ଇମୋସନ୍ ହେଲା। ତମେ ଜଣଙ୍କ ଉପରେ ଘୃଣା କରୁଛ, ସେଟା ବି ଇମୋସନ୍। ତମେ ଜଣକୁ ଡରୁଛ, ସେଟା ବି ଇମୋସନ୍। କ୍ୱେଶ୍ଚିନ୍ ଏମିତି ପଚାରି ଦେଇଥିବ ଏଇଟା ଇମୋସନ୍ ନା ନାହିଁ ହେଲା ଓକେ, ଠିକ୍ ଅଛି। ତା ଭିତରେ ଇମୋସନ୍ ବି ବିଭିନ୍ନ ପ୍ରକାର ଅଛି, ପଜିଟିଭ୍ ଇମୋସନ୍, ନେଗେଟିଭ୍ ଇମୋସନ୍। ଯୋଉଟା ଭଲ ଦେଖାହଉଥିବ ଜାଣିପାରିବ ପଜିଟିଭ୍, କୋଉଟା ନେଗେଟିଭ୍, ତମେ ଜାଣିପାରିବ। କ୍ଲିଅର ହେଲା? ଓକେ, ଠିକ୍ ଅଛି, କ୍ଲିଅର? କାହାର କିଛି ଡାଉଟ୍? ଏତିକି ପର୍ଯ୍ୟନ୍ତ ବୁଝିପାରୁଛ କି ନାହିଁ? ଆଉ ଟିକେ ଆମ ଆଗକୁ ଯିବା, ବହୁତ ଥିଓରି ଅଛି ଏଇ ଯୋଉ ଇମୋସନାଲ ଡେଭଲପମେଣ୍ଟ ଉପରେ, ବହୁତ ଥିଓରି ଅଛି, ତମେ ଛାଡ଼ ଦେଇକି ପଳାଅ। ଯେମିତି କାର୍ଲସ୍ ଲାଙ୍ଗେ ଥିଓରି ଆମେ ପଢିଲେ, ଗୋଟେ ବଡ଼ ବିଶାଳକାୟ ଥିଓରି ଭଳିଆ, ଏଇଟା ଆମେ ନୀତିଦିନିଆ ଜାଣୁଛନ୍ତି, ଏଥିରେ କିନ୍ତୁ ଯଦି କ୍ୱେଶ୍ଚିନ୍ ଆସିଥାନ୍ତା ଆମେ ଜାଣିପାରିନଥାନ୍ତେ, ଖାଲି ଜାଣିଦେଇଥ ସିଚୁଏସନ୍ ହେଲା ବା ଚାପଡ଼େ ମାରିଦେଲି, ତାର ମାଇଣ୍ଡ ମୋ ଉପରେ ରାଗ ହେଇଗଲା, ଏଇଟା ହେଲା କାର୍ଲସ୍ ଲାଙ୍ଗେ ଥିଓରି। ଠିକ ସେଇଭଳିଆ ଆଉ ଗୋଟେ ଥିଓରି ଆଜି ପଢିଥାଅ, ଯୋଉଟା କେବେ ପଢିନଥିଲ, ସେଇଟା ହେଉଛି ପ୍ଲୁଚିକ୍ ହ୍ୱିଲ୍ ଅଫ୍ ଇମୋସନ୍। କିଏ ସିଏ ପ୍ଲୁଚିକ୍? ନା ସିଏ ହେଉଛନ୍ତି ରବର୍ଟ ପ୍ଲୁଚିକ୍ ହେଲା, ଇଏ ବି ଦେଇଥିଲେ ଇମୋସନାଲ ଥିଓରି ଉପରେ, ଯୋଉଟାକୁ ସେ କ'ଣ ଦେଇଥିଲେ ନା ହ୍ୱିଲ୍ ଅଫ୍ ଇମୋସନ୍, ଇମୋସନ୍ର ଚକ୍ର। ସେ କ'ଣ କହିଥିଲେ ଜାଣିଛ? ସିଏ ଦେଇଥିଲେ ଯେ ଯଦି କ୍ୱେଶ୍ଚିନ୍ ଆସେ ହ୍ୱିଲ୍ ଅଫ୍ ଇମୋସନ୍ କିଏ ଦେଇଥିଲେ ନା ପୁଲଚିକ୍ ବା ରବର୍ଟ ପୁଲଚିକ୍, ଯଦି ଏମିତି କ୍ୱେଶ୍ଚିନ୍ ଆସେ
ଇଭଲ୍ୟୁସନାରୀ ଥିଓରି ଅଫ୍ ଇମୋସନ୍ କିଏ ଦେଇଥିଲେ? ଇଭଲ୍ୟୁସନାରୀ ଥିଓରି ସିଏ ହେଉଛନ୍ତି ପୁଲଚିକ୍ ହେଲା, ଓକେ, କ୍ଲିଅର ହେଲା, ଓକେ। ସିଏ କହୁଥିଲେ ଦୁଇ ପ୍ରକାର ଇମୋସନ୍, ଗୋଟେ ହେଲା ପ୍ରାଇମେରୀ, ଗୋଟେ ହେଉଛି ସେକେଣ୍ଡେରୀ, ହେଲା, ଓକେ। ପ୍ରାଇମେରୀ କ'ଣ, ଆମେ ଗୋଟେ ଜିନିଷ ମୁଁ ତମକୁ ଏଇନେ କ'ଣ କହିବି, ଏସ୍ ଜ୍ୟୋତ୍ସ୍ନାରାଣୀ ସାହୁ, ବଢିଆ ଆନ୍ସର ଦଉଛ ତମେ, ମୁଁ ଏଇନେ କହିଦେଲି ତମକୁ ଖୁସି ଲାଗିବ, ସେଇଟା ହେଲା ପ୍ରାଇମେରୀ, ଜୟ, ହେଲା। ଆଉ ଗୋଟେ ହେଉଛି ବିଶ୍ୱାସ, ଟ୍ରଷ୍ଟ, ଏଟା ହେଲା ପ୍ରାଇମେରୀ, ହେଲା। ଆଉ ଗୋଟେ ହେଲା ଫିୟର, ଏଟା ହେଲା ପ୍ରାଇମେରୀ, ଭୟ, ତମକୁ ମୁଁ ଏଇନେ ଗୋଟେ ସରପ୍ରାଇଜ୍ ଦେବି, ସେଟା ବି ଗୋଟେ ପ୍ରାଇମେରୀ, ହେଲା। ମୁଁ ତମକୁ ଏଇନେ ଦୁଃଖିତ କରିଦେବି, ହେଲା, ସେଟା ହେଲା ପ୍ରାଇମେରୀ। ମୁଁ ତମକୁ ଏଇନେ ଖୁସି, ତମେ ରାଗିଯିବ, ସେଟା ହେଲା ପ୍ରାଇମେରୀ। ଜାଣିପାରୁଛ କି ନାହିଁ? ଠିକ୍ ଅଛି, କ୍ଲିଅର, କାହାର କିଛି ଡାଉଟ୍, ହେଲା, ଓକେ। ଧର ମୁଁ କହିବି ଏଇନେ ଆଣ୍ଟିସିପେସନ, ଆଣ୍ଟିସିପେସନ କ'ଣ ଜାଣିଛ ତୁମେ? ତୁମେ ଏଇନେ ଆଶା ରଖିକି ବଇଛ ଗୋଟେ ଜିନିଷ ହବ ବୋଲି, ସେଇଟା କୁହାଯାଏ ଆଣ୍ଟିସିପେସନ, ଯେଉଁଟା କୁହାଯାଏ ଏକ୍ସପେକ୍ଟେସନ। ତୁମେ ତୁମ ଲଭର, ତୁମ ଲଭ୍ଡ ୱାନ୍ ଠୁ ତୁମେ ଆଶା କରିଛ ଯେ ଚାରିଟା ବେଳେ ଆଜି ଆସିବ ଏଇଠିକି, ଯଦି ନ ଆଇଲା ତୁମେ ଦୁଃଖିତ ହବ ନା ନାହିଁ, ହେଲା, ଓକେ। ଯେଉଁ ଆସିବାଟା ସେଇଟା ହେଲା ଆଣ୍ଟିସିପେସନ, ମାନେ ଏକ୍ସପେକ୍ଟେସନ, ହେଲା, ଓକେ। ତମ ମନ ଭିତରେ ଗୋଟେ ଭାବି ଦେଇଛ, କ୍ଲିଅର, ବୁଝିପାରୁ? ଏଗୁଡ଼ା ସବୁ ହେଉଛି ପ୍ରାଇମେରୀ ଇମୋସନ। ଆଉ ଗୋଟେ ହେଲା ସେକେଣ୍ଡେରୀ ଇମୋସନ। କ'ଣ ସେକେଣ୍ଡେରୀ ଇମୋସନ ହେଉଛି? ଯେଉଁଟାକି ତମେ, ଧର ମୁଁ କହିବି ଏଇନେ ତମେ ମୋ ପାଖକୁ ଆସିଲ, ହେଲା, ଓକେ, ମୁଁ ତମକୁ ଭଲରେ ଆତିଥ୍ୟ ପ୍ରଦାନ ଦେଲିନି, ହେଲା, ହଷ୍ଟିଲିଟି କଲିନି, ଜାଣିପାରୁଛ ନା? ସିଏ ହେଲା ସେକେଣ୍ଡେରୀ ଇମୋସନ। ମୁଁ ଏଇନେ ତମେ ଆସୁଛ ରାତି 11ଟା ବେଳେ, ତମେ ଆମର ଅଫଲାଇନ୍ କ୍ଲାସ୍ ଚାଲିଛି, ତମେ ରାତି 11ଟା ବେଳେ କ୍ଲାସ୍କୁ ଆସୁଛ, ତ ତୁମେ ନିଜେ ନିଜେ ମନ ମନେ ଭାବୁଛ ରାତି 11ଟା ବେଳେ ମୁଁ ଫେରୁଛି ଟ୍ୟୁସନ୍ରୁ, ମୋର ଡର ଲାଗୁଛି, ଇନ୍ସିକ୍ୟୁରିଟି, ସେଇଟା ହେଲା ସେକେଣ୍ଡେରୀ ଇମୋସନ, ହେଲା, ଓକେ। ତୁମେ ଜଣଙ୍କ ପ୍ରତି, ହେଲା, ତୁମେ କ'ଣ କରୁଛ ନା ତା ପ୍ରତି ତମର କ'ଣ ନାହିଁ, ବିଶ୍ୱାସ ନାହିଁ, ସେଗୁଡ଼ା ହେଉଛି ସେକେଣ୍ଡାରୀ, କ୍ଲିଅର, ଓକେ, ବୁଝିପାରୁଛ କି ନାହିଁ? ଡିଷ୍ଟ୍ରଷ୍ଟ, ଏଗୁଡ଼ା ସବୁ ହେଲା ସେକେଣ୍ଡେରୀ ଇମୋସନ। ତ ଏଗୁଡ଼ା କିଏ ଦେଇଥିଲେ? ଇଏ ଦେଇଥିଲେ ରବର୍ଟ ପୁଲଚିକ୍ ଦେଇଥିଲେ। ତ ତାଙ୍କର ଥିଓରିର ନାଁ କ'ଣ? ହ୍ୱିଲ୍ ଅଫ୍ ଇମୋସନ୍। ତାଙ୍କ ଥିଓରି ଅନ୍ୟ ନାଁ କ'ଣ? ଇଭଲ୍ୟୁସନାରୀ ଥିଓରି। ଆମେ ଜାଣିଲେ ପ୍ରାଇମେରୀ, ଗୋଟେ ହେଲା ସେକେଣ୍ଡେରୀ, ହେଲା ଜୟ, ଟ୍ରଷ୍ଟ, ଫିୟର, ସରପ୍ରାଇଜ, ସାଡ଼ନେସ୍, ଏଙ୍ଗର, ଆଣ୍ଟିସିପେସନ, ହଷ୍ଟିଲିଟି, ଇନ୍ସିକ୍ୟୁରିଟି, ଡିଷ୍ଟ୍ରଷ୍ଟ, ଇଏ ହେଲା ସେକେଣ୍ଡେରୀ, ଯେଉଁଟା ଟିକେ ବେଶୀ ବଡ଼ ବଡ଼କୁ ପଳେଇବ। ଦେଖ, ଟ୍ରଷ୍ଟ ହେଲା ଆମେ ସମସ୍ତଙ୍କୁ ଟ୍ରଷ୍ଟ କରିଦିଅନ୍ତି, ହେଲା, ତ ସେଥିପାଇଁ ପ୍ରାଇମେରୀ, ଡିଷ୍ଟ୍ରଷ୍ଟ ହେଉଛି ସେକେଣ୍ଡେରୀ। ଏଗୁଡ଼ା ମୁଁ କାହିଁକି ତମକୁ ପଢ଼ଉଛି, ଏଗୁଡ଼ା କାହିଁକି ପଢ଼ଉଛି, ଆହୁରି ଆଗକୁ ଆମେ ପଢ଼ିବା ସୋସିଆଲ ଇମୋସନାଲ ଥିଓରି, ସେଗୁଡ଼ା ବି ଆମେ ଆଗକୁ ପଢ଼ିବା, କାହିଁକି ନା ଇମୋସନାଲ ଡେଭଲପମେଣ୍ଟ ତୁମର ଅଛି। ଯଦି ଗୋଟେ ବି କ୍ୱେଶ୍ଚିନ୍ ଏଇଭଳି ଆସିବ, ହେଲା, ଥିଓରି ଉପରେ ଡାଇରେକ୍ଟ ନ ଆସିକି, ତୁମେ ଆମେ କ'ଣ କହିବ, ତୁମେ ଆମେ କହିବ ଏଇଟା କେଉଁଠୁ ପଳେଇଯାଇଥିଲା, କ୍ଲିଅର, ଓକେ, ଜାଣିପାରୁଛନି? ତୁମେ କରିପାରିବନି, ସେଇଥିପାଇଁ ମନେ ରଖିଥ, ୟା ଉପରେ ଏଗୁଡ଼ା ବି ସବୁ ଟିକେ ଟିକେ ଦେଖୁଥା, କାଳେ କ୍ୱେଶ୍ଚିନ୍ ପଳେଇ ଆସିବ, ହେଲା, ଇମୋସନାଲ ଡେଭଲପମେଣ୍ଟ ତ ଅଛି, କ୍ଲିଅର, ଓକେ, ଠିକ୍ ଅଛି। ପଢ଼ିବାରେ କ'ଣ ଅଛି, ଆମେ ତ ପଢ଼ୁଛୁ, ତମକୁ ଇଣ୍ଟରେଷ୍ଟ ଲାଗୁଛି କି ନାହିଁ? ପ୍ରାଇମେରୀ ହେଲା ଯେଉଁଟା ବେସିକ ଜିନିଷ, ତମକୁ ଯେଉଁଟା ବେସିକ ଉପରୁ ଉପରୁ ଜିନିଷ, ସେଇଟା ହେଲା ପ୍ରାଇମେରୀ। ସେକେଣ୍ଡେରୀ ହେଲା ଯେଉଁଟା ଉପରୁ, ମାନେ ବହୁତ ଇଏରେ, ହେଲା, ଓକେ, ଇମୋସନଟା ଟିକେ ବେଶୀ ଭିତରିଆ ଇମୋସନ, ସୋସିଆଲ ଇମୋସନାଲ ଥିଓରି ଆମେ ଆଗକୁ ପଢ଼ିବା, ହେଲା, ଓକେ, ସେଥିପାଇଁ ପୁରା ଅଲଗା। ଜାଣିପାରିଲ କି ନାହିଁ? ଯଦି ଜାଣିପାରିଲ, ଦେଖୁନ, ଆସୁନ, ତମେ କ୍ୱେଶ୍ଚିନ୍ ଏଗୁଡ଼ା ସବୁ କରିଦେବ, କ୍ୱେଶ୍ଚିନ୍ କେମିତି ଆସେ ଦେଖ, ଯେଉଁଟାକି ତମେମାନେ ପରୀକ୍ଷାରେ ଖାଲି ଦେଖିବାକୁ ପାଅ, ଖାଲି ଢାବା ମାର ତମେ ପରୀକ୍ଷାରେ, କିନ୍ତୁ ଏବେ ଦେଖ ତମେ ଉଡ଼େଇ କରିବ। ମୋତେ କୁହ, ଇମୋସନାଲ ଇଣ୍ଟେଲିଜେନ୍ସ ମାନେ କ'ଣ? ତମେ ଏଇନେ କହିଦେଇପାରିବ? ତମେ ଆଉ ଅପସନ୍ ଫପସନ୍ ଏଇନେ ଡରିବନି, ଆରାମସେ କରିଦେବ, ମୁଁ ଜାଣିଛି। ଦେଖୁନ କ୍ୱେଶ୍ଚିନ୍ ଗୁଡ଼ା, ଆମେ ଫାଷ୍ଟ ପଢ଼ିଲେ ଇମୋସନାଲ ଇମୋସନ, ଇମୋଭର ଗୋଟେ ୱାର୍ଡ, ତାପରେ ଆମେ ଜାଣିଲେ ଇମୋସନାଲ ଡେଭଲପମେଣ୍ଟ, ତାପରେ ଆମେ ଜାଣିଲେ ଇମୋସନାଲ ଇଣ୍ଟେଲିଜେନ୍ସ। ଇମୋସନାଲ ଇଣ୍ଟେଲିଜେନ୍ସ ମାନେ କ'ଣ କହିଲ? ମାନେ କ'ଣ? ଏ ବି ସି ଡି ଅପସନର ମୋତେ ଲେଖି ଜଲ୍ଦି କର, କିଛି ନାହିଁ, ଗୋଟେ ସେକେଣ୍ଡରେ କରିଦେବ ତମେ। ଏଇଟା କ'ଣ? ଅପସନ ନମ୍ବର ଏ କ'ଣ ନା, ଦ ଏବିଲିଟି ଟୁ ମନିଟର ୱାନ୍ସ ଓନ୍ ଆଣ୍ଡ ଅଦର୍ସ ଫିଲିଂ ଆଣ୍ଡ ୱାନ୍ସ ଥିଙ୍କିଂ ଆଣ୍ଡ ଆକ୍ସନ। ଶୁଣିଲା, ନିଜର ବା ଅନ୍ୟର ଫିଲିଂସକୁ ମନିଟର କରିବ, ହେଲା, ଗୋଟେ ଗୋଟେ ଜାଗାରେ ଦେଇଦେଇଥିବ ଅଦର୍ ଫିଲିଂ। ଆମ ପା ଜାଣିଲେ ଅଦର୍ ଫିଲିଂ ଯେଉଁଟା ହେଲା ଏମ୍ପାଥି, ଏମ୍ପାଥି ବା ଯାଉଛି, ମୁଁ କହିଲି ଇମୋସନାଲ ଇଣ୍ଟେଲିଜେନ୍ସରେ ପାଞ୍ଚଟା ଏଲିମେଣ୍ଟ, ତା ଭିତରେ ଏମ୍ପାଥି ଯାଉଛି, ତେଣୁ ଅଦର୍ ଫିଲିଂସଟା ବି ରହିବ କି ନାହିଁ? ଖାଲି ନିଜର ଫିଲିଂସଟା ଜାଣିବାଟା ହେଉଛି କ'ଣ ନା ଇମୋସନ ନୁହଁ, ଅନ୍ୟର ବି
ଫିଲିଙ୍ଗସ୍ ଟାକୁ ଜାଣିବାଟା ବି ଇମୋସନ୍ କୁହାଯାଏ। କ୍ଲିୟର? ସବୁ କରିଦେବ ତମେ ଦେଖୁନ। ସେକେଣ୍ଡ ହେଉଛି ଫିଲିଙ୍ଗ ଆଣ୍ଡ ରିଫ୍ଲେକ୍ଟିଙ୍ଗ ଅଫ୍ ଅଦର୍ସ ଇମୋସନ୍ ଲାଇକ୍ ହାପିନେସ୍ ଆଣ୍ଡ ଏଗର୍ ଇଜ୍ କଲ୍ଡ ଆଜ୍ ଡ୍ୟାସ୍। ଜଲ୍ଦି କର, ଜଲ୍ଦି କର, ଫଟାଫଟ କର। ଏଇଟା ବି ବଢ଼ିଆ କ୍ୱେଶ୍ଚିନ୍, ଏଇଠି ଟିକେ ଆମେ ଜାଣିବା। ସେ କହୁଛି ଯେ ଫିଲିଙ୍ଗ ଆଣ୍ଡ ରିଫ୍ଲେକ୍ଟିଂ ଅଫ୍ ଅଦର୍ସ ଇମୋସନ୍ ଲାଇକ୍ ହାପିନେସ୍ ଆଣ୍ଡ ଏଙ୍ଗର୍। ଏଇଟାକୁ ଦେଖ, ମୁଁ ଏଇନେ ତମକୁ ପଢ଼େଇନି, ହେଲା? ମୁଁ ଏଇ ଏକ୍ଚୁଆଲି ତମକୁ ଏଇନେ କହିଲା ଭିତରେ ଏଇ ୱାର୍ଡଟା କହିନି, ତମକୁ ପରୀକ୍ଷାରେ ପଳିଯାଇଛି। ତମେ କଣଟା ମାରିବ ଦେଖ, ତମେ ମାରି ହିଁ ପାରିବନି, କିଛି ନାହିଁ ଏ କ୍ୱେଶ୍ଚିନ୍ର, କିନ୍ତୁ ତମେ ଗୋଟେ ମାର୍କ ଛାଡ଼ିକି ଆସିବ। ମୁଁ ଏଇଟାକୁ ତମର ଏକ୍ସାମ୍ପଲ ଦବାର କେବଳ ଗୋଟିଏ ମାତ୍ର ଉଦ୍ଦେଶ୍ୟ କଣ ଜାଣିଛ? ତୁମେ ମାନେ ପରୀକ୍ଷାରେ ଏଭଳିଆ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସୁଛି, ତୁମେ ମାନେ କେମିତି ଆଟେଣ୍ଡ କରିବ? ଜଲ୍ଦି କର, ଫଟାଫଟ କର, କିଏ ଦେଖିବା କରିପାରିବ? ମୁଁ ଜାଣିବି ଯେ ହଁ, ତୁମମାନଙ୍କ ଭିତରେ ଅଛି ଗୋଟେ କ'ଣ ଥାର୍ଡ ସେନ୍ସ ଅଛି ଯେଉଁଥିରେ କି ତମେ କରିପାରୁଛ ସବୁ। ଜଲ୍ଦି କର, ଫଟାଫଟ କର, କିଏ କହିଦେଇପାରିବ? ଭୁଲ ଭୁଲ, ଆକ୍ଟିଭ ପାସିଭ ଏଗୁଡ଼ା ମୁଁ ତମକୁ ପଢ଼େଇଛି। ମୁଁ ତୁମକୁ କହିଲି ଅନ୍ୟର ଇମୋସନ୍ ଜାଣିବାଟାକୁ କ'ଣ କୁହାଯାଏ, ଅନ୍ୟର ଇମୋସନ୍କୁ ବୁଝିବାଟା କୁହାଯାଏ ଏମ୍ପାଥି। ଏଠି ଏମ୍ପାଥି ଅଛି କି? ଏଠି ଏମ୍ପାଥି ନାହିଁ, ହେଲା? ଓକେ, ଏଠି କ'ଣ ଅଛି? ସିମ୍ପାଥି ଅଛି। ସିମ୍ପାଥି ମାନେ କ'ଣ? ସିମ୍ପାଥି ମୁଁ କହିଥିଲି ଜଣକୁ ହେଲ୍ପ କରିଦେବ, ହେଲା? ଓକେ, ସେଇଟା ହେଲା କ'ଣ? ସିମ୍ପାଥି। କ୍ଲିୟର? ଓକେ, ତା ଭିତରୁ ଆକ୍ଟିଭ ସିମ୍ପାଥି ଆଉ ପାସିଭ ସିମ୍ପାଥି କ'ଣ ଜାଣିଛ? ଦେଖ, ଆକ୍ଟିଭ ସିମ୍ପାଥି ହେଉଛି ସେଇଟା ଯେତେବେଳେ ଜଣଙ୍କୁ ଦରକାର ପଡୁଛି, ତମେ ସାଙ୍ଗେ ସାଙ୍ଗେ କ'ଣ କରୁଛ ନା ହାତ ବଢେଇ ଦଉଛ। ଗୋଟେ ଭିକାରୀଟେ ବସିଛି, ଭିକାରୀ କି ଭିକାରୀ ପଇସା ମାଗୁଛି, ତମର ଓହୋ ପଇସା ନାହିଁ, ତାକୁ ଦେଇଦିଅ, 5 ଟଙ୍କାଟେ ଦେଇଦେଲ, ସେଇଟା ହେଲା ଆକ୍ଟିଭ ସିମ୍ପାଥି, ହେଲା? ଓକେ, କିନ୍ତୁ ପାସିଭ ସିମ୍ପାଥି କ'ଣ ଜାଣିଛ? ସେଇ ଭିକାରୀଟା ବସିଛି କିନ୍ତୁ ତମେ ତାକୁ 5 ଟଙ୍କା ଦଉନ, ଦବାର ଇଚ୍ଛା ଥିଲା, ହେଲା? ଓକେ, କିନ୍ତୁ ତମେ ଦଉନ, ଏ 5 ଟଙ୍କାରେ ମୋର ଖର୍ଚ୍ଚ ହେଇଯିବ, ଥାଉ, କିନ୍ତୁ ପରେ ଭାଉଛ ସାର୍ ଦେଇଥିଲେ ଭଲ ହେଇଥାନ୍ତା, ହେଲା? ସେଇଟା ସେ ତା ମାନେ ତା ପ୍ରତି ଏଠି କ'ଣ ସିମ୍ପାଥି ଟିକେ ବେଶୀ ରହିଗଲା, ସାଙ୍ଗେ ସାଙ୍ଗେ ବାହାରି ପଇଲା ପଇସା। ସେଠି କ'ଣ ଠିକ, ତମ ପାଖରେ 5 ଟଙ୍କା ଅଛି କିନ୍ତୁ ଦଉନ ତମେ, କାହିଁକି ନା ତମେ ଭାବୁଛ କିଏ ଦବ, ହେଲା? ଓକେ, ତମର ସିମ୍ପାଥିର ପରସେଣ୍ଟେଜ କମ୍ ଅଛି, କିନ୍ତୁ ତମେ ରାସ୍ତାରେ ଆଇଲା ବେଳେ ସ୍କୁଟିରେ ତମେ ଭାବି ଭାବିକି ଆଉଛ ଯେ ମୁଁ ସାର୍ ଦେଇଦେଇଥିଲେ ଭଲ ହେଇଥାନ୍ତା, ବୁଝିପାରୁଛ ନା? ସେଇଟା ହେଲା ପାସିଭ ସିମ୍ପାଥି। ତେଣୁ ଏ ଅପସନ୍ ଦିଟା କାଟି ହିଁ ଦିଅ। ଇମିଟେସନ କ'ଣ? ଇମିଟେସନ ହେଲା ତମେ କ'ଣ ଗୋଟେ ଜିନିଷ ଯାହା କରୁଛି ତାକୁ ଅନୁକରଣ କରିବା, ହେଲା? ସେଟା ହେଲା ଇମିଟେ, ସେଟା ବି ହବନି। ତେଣୁ ଏହାର କରେକ୍ଟ ଆନ୍ସର ହବ ସେନ୍ସିଟିଭ, ହେଲା? ଗୋଟେ ଲୋକ ଯାଉଛି, ହେଲା? ଓକେ, ତାକୁ ଆମେ କ'ଣ ଡାକି ଦିଅନ୍ତି? ତାକୁ ଆମେ ଡାକି ଦିଅନ୍ତି ନା ଏ ଗୁଲୁ। ତାକୁ ଯଦି ଆମେ ଗୁଲୁ ଡାକିଦବା, ସେ କ'ଣ କରେ ନା ସେ ପୁରା ଭାଷା କହିକି ଆମକୁ ଗାଳି ଦବ, ସେ ରାଗିଯିବ, ହେଲା? ଓକେ, ତେଣୁ ଅଦର ର ଇମୋସନ ସେଇଟା ଏଙ୍ଗରଟା ଫିଲିଙ୍ଗ ଆଉ ରିଫ୍ଲେକ୍ଟିଙ୍ଗ ହେଲା କି ନାହିଁ, ସେ ଫିଲ୍ କରୁଛି ସେ ଜିନିଷଟା ଦେଇକି ତମକୁ ରାଗୁଛି, ତ ସିଏ ହେଲା ବହୁତ ସେନ୍ସିଟିଭ। ଏଇଟା ବା ତମେ ନୀତିଦିନିଆ କଥା, କିନ୍ତୁ ତମେ ଦେଖ କରିପାରୁନ ଆନ୍ସର, ଆଉ ପରୀକ୍ଷାରେ କେମିତି କରିବ? ନିଜେ ଭାବ, ତମକୁ ଏଇଟା ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ, ତମକୁ ଇଣ୍ଟରେଷ୍ଟିଂ ଲାଗୁଛି କି ନାହିଁ, ସବୁ ଆକ୍ଟିଭ ପାସିଭ ଲେଖି ପକେଇଲ, ଏଇଟା ହେଲା କ'ଣ? ସେନ୍ସିଟିଭ। କ୍ଲିୟର? ଓକେ, ଜଣକୁ ଜଣକୁ ଡାକିଦେଲେ ସେ କୁହେ କହିବନି, ହେଲା? ଆମର ଆମ ଗାଁରେ ଆମ ସାଙ୍ଗ ପିଲା ଜଣେ ଥିଲା, ଜଣଙ୍କ ନାଁ ହେଲା କ'ଣ ନା ପୁଣ୍ଟା, ହେଲା? ଓକେ, ଆମେ ତାକୁ ପୁଣ୍ଟା ଯଦି ଡାକିବୁ ସେ ପୁରା, ତା ନାଁ ହେଲା ପ୍ରଶାନ୍ତ, ହେଲା? ପ୍ରଶାନ୍ତ, କିନ୍ତୁ ଆମେ ତାକୁ ପୁଣ୍ଟା ଡାକିଲେ ସେ ରାଗିବ, ହେଲା? ବୁଝିପାରୁଛ କି ନାହିଁ? ତ ସେ କ'ଣ, ସେ ସେନ୍ସିଟିଭ, ହେଲା? ସେ ବହୁତ ସେନ୍ସିଟିଭ ସେ ଜିନିଷଟାକୁ, ହେଲା? ଓକେ, କ୍ଲିୟର? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, ଏଇ ନେ ଆମେ ପଢ଼ିଥିଲେ ଜେମ୍ସ ଲାଙ୍ଗେ ଥିଓରି ଅଫ୍ ଇମୋସନ୍, ତ ମୋତେ ଅପସନ୍ ନମ୍ବର ଏ, ଅପସନ୍ ନମ୍ବର ବି, ଅପସନ୍ ନମ୍ବର ସି, ଅପସନ୍ ନମ୍ବର ଡି ମୋତେ ସାଙ୍ଗେ ସାଙ୍ଗେ କରିକି କହିଦିଅ। ତମେ ଏଇନେ ଉଡ଼େଇ କହିଦେବ, ମୁଁ ଜାଣିଛି। ତମେ ନା, ମୁଁ ସବୁବେଳେ କ'ଣ କହୁଛି, ତମେ ଯେତେବେଳେ କ'ଣ କରୁଛ, ତମେ ଯେତେବେଳେ ଇଂଲିଶ ଗ୍ରାମାର କର, ଓଡ଼ିଆ ଗ୍ରାମାର କର, ହେଲା, କିଏ ପେଡ଼ାଗୋଜି କର, କିଏ ରିଜନିଂ କର, ହେଲା, କି ତମେ ସବଜେକ୍ଟିଭ କର, ତମେ ସବୁବେଳେ ଅପସନ୍ରୁ, ଯିଏ ଜାଣିଛ ଚାଲାଖିଆ ପିଲା ସେ ଅପସନ୍ରୁ ଖୋଜେ, ଯଦି ବି କ୍ୱେଶ୍ଚିନ୍ଟା ତମ ନୂଆ ଆସୁଛି, ହେଲା, ଆର୍ ଏସ୍ ଟି ପିଲା ଯେଉଁମାନେ ଅଛ ମେନ୍ ପାଇଁ ମୁଁ ସେମାନଙ୍କୁ ବି କହିରଖୁଛି, ତମେ ଅପସନ୍କୁ ଆନାଲିସିସ୍ କରିବୁ, ଜେ ଟି ପିଲା ବି ମୁଁ କହୁଛି,
ହେଲା, ଆ ଭିତରୁ କେଉଁଟା ହେଇପାରେ? ତମେ ଯଦି ସେତିକି ଆନାଲିସିସ୍ କରିଦେବ, ତମେ ତାହେଲେ ଗୋଟେ ଜୀବନରେ ଗୋଟେ ସକ୍ସେସଫୁଲ, ତମେ ଚାକିରି ଖାଲି ପାଇବନି, ତମେ ସବୁ କିଛି କରିପାରିବ ହେଲା। ଓକେ, ମୁଁ ଏଇନେ କହିଥିଲି ତମକୁ ଫାର୍ଷ୍ଟ, ଏଇଟା ତ ତମର ଡାଇରେକ୍ଟ, ଏଇଟା ତ ଅଣ୍ଡା ଛୁଆ। ମୁଁ ଆମ ନିଲେଶକୁ କହିଦେବି ହେଲା, ଏ ବି ସି, ଏ ପରେ ବି, ବି ପରେ ସି, ସି, ଆ ଏଇଟା ତ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଥିଓରି ଅଫ୍ ଇମୋସନ୍। ତମେ ତ ଯିଏ ପାରେ ସେ କହିଦେବ, ମୁଁ ଏଇଟା କାରଣ ଆମେ ଏଇଟା ପଢା ହେଇଥିଲା, ଥିଓରି ଅଫ୍ ଇମୋସନ୍ କହିଦେବ କି ନାହିଁ? ଏଟା କିନ୍ତୁ ଗୋଟେ ବଡ଼ ପାଠ ନୁହଁ, ଏଟାକୁ ତମେ ମାର୍କ ରଖିଥିବାଟା ବଡ଼ ନୁହଁ। ମୁଁ କହିଥିଲି ଅପସନ୍ ନମ୍ବର ଏ, ସିଚୁଏସନ୍ ବଡିଲ ଡିଷ୍ଟର୍ବାନ୍ସ ମେଣ୍ଟାଲ ହେଲା। ଓକେ, ଠିକ୍ ଅଛି, କିନ୍ତୁ ତମକୁ ଯୋଉଟା ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଆସୁଛି, ଯେମିତି ପୂର୍ବ କ୍ୱେଶ୍ଚିନ୍, ସେଇଭଳିଆ କରିବା ପାଇଁ ଟ୍ରାଏ କର। ତାପରେ ଦେଖ, ଇମୋସନାଲ ଆଡଜଷ୍ଟମେଣ୍ଟ ଗୋଟେ ୱାର୍ଡ ଆଇଲା, ଏଇଟା ଦେଖିବା ତମେ ଟ୍ରାଏ କଲ କରିବା ପାଇଁ। ଗୋଟେ ଇମୋସନାଲ ଆଡଜଷ୍ଟମେଣ୍ଟ ଆମେ କେମିତି କରନ୍ତି? ଗୋଟେ ଜିନିଷର ହେଲା, ତମେ ଆକ୍ସେପ୍ଟ କରିବ ଗୋଟେ ଜିନିଷକୁ ହେଲା, ଆକ୍ସେପ୍ଟ କରିକି ତାକୁ ଆଡପ୍ଟ ଭିତରେ ପୁରେଇ ଦେବ ଗୋଟେ ସିଚୁଏସନରେ ହେଲା, ବୁଝିପାରିଲେ? ସେଇଟା ହେଲା ଇମୋସନାଲ ଆଡଜଷ୍ଟମେଣ୍ଟ। ସେଥିରେ ପର୍ସନାଲିଟି ଫର୍ମେସନ ହୁଏ, ନା କ୍ଲାସ୍ ଟିଚିଂ ହବ, ନା ଡିସିପ୍ଲିନ୍ ହୁଏ, ନା ଅଲ୍ ଅଫ୍ ଦିଜ୍। ଅଲ୍ ଅଫ୍ ଦିଜ୍ ଅଛି ତ, ମାନେ ମୁଁ ଜାଣିଛି ଆଖି ମୁଜିକି ଅଲ୍ ଅଫ୍ ଦିଜ୍ ମାରିବ, ଆର୍ ଆନ୍ସର୍ ବି ଅଲ୍ ଅଫ୍ ଦିଜ୍ ହେଲା। ତମେ ଯଦି ଇମୋସନାଲି ଆଡଜଷ୍ଟମେଣ୍ଟ, ତମେ ଟିଚର ହବ କାଲି ଭଳିଆ ହେଲା, ତମେ ପ୍ରାଇମେରୀ ସ୍କୁଲ ଟିଚର ହବ, ଅପର ପ୍ରାଇମେରୀ ସ୍କୁଲ ଟିଚର ହବ, ହାଇସ୍କୁଲ ଟିଚର ସପୋଜ୍ ହେଲା। ତମେ ଯାଇଛ ସ୍କୁଲକୁ, ତମ ସ୍ତ୍ରୀ ସହିତ ତୁମର ଝଗଡ଼ା ହେଇଯାଇଛି ହେଲା, ତମେ ଯାଇ ଛୁଆଙ୍କୁ ପିଟିବ କି? ନା, ତମେ ଇମୋସନାଲ ଆଡଜଷ୍ଟମେଣ୍ଟ କରିବ ହେଲା। ତମେ ଘରେ ଝଗଡ଼ା ହେଇକି ଯାଇଛ, ଭାତ ଖାଇନ, ପଖାଳ ଖାଇକି ଯାଇନ ହେଲା, ତମେ ସେଠି ଯାଇକି ଛୁଆଙ୍କ ଉପରେ ଗରଗର ହବ କି? ନା, ତମେ ସେଠି ସେଇଟା ହେଲେ ହିଁ ଯାଇ ତମେ ଆଡଜଷ୍ଟମେଣ୍ଟ କରିବ। ସେଇଥିରେ ହେଲେ ପର୍ସନାଲିଟି ତମର ଫର୍ମେସନ ହବ, କ୍ଲାସ୍ ଟିଚିଂ ଭଲ ହବ, ତୁମ ଭିତରେ ଯୋଉ ଡିସିପ୍ଲିନ୍ ଯୋଉଟା ହେଲା, ଶାଳୀନତା, ନା କ'ଣ ତି ଡିସିପ୍ଲିନ୍ର କଞ୍ଚା ଓଡ଼ିଆଟା ହେଲା, ତମେ ସେ ସବୁ ବଜେଇକି ରଖିବ। କ୍ଲିଅର? ସବୁ ପାଠ ଏଗୁଡ଼ା ସବୁ ଦେଖ। ତାପରେ ଆଉ ଗୋଟେ ଦେଖ, ତାପରେ ଦେଖ, ଡ୍ୟାସ୍ ଆର୍ ଦି ସବଜେକ୍ଟିଭ ରିଆକ୍ସନ୍ ଟୁ ଏକ୍ସପିରିଏନ୍ସ ଦ୍ୟାଟ୍ ଆର୍ ଏସୋସିଏଟେଡ୍ ୱିଥ୍ ଫିଜିଓଲୋଜିକାଲ୍ ଆଣ୍ଡ ବିହେଭିଅରାଲ୍ ଚେଞ୍ଜ। ଜଲ୍ଦି କହିଲ, ଜଲ୍ଦି କର। ଜାଣିଛି ତୁମମାନଙ୍କୁ କ୍ଲାସ୍ ଯଦି ଭଲ ଲାଗୁଥିବ ହେଲା, ଓକେ, ସବୁ କ୍ଲାସ୍ ଲାଇଭ୍ କରିବା ପାଇଁ ଟ୍ରାଏ କରିବ ମୋ ମତରେ। ଆଗରୁ ଟିଚର ମାନେ ସେମିତି କରନ୍ତି କାହିଁ ଜାଣିଛ? ସେମାନେ ପା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପଢ଼ୁନଥିଲେ, ସେମାନେ ବା ଖାଲି ମାର୍କ ଦେଖେଇକି ପଳଉଥିଲେ ହେଲା। ମୁଁ ଜାଣିଛି ଯେମିତି ଅଲ୍ ଅଫ୍ ଦି ଏବଭ୍ ଥାଏନି ହେଲା, ତୁମେମାନଙ୍କର ବୋଥଟା ଲେଖିବାର ଶୈଳୀ ହେଲା ଇଏ, ତେଣୁ ଯେଉଁମାନେ ବୋଥ ଲେଖୁଛ ଭୁଲ। ମୁଁ କ'ଣ କହିଲି କହିଲ ଏଇନି? ମୁଁ କହିଲି ଜଣଙ୍କର ଫିଜିଓଲୋଜିକାଲ ଆଉ ବିହେଭିଅରାଲ ଚେଞ୍ଜରେ ସେ ଯେଉଁ ଏସୋସିଏଟ୍ ହବ, ତାର କ'ଣ ନା ଏକ୍ସପିରିଏନ୍ସର ରିଆକ୍ସନ୍, ସେଇଟା ବା ଆମେ ଏବେ ପଢ଼ିଲେ ହେଟା କୁହାଯାଏ ଇମୋସନ୍। ଆଉ କ'ଣ ତାହେଲେ ତମକୁ ମୁଁ ଆଉ ପଢ଼େଇକି ଲାଭ କ'ଣ? ଯେଉଁମାନେ ବୋଥ ଲେଖୁଛୁ ସବୁ ଭୁଲ, ଓନ୍ଲି ୱାନ୍ ହେଉଛି ଆର କରେକ୍ଟ ଆନ୍ସର, ଇମୋସନ୍ ହେଲା ତାର କରେକ୍ଟ ଆନ୍ସର। ଆୱାରନେସ୍ କ'ଣ? ଆୱାରନେସ୍ ମାନେ ହେଲା ତୁମେ ଗୋଟେ ଜିନିଷ ତମେ ଜାଣିଛ, ଗୋଟେ ଟପିକ ତମେ ଜାଣିଛ, ସେଇଟା କୁହାଯାଏ ଆୱାରନେସ୍। ତମେ ମଶା କାମୁଡ଼ିଲେ ତମକୁ ମ୍ୟାଲେରିଆ ହୁଏ ହେଲା, ବୁଝିପାରୁଛ ନାହିଁ? ତମେ ମଶୁରୀ ଟାଙ୍ଗି ଦିଅ, ମଶାରୀ ଟାଙ୍ଗି ଦିଅ ହେଲା, କଞ୍ଚା ଓଡ଼ିଆରେ ତାକୁ ଆମେ ମଶୁରୀ ବି କୁହନ୍ତି, ମଶାରୀ ଟାଙ୍ଗି ଦିଅ, କାରଣ ତମେ ଜାଣିଛ ମଶା କାମୁଡ଼ିଲେ ମ୍ୟାଲେରିଆ ହବ, ତ ସେଇଟା କୁହାଯାଏ ଆୱାରନେସ୍ ହେଲା। ଆଉ ଆୱାର ମାନେ ତମର ଯଦି ବିହେଭିଅର ଚେଞ୍ଜ ହେଇଯାଉଛି, ତମର ଯଦି ଫିଜିଓଲୋଜିକାଲ ଚେଞ୍ଜ ହେଇଯାଉଛି, ହାତ ଉଠିଯାଉଛି, ତମର ଯଦି ବିହେଭିଅର ଚେଞ୍ଜ ହେଇକି ତମେ କ'ଣ ନାହିଁ କ'ଣ କହିଦେଉଛ ହେଲା, ଓକେ, ତାହେଲେ ସେଟାକୁ ବା ଇମୋସନ୍ କୁହାଯିବ। ତମେ କ'ଣଟା କ୍ୱେଶ୍ଚିନ୍ ବୁଝୁଛ? ମୁଁ ଦୁଃଖିତ, ତୁମେମାନେ କେହି ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହଁ ହେଲା, କହିଲେ ଏଇନେ ରାଗିବ, ତମକୁ ଯଦି ମୁଁ ଏଇନେ କହିବି ତମେ ରାଗିବ। ଏଠି ସେଲ୍ଫ ଆୱାରନେସ୍ ତମକୁ କେଉଁଠି ଲେଖା ହେଇଛି କି? ସେଲ୍ଫ ଆୱାରନେସ୍, ନିଜ ପ୍ରତି ନିଜେ ଜାଣିବା। ଆୱାରନେସ୍ କ'ଣ? ତମେ ଯେକୌଣସି ଜିନିଷ ପ୍ରତି ଜାଣିବ ଆୱାରନେସ୍। ଏଠି ସେଲ୍ଫ ଆୱାରନେସ୍ ଆଉ ଆୱାରନେସ୍ ଭିତରେ ତମେ ଏମିତି ତମେ ସବୁ କ୍ୱେଶ୍ଚିନ୍ ପରୀକ୍ଷାରେ କରିଦେଇକି ଆସିବ। କାବଟା କର, ଏଇଟା ଯଦି ନ କରିବ ହେଲା, ତାହେଲେ ଆମେ ସେସନ୍କୁ ଏଇଠି ବନ୍ଦ କରିଦେବା।
ଏଇଟା ଯଦି ଭୁଲ କରିବ ତାହେଲେ ସେସନକୁ ଆମେ ବନ୍ଦ କରିଦେବା ଏଇଠି। ମୁଁ ଜାଣିବି ତମମାନଙ୍କର ପଢ଼ିବାର ଇଣ୍ଟରେଷ୍ଟ ନାହିଁ, ତମକୁ ଖାଲି ରେକର୍ଡେଡ଼ କ୍ଲାସ୍ ଦେଇଦେବ ଚୁପକିଣି ହେଲା, ଜଣେ ଦୁଇ ଜଣ ଟିଚର ରଖିଦେବ, ଟିଚର ରଖିଦେବ, ସିଏ ଆସିବେ ତାଙ୍କର ଖାଲି PDF ନେଇକି ଆସିଥିବେ, ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଏମିତି ଲେଖେଇଦେବେ, ଦେଖି ପଢ଼ିଦେଲ ଚାଲ ଆମର କୋର୍ସ କମ୍ପ୍ଲିଟ, ଏଇଭଳିଆ ହିଁ ସବୁ କରୁଛନ୍ତି ହେଲା। ମୋତେ କିନ୍ତୁ ସେମିତି ଭଲ ଲାଗେନି, ତେଣୁ ମୁଁ ସେଇଥିପାଇଁ ତୁମମାନଙ୍କ ସହିତ ଟାଇମ୍ ୱେଷ୍ଟ କରାଉଛି, ତୁମମାନଙ୍କର ଟାଇମ୍ ୱେଷ୍ଟ କରୁଛି। ସେଇଥିପାଇଁ ବହୁତ ପିଲା ଗଲାବେଳେ ଜାଣିଛି ବହୁତ କଥା କୁହନ୍ତି ବି, ଯେତିକି ଖାଇବ ନା ହେଲ୍ଦି ଖାଇବ, ଆଉ ଯେତିକି ପଢ଼ିବ ଭଲସେ ପଢ଼ିବ, ଯେମିତି ଜୀବନ ସାରା ପାଠଟା ରହିବ। ମୋର ଫର୍ମୁଲା ହେଲା ଏଇଆ, ଜଲ୍ଦି କର, ଦେଖିବା କହିପାରିବ ନା। କ୍ୱେଶ୍ଚିନ୍ ଦେଖ, ଇମୋସନ୍ ଆଉ କଗ୍ନିସନ୍ ଆମେ ପଢ଼ିଛନ୍ତି ହେଲା, କିନ୍ତୁ ଆର ଅପସନ୍କୁ ଦେଖି ତମମାନଙ୍କ ମୁଣ୍ଡ ଘାଇଲା ହବ ହେଲା। ଓକେ ଠିକ୍ ଅଛି, କିଛି ପିଲା ଏଇନେ କହିବେ ସାର୍ ଆମକୁ ଓଡ଼ିଆରେ ଦେଇଦେଇଥିଲେ ଆମେ କରିଦେଇଥାନ୍ତୁ, ଓଡ଼ିଆରେ ଆଠାରୁ ଆହୁରି ଘାଇଲା ହବ ହେଲା। କିନ୍ତୁ ଦେଖ ଆର କରେକ୍ଟ ଆନ୍ସର୍, ଯେଉଁମାନେ ବି କରେକ୍ଟ ଆନ୍ସର୍ ଦେବେ ମୁଁ ବହୁତ ଖୁସି ହେବି ହେଲା। ଯେଉଁମାନେ ବି ଲେଖୁଛନ୍ତି ସମସ୍ତଙ୍କର ଭୁଲ ଆନ୍ସର, ସାବିତ୍ରୀ ପ୍ରଜ୍ଞା ବହୁତ ବଢ଼ିଆ ଖତରନାକ, ସି ଯେଉଁମାନେ ଲେଖୁଛ ବହୁତ ବଢ଼ିଆ ହେଲା। ଓକେ ଠିକ୍ ଅଛି, ଦେଇଛି କୋଉଟା କରେକ୍ଟ ନା, ସି ହଉଛି ଆର କରେକ୍ଟ, ଯେଉଁମାନଙ୍କୁ ବି ଲାଗୁଛି କରେକ୍ଟ, ବି କରେକ୍ଟ ନୁହଁ। କାହିଁକି ଜାଣିଛ, କାହିଁକି ଲାଗ କୁହ, କାହିଁକି ବି କରେକ୍ଟ ନୁହେଁ କୁହ, ମୁଁ ଆନ୍ସର କହିଦେଉଛି, ସି ହଉଛି କରେକ୍ଟ। ମନେ ରଖିଥିବ ଏଇଠି ଯୋଉ ଦେଇଦେଲା ନା ଲଜିକାଲ ଥିଙ୍କିଂ, କଗ୍ନିସନ୍ ଆଉ ଇମୋସନ୍ ପରସ୍ପର ହେଉଛନ୍ତି ପରିପୂରକ, ଆଉ ସମସ୍ତେ ସମସ୍ତଙ୍କର ଟଚ୍ରେ ଥାନ୍ତି, ଇଏ ତା ଟଚ୍ରେ ସେ ତା ଟଚ୍ରେ ହେଲା। ଓକେ ବୁଝିପାରୁଛ ନା, ଜାଣିପାରୁଛ, ଇମୋସନ୍ରେ ତମେ ଆସିକି ତମେ ସୁଇସାଇଡ଼ କାହିଁ କରିଦିଅ, ଗୋଟେ ପିଲା ଇମୋସନ୍ରେ ଆସିକି ସୁଇସାଇଡ଼ କାହିଁ କରିଦିଏ, କାହିଁକି ନା ଇମୋସନ୍ କଗ୍ନିସନ୍ ଉପରେ ଭାରି ହେଇଯାଏ। ଯଦି ଇଣ୍ଡିପେଣ୍ଡେଣ୍ଟ ଇଏ ଅଲଗା ସିଏ ଅଲଗା ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା, ବୁଝିପାରୁଛ ନାହିଁ, ସେଇ ଟାଇମ୍ରେ ତା ବୁଦ୍ଧି କହିଥାନ୍ତା ଏ ରହିଯା, ତୁ ଯଦି ମରୁଛୁ ତାହେଲେ କାଲି ସକାଳୁ ତତେ ସବୁ ଭୁଲିଯିବେ, ଏଇଟା ତୋର ଲସ୍ ହବ, ଏଇଟା ତୋର ଲସ୍। ସମସ୍ତେ ପା ଇଣ୍ଟର ଡିପେଣ୍ଡେଣ୍ଟ ହେଲା, ଇଣ୍ଟର ରିଲେଟେଡ଼, ଆଉ ବୋଥ ଆଫେକ୍ଟ ପକାନ୍ତି ବୋଥ ଉପରେ। ତେଣୁ ମନେ ରଖିଥାଅ ଏଟା ବି ଭୁଲ, ଏଟା ବି ଭୁଲ ହେଲା, ଏଟା ବି ଭୁଲ ହେଲା। ତ ଆର କରେକ୍ଟ ଆନ୍ସର ହେଉଛି ସି, ଇମୋସନ୍ ଫେସିଲିଟେଟ୍ ଦି ଏନକୋଡିଂ ଏଣ୍ଡ ରିଟ୍ରାଇଭାଲ ଅଫ୍ ମେମୋରୀ, ଏଇଟା ହେଉଛି ଆର କରେକ୍ଟ ଆନ୍ସର ହେଲା। ଓକେ କଷ୍ଟ କ୍ୱେଶ୍ଚିନ୍ ଅବଶ୍ୟ ଥିଲା, କିନ୍ତୁ ଏଇଟା ବି ଜାଣିଥାଉ ହେଲା। ଓକେ ଆର କରେକ୍ଟ ଆନ୍ସର, ତ ଆଶା କରୁଛି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଥିବ, ଠିକ୍ ଅଛି। ଆଉ ଗୋଟେ ରହିଲା କ୍ୱେଶ୍ଚିନ୍ ପ୍ଲୁଚିକ୍, ମୁଁ କହିଥିଲି କେଉଁଟା ହେଉଛି ସେକେଣ୍ଡାରୀ ଇମୋସନ୍ ନୁହଁ ବୋଲି କହିଥିଲି, ତ କହିଦେବ ଏଇନେ ମୋତେ, ତାପରେ ଆମେ ଯିବା। ଆଶା କରୁଛି ତୁମର ଇମୋସନାଲ ଡେଭଲପମେଣ୍ଟ ଥିଓରିଟା କମ୍ପ୍ଲିଟ୍ ହେବ। ତ ଇମୋସନାଲ ଡେଭଲପମେଣ୍ଟ ଥିଓରି ଆଉ ଯିଏ ବି ଯାହା ଡାଉଟ୍ ରହିଲା ଏଗୁଡ଼ାକୁ ସବୁ ତମେ କ'ଣ କରିବ, କ'ଣ କରିବ ନା, ଏଗୁଡ଼ାକୁ ତମେ ଆଉ ଥରେ ଏଇ କ୍ଲାସ୍ଟାକୁ ଦେଖିଥାଉ, ଠିକ୍ ଅଛି। ଓକେ ବୁଝିପାରୁଛ ନା, ବହୁତ ବଢ଼ିଆ। ତାପରେ ଦେଖ ବହୁତ ବଢ଼ିଆ, ତମେ ବୁଝିପାରିଲନି ତାର ଇଏଟାକୁ, କିଏ ନ ବୁଝିପାରିଲା କୁହ, କ'ଣ ଲେଖୁଛ ବୀରେନ, ବୀରେନ ତମର କ'ଣ ଡାଉଟ, ଓ ମାଇ ଗଡ୍ ବୀରେନ ତମେ ବହୁତ ଦିନ ପରେ ବୋଧେ ସାର ଓଡ଼ିଆକୁ ଆଇଲ, ବହୁତ ଦିନ ପରେ ଆସିଛ, ହଉ ଠିକ୍ ଅଛି। ଦେଇଛି ଯୋଉ ରିଟ୍ରାଇଭାଲ ଅଫ୍ ମେମୋରୀ, ଏଇଟାକୁ ବୁଝିପାରିଲନି କି, ତମକୁ ମୁଁ ଏଇନେ ଚାପୁଡ଼େ ମାରିଦେଇଛି ହେଲା, ମୁଁ ଏଇନେ ବୀରେନ, ମୁଁ ତମକୁ ଏଇନେ ଇନସଲ୍ଟ କରିଦେଇଛି ହେଲା, ବୁଝିପାରୁଛ ନା। ତମେ ସେଇ ଜିନିଷଟା ତୁମ ମାଇଣ୍ଡରେ ଭାବି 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 ତୁମେମାନେ କ'ଣ କରିବ, ସାର୍ ଓଡ଼ିଆ ଖରାପ, ସାର୍ ଓଡ଼ିଆ ଖରାପ, ମୋତେ ଗାଳି ଦେଲା, ମୋତେ ଇଏ କଲା ସିଏ କଲା, ଏଇଟା ପାଖରେ ଆଉ ପଢ଼ିବିନି, ଇଏ ସିଏ, ଏଇଭଳିଆ ଭାବ ନା ନାହିଁ, ଇମୋସନାଲ ତୁମେ ଡିଷ୍ଟର୍ବାନ୍ସ ହୁଅ ନା ନାହିଁ, ସେଇଟା ହିଁ ସେ କହିଛି। ମାନେ ବାରମ୍ବାର ବାରମ୍ବାର ତୁମ ମେମୋରିରେ ପ୍ରତିଛବି ବା ରିକଭରି କରିବ, ତୁମର ଯାହା ମାଇଣ୍ଡରେ ପଶିଯାଇଛି ସେଇଟା ଚାଲିଥିବ,
ଜଣକୁ ତମେ ମାରିବାର ଅଛି, ତମେ ଏଙ୍ଗର୍ଟା ଆସିବ ନା ନାହିଁ, ହେଲା ଓକେ। ତୁମକୁ ଜଣେ ଭଲ ପାଉଛି, ହେଲା ଓକେ। ତୁମ ତା ପ୍ରତି ହେଲା ପ୍ୟାର ଆସୁଛି ନା ନାହିଁ, କାହିଁକି ତୁମ ମାଇଣ୍ଡରେ ସେ ରହିଯାଇଛି, ସେ ମୋତେ ଭଲ ପାଉଛି, ମୋତେ ଭଲ ପାଉଛି, ବୁଝିପାରୁଛ କି ନାହିଁ, ଓକେ ଠିକ୍ ଅଛି। ସେ ମୋତେ ବ୍ଲକ୍ କରିଦେଇଛି, ହେଲା ଓକେ। ତମେ କ'ଣ ଭାବିବ, ବ୍ଲକ୍ କରିଦେଇଛି, ସେ ମୋତେ ଭୁଲିଗଲା, ସୁଇସାଇଡ଼, ହେଲା ଓକେ। ତ ସେଇଟା କ'ଣ, ରିଟ୍ରାଇଭାଲ୍ ଅଫ୍ ମେମୋରି ବା ରିକଭରି ଅଫ୍ ମେମୋରି ଏନ୍କୋଡ଼ କରିବ, ସେଇଟା ହିଁ କରେ ଇମୋସନ୍ଟା, ଠିକ୍ ଅଛି। ଏଇଟା ହେଲା ତାର ବେଷ୍ଟ କରେକ୍ଟ ଆନ୍ସର, ଠିକ୍ ଅଛି। ତାପରେ ଦେଖ, ଆମେ ପଢ଼ିଥିଲେ ପ୍ଲୁଚିକ୍ ଥିଓରି, ପ୍ଲୁଚିକ୍ ଥିଓରିର ଦୁଇଟା ଥିଲା, ଗୋଟେ ହେଲା ପ୍ରାଇମେରୀ ଆଉ ଗୋଟେ ସେକେଣ୍ଡେରୀ। ହଷ୍ଟିଲିଟି ହେଲା ସେକେଣ୍ଡେରୀ, ଇନ୍ସିକ୍ୟୁରିଟି ହେଲା ସେକେଣ୍ଡେରୀ, ଡିଷ୍ଟ୍ରଷ୍ଟ ହେଲା ସେକେଣ୍ଡେରୀ, କିନ୍ତୁ ଫିଅର୍ ହେଉଛି ପ୍ରାଇମେରୀ, ହେଲା ଓକେ। କହିଥିଲି ମୁଁ, ଆଶା କରୁଛି ତୁମମାନଙ୍କୁ ଏ କ୍ଲାସ୍ଟା ଭଲ ଲାଗିଥିବ। ତାହେଲେ ଛିଞ୍ଛତ୍ର କରିବ, ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ତାହେଲେ ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ LTR ପାଇଁ ଲାଗୁଛ, ଯେଉଁମାନେ ଆଶା ରଖିଛ ଗୋଟେ ଜବ୍ କରିବା ପାଇଁ, ତାହେଲେ ନିହାତି ମୋତେ ଏଇ ନମ୍ବର୍କୁ ହ୍ୱାଟ୍ସଆପ୍ କର, ତୁମେ ଥରେ ଏକ୍ସପିରିଏନ୍ସ ନିଅ, କ୍ଲାସ୍ କେମିତି ହେଉଛି ଦେଖ। ଦିନକୁ ଆମର 4-5ଟା କ୍ଲାସ୍ ହେଉଛି, ଯେଉଁଥିରେ କି ତୁମମାନେ ଲାଗିବ ଯେମିତି ହଁ ମୁଁ କିଛି କରିପାରିବି ବୋଲି। ଏବେ ପ୍ରିଲିମିନାରୀ ଚାଲିଛି, ତାପରେ ମେନ୍ ପାଇଁ ବି ଚାଲିବ। ତୁମେ OSTT, RST, JT, ତୁମେ ଯାହା ବି ହଉ, OTT, ସେଇ ଭିତରେ ସବୁ 599 ଭିତରେ। ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତୁମେ ପଚାର ଯାଇ ସାର ଓଡ଼ିଆ ଟ୍ୟୁସନ୍ ବ୍ୟାଚ୍ ବିଷୟରେ ତୁମ ସାଙ୍ଗମାନଙ୍କୁ, ଯଦି ଭଲ ଲାଗିଥିବ କ୍ଲାସ୍ଟା ତାହେଲେ ଲାଇକ୍ କରିବ। ଆଉ ମନେ ରଖିଥ, ଯଦି ତୁମେ ଜାଣିନ ଟ୍ୟୁସନ୍ ବ୍ୟାଚ୍ ବିଷୟରେ, ପଚାର ପିଲାଙ୍କୁ, ପିଲାଙ୍କର ଫିଡ଼୍ବ୍ୟାକ୍ ନେଇକି ତାପରେ ଜଏନ୍ କରିବ। ଧନ୍ୟବାଦ, ପୁଣି ଦେଖାହେବା ଆଉ ଗୋଟେ କ୍ଲାସ୍ରେ।